ମହାପଞ୍ଚାୟତ କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆମେ ଆସି ପହଞ୍ଚିଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗୋପାଳପୁରରେ, ଯେଉଁଠି ଭୋଟର ମାନେ ଭୋଟ ବର୍ଜନ କରିବା ପାଇଁ କିଛି ଦିନ ତଳେ କହିଥିଲେ। ତାଙ୍କ ମନରେ ଅସନ୍ତୋଷ ଅଛି, କ୍ଷୋଭ ଅଛି, ଏଇଥିପାଇଁ ଜନପ୍ରତିନିଧି ସେମାନଙ୍କ କଥା ଶୁଣୁନାହାନ୍ତି। ଦୀର୍ଘ ଦିନ ଧରି ସେମାନେ ଦାବି କରି ଆସୁଛନ୍ତି ଯେ ଗାଁକୁ ରାସ୍ତା ହେଉ, କିନ୍ତୁ ଗାଁକୁ ରାସ୍ତା ହେଉନାହିଁ। ଏବଂ ସେହି ଲୋକମାନେ ଏକାଠି ହୋଇଛନ୍ତି, ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପାଖାପାଖି 2 ପଞ୍ଚାୟତର ଶତାଧିକ ଲୋକ, ଯେଉଁମାନଙ୍କ ମନରେ ଅସନ୍ତୋଷ ଅଛି, ଭୋଟ 2 ଦିନ ପରେ ଭୋଟ ହେବ, ନିର୍ବାଚନ ପ୍ରଚାର ଜୋରସୋର ହୋଇଛି। ଆମେ ଯେଉଁ ସ୍ଥାନରେ ଆସି ପହଞ୍ଚୁଛୁ ସେଠି ମଧ୍ୟ 3 ଦଳର ପ୍ରାର୍ଥୀମାନେ ଘମାଘୋଟ ପ୍ରଚାର କରିଛନ୍ତି। ମୋ ସହିତ କିଛି ପ୍ରାର୍ଥୀ ମଧ୍ୟ ଅଛନ୍ତି, ବିଜେପିର ପ୍ରାର୍ଥୀ ମୋ ସହିତ ସାମିଲ ହୋଇଛନ୍ତି। ବିଜେଡ଼ିର ପ୍ରାର୍ଥୀ ଯଦିଓ ଆସିବେ ବୋଲି କହିଥିଲେ, ସିଏ ଆସିନାହାନ୍ତି, ତାଙ୍କର ପ୍ରତିନିଧିକୁ ପଠାଇଛନ୍ତି। ଏବଂ ପୂର୍ବତନ ବିଧାୟକ ବିଜେଡ଼ିର ଜ୍ୟୋତିଷ ଦାସ ମଧ୍ୟ ସାମିଲ ହୋଇଛନ୍ତି। ଏବଂ କଂଗ୍ରେସର ପିସିସିର ମୁଖପାତ୍ର ନାରାୟଣ ଜେନା ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। 3 ଦଳର ଯେଉଁମାନେ ତୁଙ୍ଗ ନେତା ସେମାନେ ମଧ୍ୟ ଅଛନ୍ତି। ଆପଣ ଦେଖିଲେ ବିଜେପିର ଯିଏ ପ୍ରାର୍ଥୀ ସେ ମଧ୍ୟ ଅଛନ୍ତି, ଏବଂ 2 ଦଳର ଯିଏ ପ୍ରତିନିଧି ସେମାନେ ମଧ୍ୟ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି ମୋ ସହିତ ସାମିଲ ଅଛନ୍ତି ଏହି ଅଞ୍ଚଳର ଲୋକମାନେ, ଯେଉଁମାନଙ୍କ ମନରେ କ୍ଷୋଭ ଅଛି, ଅସନ୍ତୋଷ ଅଛି, ସେମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ସିଧାସଳଖ ସେ ଲୋକମାନଙ୍କ ପ୍ରଥମେ ପ୍ରତିକ୍ରିୟା ଆରମ୍ଭ କରିବି, ତାପରେ ଯେଉଁମାନେ ଜବାବ ଦେବେ, ଯେଉଁମାନେ ପ୍ରତିନିଧି, ଯେଉଁମାନେ ବିଧାୟକ ଭାବେ ପ୍ରାର୍ଥୀ ଭାବେ ଅବତରଣ କରିଛନ୍ତି ମଇଦାନକୁ, ସେମାନେ ମଧ୍ୟ କହିବେ। ପ୍ରଥମେ ମୁଁ କମନ ଲୋକ ଯିଏ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଆପଣଙ୍କ ଗାଁ କଥା କହିବେ, କାହିଁକି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ କହିବେ। ମୋର ଗ୍ରାମ ସଲମପୁର ବିର୍ତ୍ତଳ ପଞ୍ଚାୟତ, କିନ୍ତୁ ମୁଁ ନିର୍ଭର କରେ ଯେଉଁ କୀର୍ତ୍ତନପୁରରୁ ବେଗୁନିଆ ରାସ୍ତା ଉପରେ। ସବୁଦିନ ମୋର ଯିବା ଆସିବା, ଦିନକୁ 4 ଥର ମୁଁ ଯିବା ଆସିବା କରେ, କିନ୍ତୁ ସେ ରାସ୍ତାଟି ଅତ୍ୟନ୍ତ ହିଁ ଶୋଚନୀୟ। 2014 ମସିହାରେ ଆମର କଂଗ୍ରେସ ନେତା ଶ୍ରୀଯୁକ୍ତ ରାଜକିଶୋର ବେହେରା ମହୋଦୟ ବି ଆସିଥିଲେ ସେତେବେଳେ କ୍ୟାମ୍ପେନିଂ କରିବା ପାଇଁ, ଯେତେବେଳେ ନିର୍ବାଚନ ଇଏ ଥିଲା, କହିଲେ ରାସ୍ତା ହେବ, ତା ପରଠୁ ତାଙ୍କର ଆଉ ଦେଖା ଦର୍ଶନ ନଥିଲା। ବିଜେଡ଼ିର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟା ସିଏ ବି ଆସିଥିଲେ, ବୁଲିକି ଯାଇଥିଲେ, ସିଏ ନିଜେ ବାଇକ୍ରେ ଆସିଥିଲେ, ପରିସ୍ଥିତିର ସମ୍ମୁଖୀନ ବି ହେଇଥିଲେ, ତାପରେ ତାଙ୍କର ଆଉ ଦେଖା ନଥିଲା। 2019 ମସିହାରେ ଯେଉଁ ନିର୍ବାଚନ ହେଲା, ତା ଦେହରେ କୌଣସି ରାଜନୈତିକ ଦଳ ପ୍ରଚାର କରିବାକୁ ବି ଆସିଲେ ନାହିଁ, ପ୍ରଚାର କରିବାକୁ ଆସିନାହାନ୍ତି, ଏବେ ତାଙ୍କର ପ୍ରଚାର ଗାଡି ତକାତ ଆସିନଥିଲା। କାହିଁକି? ତାଙ୍କୁ ଭୟ ଲାଗିଲା, ଯେମିତି ଆଜି ଆପଣଙ୍କ ଗାଡି ଓଲଟିଛି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲର ଗାଡି ଓଲଟିଛି, ସେମିତି ତାଙ୍କ ପ୍ରଚାର ଗାଡିଟି ଓଲଟି ନଯାଉ। ସେଇଥିପାଇଁ ସେମାନେ ପ୍ରଚାର କରିବାକୁ ବି ଆସିନାହାନ୍ତି। 2019 3 ରାଜନୈତିକ ଦଳ ଅଛନ୍ତି, ମୁଁ କହୁଛି ରାଜକିଶୋର ବାବୁ ସେତେବେଳେ ଥିଲେ 2014 କଂଗ୍ରେସରେ, 2019 କେହି ଗୋଟେ ପ୍ରଚାର ଗାଡି ଆସିନାହିଁ, ଆଉ ଏବର ସମୟ ଭୋଟ ମାଗିବାକୁ ଆସିନାହାନ୍ତି, ଭୋଟ ମାଗିବାକୁ ଆସିନାହାନ୍ତି। 2019 ଯୋଉ ଉପନିର୍ବାଚନ, ଭୋଟ ମାଗିବାକୁ କେହି ଆସିଲେ ନା? ବର୍ତ୍ତମାନ ଉପନିର୍ବାଚନ ସମୟରେ କୌଣସି ଦଳ ଆସିନି, କେବଳ କଂଗ୍ରେସ ଦଳର ରଞ୍ଜିତ ବାବୁ ଆସିଥିଲେ, ଯିଏ କି ଯାଇଥିଲେ ଆମ ଗାଁକୁ, କଣ୍ଟିଗଡ଼ିଆ ଗାଁକୁ। ସେ ବି ସେଠି ଦେଖିକି ରାସ୍ତା, ତାଙ୍କୁ ଆମେ ରାସ୍ତା ବିଷୟରେ କିଛି ନ କହିବି ମଧ୍ୟ, ସେ ନିଜେ ମୂଳ ସମସ୍ୟା ରାସ୍ତା ନା ଆଉ କିଛି ସମସ୍ୟା ବି ରହିଛି? ମୌଳିକ ସମସ୍ୟା ଆଜ୍ଞା ରାସ୍ତା, ରାସ୍ତା ଥିଲେ ତ ଆମେ ଶିକ୍ଷା ପାଇଁ ଯିବୁ, ରାସ୍ତା ଥିଲେ ତ ସ୍ୱାସ୍ଥ୍ୟ ଗାଡି ଆମ ପାଖକୁ ଆସିବ, ଜଣେ ପଡ଼ିକି ଛଟପଟ ହଉଛି ଆମ୍ବୁଲାନ୍ସ କୀର୍ତ୍ତନପୁର ପାଖରୁ କହୁଛି ମୁଁ ଆଗକୁ ଯାଇପାରିବି। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଆମେ ମଧ୍ୟ ହୃଦୟଙ୍ଗମ କରିଛୁ। ମୁଁ କହିଦେବା ପାଇଁ ଚାହେଁ, ଯେଉଁ କଥା ଜଣେ ସାଧାରଣ ଲୋକ କହୁଛନ୍ତି, ଆମେ ମଧ୍ୟ ଆସିବା ବେଳକୁ ଆମର ଗାଡ଼ି ମଧ୍ୟ ଓଲଟି ପଡ଼ିଥିଲା, ଯେଉଁଥିପାଇଁ 12:30 ଆମ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା ବିଳମ୍ବ ହେଲା। ନିଶ୍ଚିତ ଭାବରେ ଯେଉଁ ରାସ୍ତା ଏଠି ରହିଛି, ଲୋକଙ୍କ କ୍ଷୋଭ ରହିଛି, ଅସନ୍ତୋଷ ରହିଛି, ତାହା ମଧ୍ୟ ଆମେ ଏଠି ଅଙ୍ଗେଇ ନିଭେଇଥିଲୁ, ଆମ ଗାଡ଼ି ମଧ୍ୟ ସେଠି ଓଲଟି ପଡ଼ିଥିଲା। ଆମେ ରାଜକିଶୋର ବାବୁ, ଆପଣ ଶୁଣୁଛନ୍ତି, ଜଣେ କମନ ଲୋକ ସେ କହୁଛି ଯେ କ୍ଷୋଭ ରହିଛି ଲୋକଙ୍କ ଭିତରେ, ରାସ୍ତା ହେଉନାହିଁ, ଯେଉଁଥିପାଇଁ ଆପଣ ଯେତେବେଳେ କଂଗ୍ରେସରେ ଥିଲେ ସେତେବେଳେ ଆସିଥିଲେ, ତାପରେ ଆଉ ଆସିନାହାନ୍ତି ପ୍ରଚାର କରିବା ପାଇଁ, କାହିଁକି? ଏ ଭୟ କିଛି ରହିଛି କି ଜନପ୍ରତିନିଧିଙ୍କ ହିସାବରେ? ଯେତେବେଳେ ଭୋଟ ମାଗିବାକୁ ଯିବେ ଆପଣ କହିବେ ଆମେ ଏଇ ପ୍ରତିଶ୍ରୁତି ଦେଉଛୁ, କିନ୍ତୁ ଯେତେବେଳେ ସରିଯିବ ଭୋଟ ସେତେବେଳେ ଆପଣଙ୍କର ଦାୟିତ୍ୱ ସରିଯିବ, କାହିଁକି ଏସବୁ କାହିଁକି ହେଉଛି କୁହନ୍ତୁ, ଠିଆ ହେଇ କଲେ ବେଟର ହେବ। ଆଜ୍ଞା ଦେଖନ୍ତୁ, ରାସ୍ତା ନିଶ୍ଚିତ ଭାବରେ ଗୋଟେ ସମସ୍ୟା, ଦୀର୍ଘ ଦିନ ହେଲାଣି ରାସ୍ତା ଏଠି ନାହିଁ, ଗମନାଗମନର ବହୁତ ଅସୁବିଧା ହେଉଛି, ଯାହା ସେ ବାବୁ କହିଲେ ଏହା ନିରାଟ ସତ୍ୟ। ଯାହା କହିଲେ ଯେ ରାଜକିଶୋର ବେହେରା ଆସିଥିଲେ 2014, ନିଶ୍ଚିତ ଭାବରେ ମୁଁ ଆସିଥିଲି, ଭୋଟରେ ପ୍ରଚାର କରିଛି, ଏବଂ 2014-2020 ପର୍ଯ୍ୟନ୍ତ ଆମ ପାଖରେ କ୍ଷମତାର ଆବଶ୍ୟକତା ଥିଲା। ଆମେ ତ ରାସ୍ତାଟା ତ 5,000, 3,000, 10,000 ହେବନି,
ଆବଶ୍ୟକତା ଅଛି ପୁଞ୍ଜିର, ତେଣୁ ପୁଞ୍ଜିର ବ୍ୟବସ୍ଥାଟା କିଏ କରିବ? ପୁଞ୍ଜିର ବ୍ୟବସ୍ଥା ଯୋଉମାନେ ଲୋକ ପ୍ରତିନିଧି ହେଲେ ସେମାନେ କରିବା ଉଚିତ ଥିଲା। ନାଇଁ ପରାସ୍ତ ହେଲେ ବୋଲି ଆପଣ ଆସିବେ ନାହିଁ, ପରାସ୍ତ ସେଇଟା କଥା ପଡ଼ିନି, ପରାସ୍ତ ହେବେ ମୁଁ ଏତେ ଦସ୍ତରା ଆସିଛି ଗାଁକୁ। ସେ ବାବୁ ଘର ସଲମପୁର ହେଇପାରେ, କିନ୍ତୁ ମୁଁ ଏ ଗାଁକୁ ଆଇଛି, ମୁଣ୍ଡିଆ ମାରିଛି, ଯାଇଛି ଯୋଉମାନଙ୍କ ସାଙ୍ଗରେ। ଆମେ କ୍ଷମତାରେ ନାହୁଁ, ଆମେ ଇଏ କଥାଟାକୁ ନିଶ୍ଚିତ ଭାବରେ କଲେକ୍ଟରଙ୍କ ପାଖରେ ଭେଣ୍ଟିଲେଟ୍ କରିଛୁ, ଅନେକ ଦରଖାସ୍ତ ମଧ୍ୟ ଦିଆହେଇଛି, କଲେକ୍ଟର ଅଫିସରେ ଧାରଣାରେ ବି ବସିଛୁ, ତେଣୁ ସେ ବାବଦରେ ତ ଅନେକ କଥା। ରାସ୍ତା ପାଇଁ ରାସ୍ତା ପାଇଁ ଆମେ ବହୁତ ସମସ୍ୟା, ଏ ପଞ୍ଚାୟତର ଅନେକ ସମସ୍ୟା ବିଷୟରେ ମୁଁ ଲଢିଛି, ଯେତେ ସମସ୍ୟା ଅଛି ସବୁଯାକ ମୁଁ ସ୍ୱର ଉତ୍ତୋଳନ କରିଛି ଏବଂ ଲଢିଛି। ଯୋଉ ଯୁବକମାନେ ଏ ପଞ୍ଚାୟତରେ ବିଲଙ୍ଗ୍ସ କରୁଛନ୍ତି, ତାଙ୍କର ଯୋଉ ଯୋଜନା ଗୁଡାକ ହେଇପାରୁନାହିଁ, ଯୋଉ ଯୋଜନା ଧରନ୍ତୁ ସବୁଠୁ ମୌଳିକ ସମସ୍ୟା ହେଉଛି ରାସ୍ତା ସମସ୍ୟା, ଆମେ ତା ଉପରେ ଫୋକସ୍ କରିବା, ତାପରେ ଅନ୍ୟ ଯୋଜନା କଥା ଯିବା, ଯେ ସରକାରଙ୍କ ଯୋଜନା କାହିଁକି ଲୋକ ଯଦି ରାସ୍ତା ଠିକ ନଥିବ ତାହେଲେ ଗମନାଗମନ ଯଦି ଠିକ ନଥିବ ତାହେଲେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ କେମିତି, ଇଏ ହେଉଛି ମୂଳ କଥା। ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି। ମୁଁ ଚାହୁଁଛି ଯେ ବିଜେଡ଼ିର ଅଛନ୍ତି ପୂର୍ବତନ ବିଧାୟକ ଜ୍ୟୋତିଷ ଦାସ, ତାଙ୍କୁ ପଚାରିବା ପାଇଁ ଚାହିଁବା, ଆପଣ ଟିକେ ଠିଆ ହେଇକି କୁହନ୍ତୁ ଲୋକଙ୍କ ସମସ୍ୟା ଯେଉଁ ଅଛି ଆପଣ ସେ ବିଷୟରେ ଅବଗତ ଅଛନ୍ତି ନା ନାହିଁ, ଇଏ ହେଉଛି ଏ ପ୍ରଥମ କଥା। ଦୁଇରେ ଯାହା ଜଣେ ସାଧାରଣ ଲୋକ କହିଲେ ଯେ 2019 ନିର୍ବାଚନ ପୂର୍ବରୁ କେହି ଆସିନଥିଲେ ପ୍ରଚାର କରିବା ପାଇଁ ଭୟରେ, 2014 ଆସିଲେ, 2019 ଆସିଲେନି, ଏବେ ବାଇ ଇଲେକ୍ସନ୍ ହେଉଛି, ଆପଣଙ୍କ ପ୍ରାର୍ଥୀ ବା ଆପଣଙ୍କ ନେତା ଏ ଅଞ୍ଚଳକୁ ଆସିକି ପ୍ରଚାର କଲେଣି? ମୁଁ ନିଜେ ଯାଇଥିଲି ସେଠିକି। ଆଜ୍ଞା, ସେଇ କେନାଲ ମନ ଯୋଉଠି କହୁଛନ୍ତି, ଭାଇ ତ ହେଉଛନ୍ତି ସଲମପୁର ବିରତୁଳ ପଞ୍ଚାୟତର, କିନ୍ତୁ ଗୋପାଳପୁର ଯୋଉଠି ସେ କେନାଲ ଏମ୍ବାଙ୍କମେଣ୍ଟ ଆରମ୍ଭ ହେଉଛି, ଯୋଉଠି ସମସ୍ୟା ଦେଖାହେଇଛି, ଲୋକମାନେ ଭୋଟ ବର୍ଜନ ପାଇଁ କହୁଛନ୍ତି, ସେ ଗାଁକୁ ମୁଁ ନିଜେ ଯାଇଥିଲି। ଗାଁର କିଛି ଲୋକ ଭାଇମାନଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ବର୍ଷା ହେଇଗଲା, ସବୁ ଲୋକ ଆସିପାରିଲେନି, ବର୍ଷା ଚାଲିଥିଲା, କିନ୍ତୁ ବହୁ ଲୋକ ସେଠି ବସିଥିଲେ, ଆଲୋଚନା କରିଥିଲେ, ବହୁ ଲୋକ ତାଙ୍କ କ୍ଷୋଭ ମୋତେ ଜଣାଇଛନ୍ତି, ପ୍ରକାଶ କରିଛନ୍ତି ମଧ୍ୟ ଏ ରାସ୍ତାଘାଟଟା। ମୁଁ ମଧ୍ୟ ସେଥିରେ ନିଶ୍ଚୟ ରାସ୍ତା ଯଦି ନ କରିବେ ତାହେଲେ ଭୋଟ ଦେବେନି, ଏକଥା କହୁଛନ୍ତି ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଭୋଟ ନ ଦେବା ପାଇଁକି ନିଷ୍ପତ୍ତି ଆମେ ନେଇଛୁ, କିନ୍ତୁ ସେ ରାସ୍ତା ଯୋଉ କଥା କହୁଛନ୍ତି କେନାଲ, ସେଟା ଜେନୁଇନ୍ ଡିମାଣ୍ଡ ଲୋକଙ୍କର, ମୁଁ ସେ ରାସ୍ତା କଥା ଏବେ ବି ଜାଣିନି, ମୁଁ କଲେଜ ପଢିଲା ବେଳେ ସେ ରାସ୍ତା ଜାଣିଛି। ଜେନୁଇନ୍ ଡିମାଣ୍ଡ ଯଦି ଆପଣଙ୍କ ଦଳ ସରକାର ଅଛି ତାହେଲେ ସେ ଜେନୁଇନ୍ ଡିମାଣ୍ଡକୁ ଫୁଲଫିଲ୍ କରୁନାହାନ୍ତି? ସେ ରାସ୍ତା ଟେଣ୍ଡର ହେଇସାରିଛି, କାମ ବୋଧେ ସରିଯାଇଥାନ୍ତା, ଟେଣ୍ଡର ହେଇସାରିଛି, କିନ୍ତୁ ତା ଭିତରେ ଯୋଉ କରୋନା ପଶିଗଲା, ଟିକେ ଅସୁବିଧା ହେଇଗଲା, କଣ୍ଟ୍ରାକ୍ଟରଙ୍କ ଏଗ୍ରିମେଣ୍ଟ ମଧ୍ୟ ହେଇଯାଇଛି। ଆଚ୍ଛା, କଣ୍ଟ୍ରାକ୍ଟର ସେ ବିଷୟରେ ମଧ୍ୟ ନାଇଁ, କରୋନା ସିନା ଏବେ ହେଲା, 6 ମାସ ପୂର୍ବରୁ, ତା ପୂର୍ବରୁ ତ କରୋନା ନଥିଲା ଓଡ଼ିଶାରେ, ତ ରାସ୍ତା ନବୀନ ପଟ୍ଟନାୟକ ସରକାର ରାସ୍ତା ଗାଁ ଗହଳି ରାସ୍ତା ବହୁତ ହେଇଛି, ଏମିତି ଘର ପା କଂକ୍ରିଟ ରୋଡ଼ ହେଇଛି, ଏବଂ ଏମିତି ବ୍ଲକ ହେଡ଼କ୍ୱାର୍ଟର ପଞ୍ଚାୟତ ହେଡ଼କ୍ୱାର୍ଟର କିଛି ନଥିଲା, 20 ବର୍ଷ ଭିତରେ ବହୁ ରାସ୍ତା ହେଇଛି, ଗାଁ ଗହଳି ସବୁ ରାସ୍ତା କ'ଣ ଏକ ସମୟ ସରିଯିବ, କିନ୍ତୁ ଏ ରାସ୍ତାଟା ଏଠି ଗୋଟେ ଲୋକମାନଙ୍କର ବାସ୍ତବ ସମସ୍ୟା ଏଇଟା, ଏଠି ଟେଣ୍ଡର ହେଇସାରିଛି, କାମ ବୋଧେ ସରିଯାଇଥାନ୍ତା, କାମ ସରିଯାଇଥାନ୍ତା, କରୋନା ପାଇଁ କାମ ଆଗେଇ ପାରିନି, ଏକଥା ଆପଣ କହୁଛନ୍ତି। ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି, କରୋନା ପାଇଁ କାମ ଆଗେଇ ପାରିନି ବୋଲି କହୁଛନ୍ତି, ଆଉ କିଛି ଲୋକ ଯେଉଁମାନେ କମନ ଲୋକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇସାରେ ମୁଁ ପୁଣି ଆପଣଙ୍କ ପାଖକୁ ଆଉଥରେ ଆସିବି। ଆଉ କିଏ କହିବା ପାଇଁ ଚାହିଁବେ, ଆପଣ କହିବା ପାଇଁ ଚାହିଁବେ? ଆଚ୍ଛା, ଯେଉଁ କଥା କୁହାଯାଉଛି ଯେ 2 ପଞ୍ଚାୟତର ଲୋକେ ଖାଲି ମୂଳ ସମସ୍ୟା ହେଉଛି ରାସ୍ତା ସମସ୍ୟା, ନା ଆଉ କିଛି ସମସ୍ୟା ଅଛି? ନା ଦେଖନ୍ତୁ, ଆମର ରାସ୍ତା ସମସ୍ୟା ସାଙ୍ଗରେ ଆହୁରି ଅନେକ ବି ସମସ୍ୟା ଅଛି। ସାର୍ ଯେଉଁ କଥା କହିଲେ କି ଟେଣ୍ଡର ହେଇଯାଇଥିଲା, କାମ ହେଇଯାଇଥାନ୍ତା, କିନ୍ତୁ ସାର୍ ଇଏ ପୁରା ମିଛ କଥା, କାରଣ ଯେଉଁ ପାର୍ଟି ଟେଣ୍ଡର ନେଇଥିଲା ସେ ଟେଣ୍ଡର ଏବେ କ୍ୟାନସଲ୍ ହେଇଯାଇଛି, ତାପରେ ବି କେସ୍ ଚାଲିଛି, କିନ୍ତୁ ଏ ମିଛ କଥା। ଯେଉଁଠି ତାଙ୍କର ଶାସନ 20 ବର୍ଷର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ମାନେ ନେତା ଆସୁନାହାନ୍ତି, ନା ମନ୍ତ୍ରୀ ବି ଆସୁନାହାନ୍ତି, ନା ପ୍ରଚାର ଗାଡ଼ି ବି ଆସୁନାହାନ୍ତି, ଖାଲି ଡିଣ୍ଡିମା ପିଟୁଛନ୍ତି, ଆମେ ଗାଁର ସବୁ ସମସ୍ୟା ସମାଧାନ କରିଦେଇଛୁ। ଆପଣ ତ ନିଜେ ଆସିଲେ ସାର୍, ରାସ୍ତା ସମସ୍ୟା ଆପଣ ବି ନିଜ ଆଖିରେ ଦେଖିଦେବେ। ରାସ୍ତା ସହିତ ଆମର ସ୍ୱାସ୍ଥ୍ୟ କେନ୍ଦ୍ର, ଆମର ଗୋଟେ ଏଠି ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଥିରେ କିନ୍ତୁ କୌଣସି ଷ୍ଟାଫ୍ ନାହାନ୍ତି, ନା ଡକ୍ଟର ନାହାନ୍ତି, ସେ ସେମିତି ତାପରେ ଗଛ ବାଛ ହେଇକି ସେ ସେମିତି ପଡ଼ିଛି। ତାପରେ ଆମର ଆସିଲା ଶିକ୍ଷା, ଶିକ୍ଷା ସ୍କୁଲ ହେଇଛି, ଆମେ ପଢିଲା ବେଳେ ସ୍କୁଲରେ 15-20 ଜଣ ଟିଚର ଥିଲେ, ଏବେ ଦେଖିଲା 5-6 ଜଣ ଟିଚର। ସାର୍ ଆମର ସବୁ ପ୍ରକାର ଏଠି ଅସୁବିଧା ଅଛି। ତାହେଲେ ମୂଳରୁ କଥା ହେଉଛି, ଯେତେବେଳେ ଆପଣ ପଢୁଥିଲେ ସେତେବେଳେ 15 ଶିକ୍ଷକ ଥିଲେ, ଆଜ୍ଞା, ଏବେ ଶିକ୍ଷକ ନାହାନ୍ତି, ଏବେ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ନାହାନ୍ତି, ଡାକ୍ତର ସାର ରାସ୍ତା ନାହିଁ, ଆମେ ବି କୋଣ ଦେଖିବାକୁ ବି ପାଉନୁ, ଏବେ ରାସ୍ତା ନାହିଁ, କିନ୍ତୁ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନେ ଭୋଟ ମାଗୁଛନ୍ତି। ମୂଳ କଥା ହେଉଛି, ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନେ ଭୋଟ ମାଗୁଛନ୍ତି, ବିକାଶ କଥା, ବିକାଶ ନାଁରେ ଭୋଟ ମାଗୁଛନ୍ତି, ଆମେ ବିକାଶ କରିଛୁ, ଆପଣଙ୍କ ଘର ପାଖକୁ କଂକ୍ରିଟ ରାସ୍ତା କରିଦେଇଛୁ, ସେଥିପାଇଁ ଆପଣଙ୍କୁ ଆମକୁ ଭୋଟ ଦିଅ, ଏଇ କଥା ତ କହିକି ଭୋଟ ମାଗୁଛନ୍ତି। ବିକାଶ କରାହେଇଛି, ପୁଣି କ୍ଷମତାକୁ ଆସିଲେ ଆହୁରି ବିକାଶ ହବ, ଆପଣ କେମିତି ତାକୁ ଦେଖୁଛନ୍ତି? ସାର୍ ତ ଆସୁଛନ୍ତି, ନିଜ ଆଖିରେ ଦେଖୁଛନ୍ତି, ଆପଣଙ୍କର ଶାସନ 7 ବର୍ଷର ହେଲାଣି, ଆପଣ କେମିତି ଆମେ ରାସ୍ତାରେ ଯାଉଛୁ ଆପଣ ତ ନିଜେ ସାର୍ ଦେଖିଥିବେ, ଆମେ ଅଧିକା କ'ଣ କହିବୁ? ଆଉ କିଏ କହିବା ପାଇଁ ଚାହିଁବେ? ଟିକେ ସାନିଟାଇଜ୍ କରନ୍ତୁ, ପଛରେ କିଏ ଅଛନ୍ତି କହିବେ ଆପଣ? ହଁ,
ଆପଣ କହିବେ? ହଁ, ମୂଳ କଥା ହେଉଛି ଯେଉଁ କଥା ଲୋକ କହୁଛନ୍ତି ଯେ କେବଳ ରାସ୍ତା ନୁହେଁ, ଶିକ୍ଷା ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଯାହା ଏଠି ସ୍ୱାସ୍ଥ୍ୟକେନ୍ଦ୍ର ଉପକେନ୍ଦ୍ର ରହିଛି ସେଠି ମଧ୍ୟ ଡାକ୍ତର ନାହାନ୍ତି, ଯେହେତୁ ଗମନାଗମନ ହେଉଛି ମୂଳ ସମସ୍ୟା, ସେଇଥିପାଇଁ ଡାକ୍ତର ରହୁନାହାନ୍ତି, ଶିକ୍ଷକ ମଧ୍ୟ ରହୁନାହାନ୍ତି। ଯେଉଁ ସାଧାରଣ ଲୋକଟିଏ ଅଭିଯୋଗ କରୁଛନ୍ତି, ସେ ଯେତେବେଳେ ପାଠ ପଢ଼ୁଥିଲେ ସ୍କୁଲରେ 15 ଶିକ୍ଷକ ଥିଲେ, କିନ୍ତୁ ଏବେ ଶିକ୍ଷକ ନାହାନ୍ତି, ଏବେ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି, ଇଏ ହେଉଛି ମୂଳ ସମସ୍ୟା। ହଁ, ଆପଣ କୁହନ୍ତୁ ଆପଣଙ୍କ ଗାଁ ନାଁ କ'ଣ ଆଉ କ'ଣ କହିବା ପାଇଁ ଚାହିଁବେ? ପଞ୍ଚାୟତ ହେଉଛି ଗୋପାଳପୁର ଗ୍ରାମ ପଞ୍ଚାୟତ, ଆମ ଗାଁ ହେଉଛି ଅରଣ। ଆଦିରେ ଦୁଇଟି ମୁଖ୍ୟ ରାସ୍ତା ଥିଲା, ଗୋଟିଏ ରାସ୍ତା ପୂର୍ଣ୍ଣାଙ୍ଗ ହୋଇଛି, ଆଉ ଗୋଟିଏ ରାସ୍ତା କେନାଲ ବନ୍ଧଟା ହେବ, ସେଇଟା ଗତ ନିର୍ବାଚନରେ ସାଙ୍କ୍ସନ୍ ହୋଇଥିଲା। ଆମେ ବିଧାୟକ ମୋଦୀଜୀ ଆମର ପ୍ରାର୍ଥୀ ହୋଇଥିଲେ ବିଷ୍ଣୁ କହିଥିଲୁ, ମ୍ୟାଡ଼ାମ ଆମର ରାଜସ୍ୱୀ ମଲ୍ଲିକ ଯେ MP ତାଙ୍କୁ ବି କୁହାହେଇଥିଲା, ସେଇଟା ସାଙ୍କ୍ସନ୍ ଅଲରେଡ଼ି ହୋଇଯାଇଛି। ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ସକାଶେ ସେଇଟା ବନ୍ଦ ଅଛି। ମୋର ବଡ଼ ଭାଇ ଜ୍ୟୋତି ଦାସ ଯାହା କହିଲେ, ପୂର୍ବତନ ବିଧାୟକ ଆମର ପର୍ଯ୍ୟବେକ୍ଷକ ଅଛନ୍ତି ଏ ଦାୟିତ୍ୱରେ, ସେଟା କୋଭିଡ଼ ସକାଶେ ସେଇଟା ବନ୍ଦ ହେଇଛି। କରୋନା ସକାଶେ କୋଭିଡ଼ ସକାଶେ ରାସ୍ତା କାମ ହେଇପାରୁନି, ତା ପୂର୍ବରୁ ନହେଲେ ହେଇଯାଇଥାନ୍ତା। ଠିକ୍ ଅଛି, ଆଉ କିଏ ସାଧାରଣ ଲୋକ କହିବା ପାଇଁ ଚାହିଁବେ? ତାଙ୍କୁ ଦିଅନ୍ତୁ ସେପଟେ। ଆପଣ ଗାଁ ନାଁ କହିବେ? ଗାଁ ନାଁ କହିବେ? ସେ ରାସ୍ତା ଆପଣଙ୍କ ଅଭିଯୋଗ ସେ ରାସ୍ତାକୁ ନେଇ ଅଛି ନା ଆଉ କିଛି ଅଭିଯୋଗ? ଆଜ୍ଞା, ଯେଉଁ ରାସ୍ତା କଥା ବର୍ତ୍ତମାନ କହୁଛନ୍ତି ଯେ ଆମର ରାସ୍ତା ହେଇଯାଇଛି, ମାନେ କରୋନା ସକାଶ ହେଇଯାଇଛି, ବିଗତ କରୋନା ସକାଶ ହେଇପାରୁନି, ସେଇ ଜିନିଷଟା ଆଗରୁ ବହୁତ ଲୋକ BJDର ଯେଉଁମାନେ ସେ ତୁଙ୍ଗ ନେତା ଥିଲେ ତାଙ୍କ ସମୟରେ ଯେତେବେଳେ ସେମାନେ କହିଲେ ଅଲରେଡ଼ି ହେଇଯାଇଛି, ସେଇଟା ଶୋ କଲା କେଉଁଠି ନା ତାଙ୍କ କମ୍ପ୍ୟୁଟରରେ? ଏମାନେ ଯେତେବେଳେ ଲୋକମାନେ ଗଲେ ଯେ ଆମ ରାସ୍ତାଟା ନିହାତି ଦରକାର, ସେମାନେ କହିଲେ ଯେ ଆପଣଙ୍କର ତ ଅଲରେଡ଼ି କାମ କମ୍ପ୍ଲିଟ୍ ହେଇଯାଇଛି, ଆଉ ପୁଣି ରାସ୍ତା କ'ଣ ହେବ? କିନ୍ତୁ ଏମାନେ ପୁଣି ମଡିଫିକେସନ୍ କଲେ ଯେ ସେ ଯାକୁ ସେଇ ଜାଗାରୁ ଅନ୍ୟ ଜାଗାକୁ ଗୋଟେ ଅନ୍ୟତ୍ର 5 କିଲୋମିଟର ଡିଷ୍ଟାନ୍ସ କରିକିରି ଲଙ୍ଗ୍ କରିକିରି ସେ ଜାଗାଟାକୁ ତାର ବେଗୁନିଆ ପର୍ଯ୍ୟନ୍ତ ହେଲା, ତାକୁ କୋରକୋର ପର୍ଯ୍ୟନ୍ତ ଏକ୍ସଟେନ୍ସନ୍ କଲେ, ଯେଉଁଟାକି ବର୍ତ୍ତମାନ ସେଇଟା ସାମିଲ ହେଇକି ଯେ ହବ ବୋଲି ଆମେ ଶୁଣୁଛୁ, କିନ୍ତୁ ପ୍ରକୃତରେ ଶୁଣୁଛନ୍ତି କେତେ କାମ ହବ ବୋଲି? ଆଚ୍ଛା, କିନ୍ତୁ ଏଇଟା ହେଇପାରୁ। ଠିକ୍ ଅଛି, ଆମେ କଂଗ୍ରେସର ଯିଏ ଅଛନ୍ତି ମୁଖପାତ୍ର, PCC ମୁଖପାତ୍ର, ତାଙ୍କ ପାଖକୁ ପ୍ରଥମେ ଯିବା ଯେ ଲୋକଙ୍କ ଅଭିଯୋଗ ଆପଣ ଶୁଣୁଥିଲେ, ଲୋକଙ୍କର ମନରେ କ୍ଷୋଭ ରହିଛି, ଲୋକ ଏମିତିକି ନିର୍ବାଚନକୁ ବର୍ଜନ କରିବେ ବୋଲି ମଧ୍ୟ ପରୋକ୍ଷରେ ଧମକ ଦେଉଛନ୍ତି, ତ ସେମାନଙ୍କୁ ଆପଣ କ'ଣ ବୁଝେଇବେ? ଦେଖନ୍ତୁ, ପ୍ରଥମ ତ ନନ୍ଦିଘୋଷ TVକୁ ମୁଁ ଧନ୍ୟବାଦ ଦେବି, ଅର୍ଗସ TVକୁ ମୁଁ ଧନ୍ୟବାଦ ଦେବି ଯେ ଏଭଳି ଏକ ରିମୋଟ୍ ଏରିଆରେ ଆସି ପହଞ୍ଚିଛନ୍ତି, ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ ଗୋଟେ ଇସ୍ୟୁ ହେଇଛି ଯେଉଁଠିକି ଲୋକମାନେ ଭୋଟ ବର୍ଜନ କରିବାକୁ ଯାଉଛନ୍ତି, ଯାହା ଆପଣ ହୃଦୟଙ୍ଗମ କରିଛନ୍ତି ସେ ଲୋକଙ୍କ ସହିତ ସାମିଲ ହେଇଛନ୍ତି। ଯଦି ଆଗାମୀ ଦିନେ ରାସ୍ତା ହୁଏ ସେଥିରେ ଆପଣମାନଙ୍କର ଅବଦାନକୁ ମଧ୍ୟ ଆମେ ଭୁଲିପାରିବୁନୁ, ଏ ଅଞ୍ଚଳବାସୀ ଭୁଲିପାରିବେ ନାହିଁ। ପ୍ରଥମ କଥା ହେଲା, ଗଣତନ୍ତ୍ରରେ ଭୋଟ ବର୍ଜନ କାହିଁକି କରିବେ ସେମାନେ? ଆଜିକି 20 ବର୍ଷ ହେଲା, ମୁଁ ସେଇ ଭାଇମାନଙ୍କୁ ପଚାରିବାକୁ ଚାହେଁ ଯେ 2000 ମସିହା ପୂର୍ବରୁ ସେ ରାସ୍ତାର ଅବସ୍ଥା କ'ଣ ଥିଲା ସେମାନେ କହିବେ, ଆପଣ ତାଙ୍କ କତୁରୁ ଜାଣିପାରିବେ। 2000 ପରବର୍ତ୍ତୀ ରାସ୍ତାର ଅବସ୍ଥା କାହିଁକି ହେଲା? ଗଣତନ୍ତ୍ରରେ ଭୋଟ ବର୍ଜନ କରିବା ଅନୁଚିତ, କିନ୍ତୁ ସେମାନେ 20 ବର୍ଷ ହେଲା ଏଠିକାର ଲୋକ ପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ସରକାର ତାଙ୍କ କଥା ଶୁଣିନାହାନ୍ତି, ତେଣୁକରି ସେ ଜନସାଧାରଣମାନେ ଦେଖିଲେ ଯେ ଏ ସମୟ ହେଉଛି ପ୍ରକୋଷ୍ଠ ସମୟ। 20 ବର୍ଷ ପୂର୍ବରୁ ପକ୍କା ରାସ୍ତା ଥିଲା? ପକ୍କା ରାସ୍ତା ନଥିଲା, 50 ରାସ୍ତା ଯିବା ଆସିବା ଅବସ୍ଥାରେ ଥିଲା, ଯିବା ଆସିବା ଅବସ୍ଥାରେ ଥିଲା ସେଇ ରାସ୍ତା ଦେଇ। 20 ବର୍ଷ ତାହେଲେ ଆପଣଙ୍କ ଅଭିଯୋଗ ଯେ 20 ବର୍ଷ ଧରିକି ମାଟି ମୁଠେ ପଡ଼ିନି ସେ ରାସ୍ତା, ଆଜି ଯେଉଁ ଅବସ୍ଥା ହେଇଛି ସେ 20 ବର୍ଷ ହେଲା ସେ ଲୋକମାନେ ଇଏ ହେଉଛନ୍ତି, ଅସନ୍ତୁଷ୍ଟ ଅଛନ୍ତି ସେ ରାସ୍ତା ଉପରେ, ଏବଂ ଏଠିକାର ପ୍ରତିନିଧି ଯିଏ ହେଇଛନ୍ତି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ସେ ରାସ୍ତା କରିବୁ, ଏବଂ ନିର୍ବାଚିତ ପ୍ରତିନିଧି ହେଇସାରିଲା ପରେ ଯାଇପାରୁନ ସେ ରାସ୍ତାକୁ ଆସିନାହାନ୍ତି କି ସେ ଗାଁକୁ ଆସିନାହାନ୍ତି? ଗାଁ ଲୋକ ତ କହୁଛନ୍ତି 19 ପୂର୍ବରୁ କିଏ ପ୍ରଚାରକୁ ମଧ୍ୟ ଆସିନାହାନ୍ତି? ନାଇଁ, ପ୍ରଚାରକୁ ଆସିନାହାନ୍ତି, କେହି ପ୍ରଚାରକୁ ଆସିନାହାନ୍ତି 19 ପୂର୍ବରୁ। କ'ଣ ପାଇଁ ପ୍ରଚାରକୁ ଆସିଲାନି? ଏଇଥିପାଇଁ ଆସିନାହାନ୍ତି ଯେ 20 ବର୍ଷ ହେଲା ଭୋଟ ନେଇଛନ୍ତି କିନ୍ତୁ ସେ ରାସ୍ତାରେ ମୁଠାଏ ମାଟି ପକେଇନାହାନ୍ତି, ତେଣୁ ପ୍ରଚାରକୁ ଯିବା କେମିତି? ତେଣୁ ଯାହା ଜ୍ୟୋତିଷ ଭାଇ କହିଲେ ଯେ ସେ ଟେଣ୍ଡର ସରିଛି, ସମ୍ପୂର୍ଣ୍ଣ ମିଥ୍ୟା କଥା। ମୁଁ କହିଲି ଜ୍ୟୋତିଷ ଭାଇଙ୍କି ପଚାରୁଛି ବଡ଼ ଭାଇ ହିସାବରେ, ସେ ରାସ୍ତା କୋଉ ଡିପାର୍ଟମେଣ୍ଟରେ କହିପାରିବେ? ଇରିଗେସନ ନାଳର ବନ୍ଧ ସିଏ, RD ଅଛି, ସିଟି PMJSY ବ୍ୟବସ୍ଥା ଅଛି, ଏବଂ ଜଣେ ସାଧାରଣ ଲୋକ ଏକଥା ମଧ୍ୟ କହୁଛନ୍ତି ଯେ ଟେଣ୍ଡର ହେଇଥିଲା, ଟେଣ୍ଡର କ୍ୟାନସେଲ ହେଇଯାଇଛି, ଟେଣ୍ଡର କ୍ୟାନସେଲ ହେଇଯାଇଛି, କିନ୍ତୁ ସେ କାମ ହେଇପାରିଲା ନାହିଁ। କାହିଁକି ହେଇପାରିଲା ନାହିଁ? କାହିଁକି ହେଇପାରୁନି ଆପଣ? କାହିଁକି ଏଇଥିପାଇଁ ହେଇପାରିଲା ନାହିଁ, ଯୋଉ DPR ପ୍ରସ୍ତୁତ କରିଥିଲେ ସେ DPR ଏଭଳି ତ୍ରୁଟି ଥିଲା, ଯୋଉ ଲୋକ ଟେଣ୍ଡର ନେଲା, DPR ଦେଖିଲା ପରେ, ସେ ଏଷ୍ଟିମେଟ୍ ଦେଖିଲା ପରେ ସେ ନିଜକୁ ନିଜ ଉଡ୍ର କରିନେଲା, ତାପରେ ଗଭର୍ଣ୍ଣମେଣ୍ଟ ସେଠି ରହିଗଲା, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କରିନି। ଯୋଉ କଥା ସେ କହୁଛନ୍ତି ସେଥିରେ ସତ୍ୟତା ନାହିଁ, ନା ସତ୍ୟତା ନାହିଁ, ଟେଣ୍ଡର ଫାଇନାଲ ହେଇନାହିଁ, ଟେଣ୍ଡର ସେ ରାସ୍ତା ଝୁଲିକି ରହିଲା ଭାଗ୍ୟ।
ପୁରା ବୁଲିକି, ଏବଂ ସେ ହେଉଛି ଆର୍ ଡି ଡିପାର୍ଟମେଣ୍ଟର ରାସ୍ତା। ଆର୍ ଡି ଡିପାର୍ଟମେଣ୍ଟ ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଲୋକମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଠିକ୍ ଅଛି। ଆମେ ଆସିବା, ପୁଣି ଆପଣଙ୍କ ପାଖକୁ ଆସିବି। ଆଉ ଜଣେ ସାଧାରଣ ଲୋକ ସେ ଚାହୁଁଥିଲେ କହିବା ପାଇଁ, ସେ ସେଠିକି ନିଅନ୍ତୁ, ତାଙ୍କୁ ପଚାରନ୍ତୁ ଯେ ଏତେ ଗୁଡ଼ିଏ ଯୋଜନା ଅଛି, ସବୁ ଗାଁକୁ ସଡ଼କ ଯୋଜନା ସହିତ ସହଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଛି, ତା ସହିତ ଯେଉଁଠି ଜନସଂଖ୍ୟା କମ୍ ଥିବ ତାକୁ ମଧ୍ୟ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକ୍ରମ ରହୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସାମିଲ ହୋଇପାରୁନାହିଁ ଗାଁ, ଯାହା ଅଭିଯୋଗ କମନ ମ୍ୟାନ୍ ମାନେ କରୁଛନ୍ତି, ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି, ସେମାନେ ଦୀର୍ଘଦିନ ଧରିକି ଦାବି କରିଆସୁଛନ୍ତି। ଜନପ୍ରତିନିଧି ଭୋଟ୍ ପୂର୍ବରୁ ଆସନ୍ତି, କିନ୍ତୁ 2019 ପୂର୍ବରୁ ଏଠିକି କେହି ପ୍ରଚାର କରିବା ପାଇଁ ମଧ୍ୟ ଆସିନାହାନ୍ତି। ଏଇଥିପାଇଁ ଯେହେତୁ ସେମାନେ ତାଙ୍କ ସେମାନେ ଜବାବ ଦେଇପାରିବେ ନାହିଁ ଲୋକଙ୍କୁ, ସେଇଥିପାଇଁ ସେମାନେ ଆସିନଥିଲେ 2019 ପୂର୍ବରୁ। ଏ କଥା ଲୋକମାନେ କହୁଛନ୍ତି। ଆପଣଙ୍କର କେଉଁ ଗାଁ, ଆଉ ଆପଣଙ୍କର ଅଭିଯୋଗ ସେ ରାସ୍ତାକୁ ନେଇ, ଆଉ ନା ଆଉ କିଛି ସମସ୍ୟା ରହିଛି? ରଶ୍ମିରଞ୍ଜନ ଦାସ, ମୋ ଗାଁ ହେଉଛି ପୁଟିଙ୍ଗ, ଗୋପାଳପୁର ପଞ୍ଚାୟତ। ପଞ୍ଚାୟତରେ ତ ଅନେକ ସମସ୍ୟା ଅଛି, କିନ୍ତୁ ଏବେ ଯେହେତୁ ଉପନିର୍ବାଚନ ଅଛି ଏବଂ ସବୁଠୁ ବଡ଼ ଇସ୍ୟୁ ଏଠି ହେଇଛି, ମୁଦା ହେଇଛି ଯେ 10 ନମ୍ବର କେନାଲ ବନ୍ଧ, ଯେଉଁଟାକି ଦୀର୍ଘ 4 କିଲୋମିଟର ବ୍ୟବଧାନରେ ଯାଉଛି, ଏଇଟା ଆ ଉପରେ 5ଟା ପଞ୍ଚାୟତର ଲୋକ ଡିପେଣ୍ଡ କରୁଛନ୍ତି। ଆଉ ଆମେ ଗୋପାଳପୁର ପଞ୍ଚାୟତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସତ, କିନୁ ଜଗତସିଂହପୁର ହେଡ଼କ୍ୱାର୍ଟର ପାଖରୁ ମାତ୍ର ଆମେ 8 କିଲୋମିଟର ଦୂରରେ, ଡିଆର୍ଡିଏ ଆମର 2 କିଲୋମିଟର ପାଖରେ। କିନ୍ତୁ ଏଠି ଯେଉଁଭଳି ଭାବରେ ରାସ୍ତା ସମସ୍ୟା, 1982 ମସିହାରେ ବସନ୍ତ ବିଶ୍ୱାଳଙ୍କ ସମୟରେ ସେ ରାସ୍ତା ହେଇଥିଲା, ତାପରେ କେବଳ ମୋହରମ କାମ ହେଇଛି, ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲେ, ସେଠି କେବଳ ମୋହରମ ପଡ଼େ, କିନ୍ତୁ ଏଭଳି ଅବସ୍ଥାରେ ଆସି ସେ ରାସ୍ତା ପହଞ୍ଚିଛି, ବର୍ତ୍ତମାନ ଲୋକ କେହି ଯିବା ଆସିବା କରିବା ଅବସ୍ଥାରେ ନାହାନ୍ତି। ଆଉ ଗୋଟେ କଥା ହେଲା, ଟେଣ୍ଡର ଆକ୍ଚୁଆଲି ଆଜ୍ଞା ହେଇଛି, କିନ୍ତୁ ଟେଣ୍ଡର କ୍ୟାନସେଲ କରାଯାଇଛି। ଅଲ୍ ଓଭର ଓଡ଼ିଶାରେ ଇରିଗେସନ ଡିପାର୍ଟମେଣ୍ଟ ଅନେକ ଟେଣ୍ଡର କ୍ୟାନସେଲ କରିଛି, ଆଉ ତା ଦେହରୁ ଏଇଟା, ଆଉ ସେ ପଇସାକୁ ନେଇକି କୋରୋନା ଖର୍ଚ୍ଚରେ ନେଇ ପୁରେଇଛନ୍ତି। ଟେଣ୍ଡର ଯୋଉ ହେଇଥିଲା, ଟେଣ୍ଡର ହେଇଛି, ଆଉ ତା ଉପରେ ସେ ଲୋକ କେସ୍ କରିଛନ୍ତି, ସେଇଟା କିନ୍ତୁ କେସ୍ ଡିସ୍ପୋଜ୍ ହେଇଛି କି ବର୍ତ୍ତମାନ କଣ୍ଟିନ୍ୟୁ ଅଛି ସେଇଟା ମୁଁ ଜାଣିନି, କିନ୍ତୁ ଏଠି ଅବସ୍ଥା ହେଉଛି ଏଇଆ। ଆଉ ଏଠି ଦୀର୍ଘ 2 ଦଶନ୍ଧି ଧରିକିରି ବିଜେଡି ସରକାର ଥିଲା ବେଳେ ଏଠି ହେଡ଼କ୍ୱାର୍ଟର ପାଖରେ ଆମ ପଞ୍ଚାୟତ, କିନ୍ତୁ ଏଠି ପିଚୁ ନାହିଁ। ଯୋଉଠି ଆପଣମାନଙ୍କର ଯୋଉ ଅଭିଯୋଗ ଥିଲା ଯେ ଆପଣଙ୍କ କଥା ସରକାର ଶୁଣୁନାହାନ୍ତି, ସେଥିପାଇଁ ଆପଣ ଭୋଟ ବର୍ଜନ କରିବେ? ନାହିଁ, ମୁଁ ଭାବୁଛି ଏଠି ଆମର ଯୋଉମାନେ ଲୋକ ପ୍ରତିନିଧି ଅଛନ୍ତି ସେମାନଙ୍କର ମାନେ ଆଧାରେ ରହୁଛି ଟିକେ କମଜୋରୀ, ଯୋଉ ଟିକେ ସେ ଇସ୍ୟୁଟାକୁ ନେଇକି ସେଇଭଳି ଭାବରେ ଷ୍ଟେଟ ଲେଭେଲରେ ପହଞ୍ଚାଇ ପାରୁନାହାନ୍ତି। ଏଇଟା ଇରିଗେସନ ରାସ୍ତା, ଏଇଟା ହ୍ୟାଣ୍ଡ ଓଭର ହବା କଥା, ଆର୍ଡିକି ହ୍ୟାଣ୍ଡ ଓଭର ହେଲା ପରେ ଯାଇକି କାମ ହବା କଥା। ଆଉ ଇରିଗେସନ ପାଖରେ ପଇସା ନାହିଁ, ସରକାରଙ୍କ ପାଖରେ ପଇସା ନାହିଁ, ନେତାଙ୍କ ପାଖରେ ମଧ୍ୟ ଆନ୍ତରିକତା ନାହିଁ ରାସ୍ତା କାମ କରିବାର, ଏଇଟା ହେଉଛି ମୁଖ୍ୟ ସମସ୍ୟା। ଏଠି ଭୋଟ ପାଇଁ ସମସ୍ତେ ଆସୁଛନ୍ତି, ପଞ୍ଚାୟତରେ ବି ଅନେକ ନେତା, ଏଠି ପାଖ 4ଟା ପଞ୍ଚାୟତର ନେତା, ଏମାନେ କେବେ ତ ଇସ୍ୟୁ କରିନାହାନ୍ତି ଯେ ରାସ୍ତା ହବ ବୋଲି। ସାଧାରଣ ଜନତା ଇସ୍ୟୁ ଉଠାଇଛନ୍ତି, ଏଠି ଯୋଉ ଲୋକ ପ୍ରତିନିଧି ଅଛନ୍ତି, ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, କେବେ ଉଠାଇ ନାହାନ୍ତି। ମୁଁ ଧନ୍ୟବାଦ ଦେବି ସାଧାରଣ ଜନତାମାନଙ୍କୁ, ସେମାନେ ଇସ୍ୟୁ ଉଠାଇଛନ୍ତି, ଆପଣମାନେ କେବେ ଆସିଛନ୍ତି, ନେତାମାନେ କେବେ ଇସ୍ୟୁ ଉଠାନ୍ତି। ବର୍ଜନ ନିଷ୍ପତ୍ତି ଠିକ କି? ନାଇଁ, ଦେଖନ୍ତୁ, ଭୋଟ ବର୍ଜନ ଗଣତନ୍ତ୍ରରେ କେବେ ଠିକ ନୁହଁ। ମୁଁ କହିବି, ଯଦି ଏଠି ବିଜେଡି ସରକାର ଏତେ ଦିନ ରହିଛି, ତା ସହିତ ବିଜେପି ସରକାର ମଧ୍ୟ ଦୀର୍ଘ 9 ବର୍ଷ ଧରି ଗଠବନ୍ଧନରେ ଥିଲା, ତେଣୁକରି ମୋର ବ୍ୟକ୍ତିଗତ ମତ ଯେ ଏ 2 ଜଣଙ୍କୁ ଭୋଟ ନ ଦେଇକି ଲୋକ ତୃତୀୟ ଦଳକୁ ଭୋଟ ଦିଅନ୍ତୁ, ମୋର ଏଇଟା ମୋ ବ୍ୟକ୍ତିଗତ ମତ। ଯେହେତୁ ଏ 2 ଜଣ ଯାକ ଫେଲ୍ ହେଇଛନ୍ତି, ତୁଲେଇ ନାହାନ୍ତି, ଠିକ୍ ଅଛି। ଆମେ ବିଜେଡିର ଯେ ପୂର୍ବତନ ବିଧାୟକ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଟିକେ କୁହନ୍ତୁ, ଯେଉଁ କଥା ଆପଣ କହୁଥିଲେ ମୂଳରୁ ଯେ ଟେଣ୍ଡର ହୋଇସାରିଛି, କାମ କେବଳ କରୋନା ଯୋଗୁଁ ଅଟକିଥିଲା, କିନ୍ତୁ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଟେଣ୍ଡର ମଧ୍ୟ ବାତିଲ ହୋଇଯାଇଛି, ଏବଂ ସେ ଭାଇ ଜଣେ କହୁଥିଲେ ଟେଣ୍ଡର ମୋତେ ହେଇନି, ଟେଣ୍ଡର ହେଇଛି ବୋଲି ଆଉ ଅନ୍ୟମାନେ ଭାଇମାନେ ଆଡମିଟ୍ କରି ଟେଣ୍ଡର ହେଇସାରିଛି। ଏଇ ଯେଉଁ କେବଳ ଏଇ ରାସ୍ତା ନୁହେଁ, ସାରା ଓଡ଼ିଶାରେ ଏଇ ଯେଉଁ ସବୁ ଟେଣ୍ଡର ହେଇଥିଲା ସେ କିଛି କାମ ହେଇପାରିନି, କାମ ହେଲ୍ଡ ଅପ୍ ହେଇକି ଅଛି, କରୋନା ସକାଶେ ହେଲ୍ଡ ଅପ୍ ହେଇ ଅଛି, କିନ୍ତୁ ଏଇ ରାସ୍ତା ନିଶ୍ଚିତ ଭାବରେ ହବ। ହେଲ୍ଡ ଅପ୍ ଅଛି ନା ବାତିଲ ହେଇଛି? ହେଲ୍ଡ ଅପ୍ ହେଇଛି, ହେଲ୍ଡ ଅପ୍ ହେଇଛି। ଭାଇ ଯେଉଁ କଣ୍ଟ୍ରାକ୍ଟର ଯିଏ କରିଛନ୍ତି ସେ କେସ୍ କରି ଶୀଘ୍ର ବାତିଲ ହବ, ଭିନ୍ନ କଥା, ହେଲ୍ଡ ଅପ୍ ହବ, ହେଲ୍ଡ ଅପ୍ ହେଇଛି, ବାତିଲ ହେଇନି, ହେଲ୍ଡ ଅପ୍ ହେଇକି ଅଛି। ଯେଉଁ ଠିକାଦାର ଭାଇ ଯେ ଟେଣ୍ଡର ନେଇଥିଲେ ସିଏ କେସ୍ ଗୋଟେ କରିଛନ୍ତି ସତ୍ୟ, କେସ୍ ବି ଡିସ୍ପୋଜ୍ ଅଫ୍ ହେଇନି, କେସ୍ କରିବା କଥା କାହିଁ ଯେ ଟଙ୍କାଟା ଶୀଘ୍ର ପାଇସାରିଲେ ସେ କାମ କରିବେ, ଯେହେତୁ ସେସବୁ ତାଙ୍କର ଦାଖଲ କରିଛନ୍ତି ବଡ଼ ବାଟରେ କ'ଣ। ଏଣୁ ଏ ରାସ୍ତା ନିଶ୍ଚିତ ଭାବରେ ହବ, କାହିଁକିନା ସରକାର ଓଡ଼ିଶାରେ ବିଜୁ ଜନତା ଦଳ ସରକାର ରହିଛି 2024 ପର୍ଯ୍ୟନ୍ତ। ଏଠିକି ପ୍ରଚାର କରିବାକୁ ଆସିଲେ ଆସୁଛନ୍ତି ପ୍ରାର୍ଥୀ, ଯେଉଁ ପଦଯାତ୍ରା ଯାତ୍ରା ହେଉଥିଲା ରାଲି ଦିନ ସେ ଆସିଥିଲେ, ରାଲି ଦିନ ଆସିଥିଲେ। କ'ଣ କହି ଭୋଟ ମାଗୁଛନ୍ତି ଲୋକ, କ'ଣ କହିକି ଭୋଟ ମାଗୁଛନ୍ତି, ମୋତେ କାହିଁକି ଭୋଟ ଦେବ?
କ'ଣ କହିକି ଭୋଟ୍ ମାଗୁଛନ୍ତି? ଯେହେତୁ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ରହିଛି, ଅନେକ ସମସ୍ୟା ଅତୀତରେ ହେଇଛି, ଯାହା ହେଇଛି ବିଜୁ ଜନତା ଦଳ ସରକାର ସମୟ ହେଇଛି, ଯାହା ଭାଇ କହିଲେ 20 ବର୍ଷ ସମସ୍ୟା ସମାଧାନ ହେଇଛି, ଯାହା ସମସ୍ୟା ହେଇଛି ତାର ସମାଧାନ ହେଇଛି। 20 ବର୍ଷ ତଳେ ଭାଇ କହିଲେ ଯେ 20 ବର୍ଷ ପୂର୍ବରୁ ସବୁ କଥା ହେଇଯାଇଥିଲା। 1969 ମସିହା ଯେଉଁ ମହାବାତ୍ୟା ହେଲା, ମହାବାତ୍ୟା ଓଡ଼ିଶା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା। ବିଶେଷ ଜଗତସିଂହପୁର ଜିଲ୍ଲା, ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ବାଲିକୁଦା ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା। ନୂଆକରି ଓଡ଼ିଶାକୁ ଗଢ଼ା ହେଲା 2000 ମସିହା ପରେ। 2000 ମସିହା ପରେ ବହୁତ ସମସ୍ୟା ହେଇଛି। ନାଇଁ, ଲୋକଙ୍କୁ ଆପଣଙ୍କର ବର୍ତ୍ତମାନ ଜବାବ କ'ଣ? ଆପଣ ଦଳ ଯେଉଁ କ୍ଷମତାରେ ଥିଲା ଏତେ ଦିନ ଧରି, ଭାଇମାନେ କେନାଲ ବନ୍ଧ ସକାଶେ ରାସ୍ତା କରୁଛନ୍ତି, ଭୋଟ ଦେବେ, ଭୋଟ ବର୍ଜନ କରୁଛନ୍ତି, ରାସ୍ତା କରିବା କଥା ସ୍ୱାଭାବିକ କଥା, ସେମାନେ ଦାବି ଜଣେଇଲେ ଦାବି ଜଣାଉଛନ୍ତି, ସେଟା ଠିକ କଥା, କିନ୍ତୁ ଭୋଟ ବର୍ଜନ ସ୍ୱାଗତ ଯୋଗ୍ୟ ନୁହଁ। କାରଣ ଗଣତନ୍ତ୍ରରେ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି, ଭୋଟ ଦେଲେ ହିଁ ଦାବି ଦେବ। ବିଜେଡି ଯଦି ପୁଣି ଆସେ ଜିତେ ଏଠି, ସେ ରାସ୍ତା ନିଶ୍ଚିତ ଗଡ଼ ରହିଥିଲା ଏଠି, କେବେ ବିଜେଡି ହାରୁନି। ଗତଥରକ 40,000 ଥିଲା ବ୍ୟବଧାନ, ଏଥର କେତେ ଅଧିକ ହବ? ଆହୁରି ଅଧିକ 50,000 ଅଧିକ ଭୋଟରେ ଅଧିକ। ଆପଣ ଲଢୁଛନ୍ତି କେବଳ ବ୍ୟବଧାନକୁ ବଢାଇବା ପାଇଁ, ବ୍ୟବଧାନକୁ ଲୋକଙ୍କ ବିକାଶ ନାହିଁ, ଲୋକଙ୍କ ବିକାଶ କାହିଁକି? କିଏ କହିଲା ଲୋକଙ୍କ ଆପଣ ପଚାରିଲେ ବ୍ୟବଧାନ ହବ କି ନାହିଁ? କହିଲେ ବ୍ୟବଧାନ ନିଶ୍ଚୟ ହବ। ବ୍ୟବଧାନ କେତେ ବଢିବ? ବ୍ୟବଧାନ ଆଉ 10,000 ବଢିବ, 50,000 ବ୍ୟବଧାନ ବଢିବ। ଏବଂ ଆଇ ବ୍ୟବଧାନ ବଢିବ ତିର୍ତ୍ତୋଲ, ଶୁଣନ୍ତୁ, ତିର୍ତ୍ତୋଲ ଅଞ୍ଚଳରେ କିଏ କହିଲା? ତିର୍ତ୍ତୋଲ ଅଞ୍ଚଳରେ ଯେତେ ବିକାଶ ହେଇଛି ଏ ସରକାର ସମୟରେ ହେଇଛି, ସବୁ ରାସ୍ତା ତ ଏକ ସମୟରେ ସରିପାରିବନି। ସରକାର ଏଇ ରାସ୍ତାର ସମସ୍ୟା ନିଶ୍ଚିତ ଭାବରେ ମୁଁ ହୃଦୟଙ୍ଗମ କରୁଛି। ମୁଁ କହିଲି ବା କଲେଜ ପାଠ ପଢ଼ିଲା ଯଦି ମୁଁ ଏ ଅଞ୍ଚଳର ଲୋକ ନୁହଁ, ତିର୍ତ୍ତୋଲ ଅଞ୍ଚଳର ଲୋକ ଲୋକ ଅଛନ୍ତି, ଆପଣ ଏଇଠି ପ୍ରତିଶ୍ରୁତି ଦିଅନ୍ତୁ, କହୁଛି ଯଦି ବିଜେଡି ପୁଣି ଜିତେ ଏଠି ତାହେଲେ କେତେ ଦିନ ଭିତରେ ରାସ୍ତା କାମ ହବ? ଜନତା ଦଳ ଯଦି ନିର୍ବାଚିତ ହୁଏ, ନିର୍ବାଚନ ନିଶ୍ଚିତ ଭାବରେ ହେବ, ସନ୍ଦେହ କରିବାର ନାହିଁ, ତାହେଲେ ଏ ରାସ୍ତା ନିଜ ଆସନ୍ତା ବର୍ଷା ଦିନ ପୂର୍ବରୁ ଏ ରାସ୍ତା ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେଇଦେବ। ଯଦି ଯଦି ଇରିଗେସନ ଟଙ୍କା ଅନ୍ୟ ବାଟରେ ରହିଛି, ଏଇଟା ଇରିଗେସନ ରୋଡ୍ ମାଛଗା କେନାଲ 10 AM ବ୍ରାଞ୍ଚ ଏଇଟା, ଏଣୁ ଏଥିରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ପାଇଁ ପଇସା ଦିଆ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏଇଟା 2 ବର୍ଷ ହେଲା ଗୋଟେ ଟେକଅପ୍ କରାହେଲା। କାହିଁକି ନା ଯେହେତୁ ବଡ଼ ବଡ଼ ରାସ୍ତା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବଡ଼ ବଡ଼ ରାସ୍ତା କରାଯିବ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 3 କିଲୋମିଟର ମିନିମମ୍ 3 କିଲୋମିଟର ରାସ୍ତାକୁ ସବୁ ମୁଖ୍ୟମନ୍ତ୍ରୀ ଅନ୍ତର୍ଭୁକ୍ତ ହେଇପାରିବ ନାହିଁ, ହବ ହେଇପାରିବ ପରା, ସିଏ ସେଥିରେ ମଧ୍ୟ ଟଙ୍କା ଦିଆଯାଇକି ମୁଁ ପ୍ରତିଶ୍ରୁତି ଦେଉଛି ଯେ ନିଶ୍ଚିତ ଭାବରେ ଆସନ୍ତା ବର୍ଷ ପୂର୍ବରୁ। ଟିକେ ଆପଣଙ୍କୁ ଅଟକାଉଛି, ଗୋଟେ ଫିଗର ଅଛି ମୁଁ କହିସାରେ ଆପଣଙ୍କୁ ପୁଣି ପଚାରିବି, ଧରିଥାନ୍ତୁ ବୁମ୍। ବିଧାନସଭାରେ ଖୋଦ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଏ ତଥ୍ୟ ଯେ ସାରା ରାଜ୍ୟରେ 1242 ଗାଁକୁ ବର୍ତ୍ତମାନ ସୁଦ୍ଧା ସବୁଦିନେ ରାସ୍ତା ନାହିଁ, ଅର୍ଥାତ୍ ଆଉ ବାକି ଯେତେ ରହିଲା ସବୁ ସବୁ ଗାଁକୁ ରାସ୍ତା ହୋଇଛି। କିନ୍ତୁ ଏ ଗୋପାଳପୁର କଥା ବୋଧ ହୁଏ ସରକାର ଭୁଲି ଯାଇଛନ୍ତି, ଗୋପାଳପୁରର ଲିଷ୍ଟ ସେତେ ନାହିଁ ସରକାରଙ୍କ ଲିଷ୍ଟରେ। ଜଗତସିଂହପୁର ଜିଲ୍ଲାରେ କୌଣସି ଏମିତି ଗୋଟିଏ ଗାଁ ନାହିଁ ଯେଉଁଠି ସବୁଦିନେ ରାସ୍ତା ନାହିଁ, ତା ଅର୍ଥ ଜଗତସିଂହପୁରର ସବୁ ଗାଁକୁ ସବୁଦିନେ ରାସ୍ତା ଅଛି, ଏକଥା ସରକାର ବିଧାନସଭାରେ ସ୍ୱୀକାର କରୁଛନ୍ତି। ଏ ତଥ୍ୟ ବିଧାନସଭାରେ ଆପଣଙ୍କ ମନ୍ତ୍ରୀ କହିଛନ୍ତି ଏଇ ବର୍ଷ କହିଛନ୍ତି ଫେବୃଆରୀ ମାସରେ। ଯଦି ବିଧାନସଭାରେ କଥା କୁହାଯାଉଛି ଆଉ ଲୋକମାନେ କହୁଛନ୍ତି ଯେ ଆମ୍ବୁଲାନ୍ସଟି ଆସିପାରୁନି, ଗମନାଗମନ ସୁବିଧା ଏଇଆ, ଆମେ ତ ଦେଖିଲୁ ଆମ ଗାଡ଼ି ତ ଗଳି ପଡ଼ିଲା ଗୋଟେ ଜାଗାରେ, ତ ଏଥିରୁ ସ୍ପଷ୍ଟ ଅନୁମୟ ଯେ ଲୋକଙ୍କ କଥାକୁ ଆମେ ବିଶ୍ୱାସ କରୁଛୁ, ରାସ୍ତା ଆପଣ କରିପାରିନାହାନ୍ତି, ବିଧାନସଭାରେ ଭୁଲ ତଥ୍ୟ ଆପଣ ମନ୍ତ୍ରୀ ଦେଇଛନ୍ତି। ମୁଁ ତ ଏକଥା ସ୍ୱୀକାର କରୁଛି ଲୋକଙ୍କର ସମସ୍ୟା, ଯଥାର୍ଥ ସମସ୍ୟା, ଏଇଟା ବିଧାନସଭାରେ ଆପଣଙ୍କ ମନ୍ତ୍ରୀ ଭୁଲ କହୁଛି। ନାଇଁ ନାଇଁ, ମନ୍ତ୍ରୀ କ'ଣ କହିଛନ୍ତି ମୁଁ କହିପାରିବିନି, ମୁଁ ତ କହିଲି ଆପଣଙ୍କୁ ଫିଗର ଦେଲି, ସବୁ ଜିଲ୍ଲାର ଫିଗର ଅଛି, ଜଗତସିଂହପୁରରେ ଗୋଟିଏ ବି ଗାଁ ଏମିତି ନାହିଁ ସବୁଦିନ ରାସ୍ତା ନାହିଁ, କହିଛନ୍ତି ନୀଲ ନୀଲ ଲେଖା ହେଇଛି, ଅର୍ଥାତ୍ ସବୁ ଗାଁକୁ ସବୁଦିନ ରାସ୍ତା ଅଛି, ପିଚୁ ରାସ୍ତା ଅଛି ଯେଉଁଠି ଗମନାଗମନ ସୁବିଧା ଅଛି, ଆମ୍ବୁଲାନ୍ସଟି ଯାଇପାରିବ। ତ ଏ ଲୋକମାନେ ଅଭିଯୋଗ କରୁଛନ୍ତି ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଡାକ୍ତର ନାହାନ୍ତି, ଆମ୍ବୁଲାନ୍ସ ଆସିପାରୁନି, ତା ଅର୍ଥ କ'ଣ? ନାଇଁ, ସମସ୍ୟା ତ ଅଛି, ସମସ୍ୟା ଅନେକ ସମସ୍ୟା ଅଛି, ଡାକ୍ତରଖାନା କରିଛି କି ଡାକ୍ତରଖାନା, କେଉଁ ସରକାର ସମୟ କରାଯାଇଛି ଡାକ୍ତରଖାନା ହେଇଛି, ଡାକ୍ତର ନାହାନ୍ତି, ଡାକ୍ତର ପୋଷ୍ଟିଂ ହେଇନାହାନ୍ତି ବା ପୋଷ୍ଟିଂ ହେଇଥିବ, ଡାକ୍ତର ଆସିନଥିବେ, ରିମୋଟ୍ ଅନୁ ଡାକ୍ତରମାନେ ଆସିବାକୁ ରାଜି ହେଉନାହାନ୍ତି, ଏଇସବୁ ଅସୁବିଧା ହେଇଛି। ଏକଥା ବି ଆପଣ ସ୍ୱୀକାର କରୁଛନ୍ତି ଯେ ସ୍ୱାସ୍ଥ୍ୟ ସମସ୍ୟା ବି ରହିପାରନ୍ତି? ମୁଁ କହୁଛି ମେଡିକାଲ ଯେଉଁ ସମସ୍ୟା କଥା କହୁଛନ୍ତି ସେ ସମସ୍ୟା ମୁଁ ଆଖିକି, ତାହେଲେ 20 ବର୍ଷ ଧରି ଆପଣ ସରକାର କରୁଛନ୍ତି କ'ଣ? ଏ କଥା ମୁଁ ମୋତେ ଆସୁଛି ଆପଣ ଭିତରେ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ହାତ ପାହାନ୍ତାରେ ପହଞ୍ଚିବ, ଏକଥା ଆପଣଙ୍କ ସରକାର ସବୁବେଳେ କହୁଛନ୍ତି। ଆପଣ ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି, ଆଉ କିଛି ସାଧାରଣ ଲୋକ ମଧ୍ୟ ଯୋଡ଼ି ହେଉଛନ୍ତି ଆ ଭିତରେ, ତାଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଗମନାଗମନ ନଥିବା ଯୋଗୁଁ, ରାସ୍ତା ନଥିବା ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟା ଲାଗି ରହିଛି, ଡାକ୍ତର ଆସୁନାହାନ୍ତି, ଏକଥା ଖୋଦ ବିଜେଡ଼ିର ପୂର୍ବତନ ବିଧାୟକ ସେ ମଧ୍ୟ ସ୍ୱୀକାର କରୁଛନ୍ତି। ଯଦି 20 ବର୍ଷ ଶାସନ ଭିତରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ରହୁନାହାନ୍ତି, ଶିକ୍ଷକ ରହୁନାହାନ୍ତି ସ୍କୁଲରେ, ଏବଂ ଗମନାଗମନ ସୁବିଧା ହୋଇପାରୁନି, ତାହେଲେ ଏଥିପାଇଁ ଦାୟୀ କିଏ? କମନ ମ୍ୟାନ୍, ଯଦି ସାଧାରଣ ଲୋକ ଅଛନ୍ତି, ଆଉ କିଏ କହିବା ପାଇଁ ଆପଣ କହିବା ପାଇଁ ଚାହିଁବେ? ଆଜ୍ଞା, ମୁଁ ସୁଭାଷ ଚନ୍ଦ୍ର ବିଶ୍ୱାଳ, ଗ୍ରାମ ସଲମପୁର, କଣ୍ଟିଗଡ଼ିଆ। ମୁଁ ଟିକେ ଏ ବାବଦରେ ରାସ୍ତା କଥା ତ ସମସ୍ତେ କହୁଛନ୍ତି, ରାସ୍ତାର ସମସ୍ୟା ତ ଜଣାପଡ଼ିଗଲା, ସତ କ'ଣ ମିଛ କ'ଣ ଆମେ ଜାଣିପାରିଲୁ, ଆଉ ସାଡ଼କୁ ଆଉ ନ ଆଗେଇ ବର୍ତ୍ତମାନ ଆମେ ଦେଖୁଛେ ଏଠି ମୋଦି ସରକାର ସମ୍ରାଟ ହେଇପାରନ୍ତି, କିନ୍ତୁ ରାଜା ହେଉଛନ୍ତି ନବୀନ ବାବୁ, କାରଣ ରାଜ୍ୟର ଭାର ରାଜାଙ୍କ ମୁଣ୍ଡ ଉପରେ। ତେଣୁ ଆମର ଯାହା ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଜ୍ୟୋତିଷ ଚନ୍ଦ୍ର ଦାସ ମହୋଦୟଙ୍କୁ ରହିବ, ପୂର୍ବତନ ବିଧାୟକ। ଆଜ୍ଞା, ତେଣୁ ମୋ କହିବା କଥା
এই যে করোনা সময় মু জড়িয়ে প্রশ্ন মাত্র পচারবি এবং দুইটা ধাড়ির উত্তর মু আশা করবি। এই করোনা সময় কিভাবে ভাবে করোনা পরিচালনা হয়েছি, কিভাবে ভাবে যথার্থ কাম করেছি, সেই কথাটা টিকি আমি মু জানিবাকু চাহুচি। সমাজের যে নিম্নবর্গর লোক মানে যে মানে গোটে শিশু মন্দিরর আচার্য হোক, গোটে যে শ্রমিক মানে পলাই আসছেন গাঁকু সেমানে হন্তু বা যে পালা ছোট মোট কলাকার হন্তু, এমানক অবস্থা আজি এমানে কেউ দয়নীয় অবস্থায় অছন্তি, এমানে কেমিতি বঞ্চিছন্তি আর সালা আপন রোজগার রোজগার কথা কউছন্তি, যে রোজগার হরিছন্তি দি দশন্তি ধরি গ্রামাঞ্চল নিযুক্তি সৃষ্টি হই নাই গটিয়ে, কেউ বাটেরে গটিয়ে জনে ব্যক্তি কে গ্রামাঞ্চল নিযুক্তি দিয়া যাইছি কোন্তু, আমি তো বিড়ি বলিয়া গুরাজি কাই কাম, আম পাখের কাম কাই, আমাকে নিযুক্তি দিও। এ কথার এ হচ্ছে প্রথম কথা। দ্বিতীয় কথা কোন? দ্বিতীয় কথা, প্রথম প্রশ্ন হচ্ছে যা করোনার পরিচালনার ব্যর্থ হয়েছেন, দ্বিতীয় কথা হচ্ছে বর্তমান আমার দেড় বর্ষ পরে এই যে নির্বাচন পরে বা দুই বর্ষ পরে এতিক দিন ভিতরে কোণ আমার হয়েছে, আমার কিছু বিকাশর না হয়নি। এই যে গত ইলেকশন ঠ কুচি এই যে দেড় বর্ষ দুই বর্ষ সময় আ ভিতরে কোণ হয়েছে, কিছু তো হইতা কিছু তো হইতা কোণ টিকিয়ে হয়েছে কোণ হয়েছে সে কইবে আজ্ঞা। ঠিক আছে, দুইটি প্রশ্ন আপনার রহিলা। প্রথম কথা হচ্ছে সে রোজগার কথা কৌছেন্তি, যে মানে কাম হরাইছেন, বিশেষ করে যে মানে করোনা সময় কাম হরাইছেন সেমানক কাম মিলুনি। এক দুইরে এই দেড় বর্ষ ভিতরে উপনির্বাচন তো হেলা, এই দেড় বর্ষ ভিতরে এই অঞ্চলর বিকাশ সরকার কোণ করছেন যদি আপনার কহিবে এক দুই তিন করে কইপারিবে তাকে জবাব দেইপারিবে যে হ্যাঁ এই আমি কই কইলে যে করোনা সময়ে সরকার ব্যর্থ হইছে বলি ভুল কথা। করোনা সময়ে ওড়িশা একমাত্র রাজ্য ভারতবর্ষ যে রাজ্য প্রথম সবুঠারু করোনাকে মোকাবিলা করিবার দিগরে প্রথমে কোভিড হসপিটাল নবীন পট্টনায়ক করাইলে কোনসি রাজ্যরে করাই নথলা, শ্রমিক মানুষ বাহার রাজ্যর আড়িয়া পাইকি সেতিপাইং আর্থিক ব্যবস্থা করাগলা বলছি শ্রমিক মানুষ করোনা ইমিডি করোনা হেলা পরে সাঙ্গে সাঙ্গে সমস্ত রেশন কার্ডরে চাউল সেই কথা কৌছেন বাহার রাজ্যর লোক আসছেন এ সত কথা, 853,000 হিসাব সরকার দিয়েছেন এ বি সত কথা, কিন্তু যে লোক মানে আসছেন সে কাম দেওয়া কথা সে সত অছি না মিছ অছি? হ্যাঁ নিশ্চয় কাম দিয়া যায় না, সে তো তাঙ্কা অভিযোগ সেইয়া যে লোক কাম পাও না। সেটা তো করোনা তো বর্তমান টলিনি, করোনা চালিছে বর্তমান, করোনা সময়ে সবু রেশন কার্ডরে আডভান্স চাউল মধ্যে দিয়া হচ্ছে, চাউল গহম মাগেড়া মধ্যে দিয়া যাচ্ছে, 500 টঙ্কা টঙ্কা এটা দিয়া হয়েছি, তাঙ্ক পাসবুক টঙ্কা টঙ্কা দিয়া হয়েছি, করোনা সময়ে বহুত কথা সাহায্য করা হয়েছে। এই যে ভাই কৌছেন ভুল কথা কৌছেন, করোনা সময়ে যে নবীন পট্টনায়ক ওড়িশা কেন্দ্র দিয়েছি আপনার কোণ সাহায্য করছেন কুহতু করলা সে আপন কো সাহায্য করছেন কইছেন, মানে বিজেডি কো সাহায্য করছে বিজেডি সরকার, সে কইছেন যে যদি আসি সাহায্য সে কেন্দ্র রু আসি বলি কইছেন। কেন্দ্র কে বুঝবে তবে তো কিছু ভাই কইলে কেন্দ্রে কেন্দ্রে বিজেপি সরকার আছে, এটি ওড়িশার রাজা নবীন পটনায়ক সরকার নবীন পটনায়ক রাজা, এর যাহা সাহায্য দেয়া হয়েছি মনা করি কেন্দ্র কি সাহায্য দেইনি বলি, কেন্দ্র সাহায্য দেইছি কিন্তু নবীন পটনায়ক বত এই যে চাউল চাউল গহম এগুলা মাগণা কে দেইছি? সব আপন সরকার দেইছেন? হ্যাঁ রাজকিশোর বাবু সব সরকার নবীন সরকার মাগণা দেইছেন, ঠিক আছে সরকার দেইছেন, ঠিক আছে সমগ্র ভারতবর্ষে নবীন পট্টনায়ক কোভিড মোকাবিলা করা দিগরে প্রথম মুখ্যমন্ত্রী বলে ভারতবর্ষের বিভিন্ন জবাব দিলে, প্রথম কোশ্চেন জবাব দিলে, দ্বিতীয় কোশ্চেন জবাব দিও, যা সে কৌলে এই দেড় বর্ষ ভিতরে কোণ বিকাশ কাম করছেন এই অঞ্চলর? দেড় বর্ষ ভিতরে এ তো 8 মাস হলানি করোনা হলানি, করোনা করোনা বিকাশ দিয়েছি, বিকাশ না বিকাশ নিশ্চিত ভাবে পছেই যাইছি, তারপরে বিশেষ করে যে জনপ্রতিনিধি অঞ্চল হলে সে প্রায় দেড় বর্ষ ধরে অসুস্থ হয়ে রহলে, তাঙ্কা দেহান্ত মধ্যে হয়ে গেল, জনপ্রতিনিধি দৃষ্টি দেই পার না, একথা সত্য মানুছি কারণ সে তো অসুস্থ হয়ে রহলে। তাহলে দ্বিতীয় প্রশ্ন যা থিলা আপনার সত্য মানুছেন যে বিকাশ হয়ে নেই দেড় বর্ষ ধরে? বিকাশ হয়ে নেই বলে কহুনি, বিকাশ মানে আমি বুঝুছু রাস্তা গমনাগমন কথা, দুইরে স্কুল কু শিক্ষক আসবে, তিতল নির্বাচন মন্ডলী দুইটি ব্রিজ টেন্ডর হয়েছে, এটি কাম হয়েছে এ তো অন্য কাম হয়েছে ইলেকশন পূর্ব রয়েছে, ইলেকশন পূর্ব 2019 ইলেকশন আপনার আগে তো লোক কৌছেন, আচ্ছা নোটিফিকেশন পূর্ব রয়েছে, তা মানে যেটা মুখ্যমন্ত্রী ঘোষণা কথা সে কথা আপনার কৌছেন ঘোষণা টেন্ডর হয়ে সারছি না, কোটা কোটা টেন্ডর রয়েছে মুখ্যমন্ত্রী গুলা ঘোষণা করলে নোটিফিকেশন পূর্ব আপনার পাখ আসবি
ଟେଣ୍ଡର ଯୋଉ ତାର୍ତଲ ପୋସଲ ତୋଲ ପୋଲ ଏବଂ କ୍ରିଷ୍ଣାନନ୍ଦପୁର ଜୟପୁର ପୋଲ ଦିଟା ପୋଲ ମୁଖ୍ୟମନ୍ତ୍ରୀ ନିର୍ବାଚନକୁ ଯେମିତି ଆପଣଙ୍କର ମୁଖ୍ୟମନ୍ତ୍ରୀ କେବଳ ଘୋଷଣା କଲେ ଏବଂ ଶୁଭ ଦେଇଦେଲେ, କିନ୍ତୁ ଆଜି ଗଙ୍ଗାଧର ଜଳସେଚନ ପ୍ରକଳ୍ପ ହେଇସାରିଲା ବିଜେପୁର ହେଇପାରିଛି କି କିଛି ହେଇନି, ତେଣୁ ଶୁଣନ୍ତୁ ଆଜ୍ଞା କାମ ଚାଲିଛି, ସେମିତି ଏଇ ବାଇ ଇଲେକ୍ସନକୁ ପାରି ହବା ପାଇଁ ସେପଟେ ପାଞ୍ଚଟି ପଞ୍ଚାୟତ ରହିଛି, କ୍ରିଷ୍ଣାନନ୍ଦପୁର ସଂକେଶ୍ୱର ଦାଇଲ କନିମୂଳ ବିଶନପୁର, ଏଇ ପାଞ୍ଚଟି ପଞ୍ଚାୟତର ଭୋଟ ହାତେଇବା ପାଇଁ ଏବଂ ଏପଟ ତିନୋଟି ପଞ୍ଚାୟତ ହାତେଇବା ପାଇଁ 200 କୋଟି ଟଙ୍କା ନିର୍ବାଚନକୁ ଆଖି ଆଗରେ ରଖିକି ସେ ପୋଲ ଘୋଷଣା କରାଯାଇଛି, ତାର ଡିପିଆର ପ୍ରସ୍ତୁତ ହେଇନି, କେବଳ ଏବେ କହିଛନ୍ତି ଭର୍ଚୁଆଲ ରାଲିରେ ତିର୍ତ୍ତୋଲର ବିକାଶର ଦାୟିତ୍ୱ ମୁଁ ନେବି, ତମେ ତ ଓଡ଼ିଶାର ବିକାଶର ଦାୟିତ୍ୱ ନେଇଛ, ତମେ ତିର୍ତ୍ତୋଲର ବିକାଶ ଦାୟିତ୍ୱ କ'ଣ କର, ଓଡ଼ିଶା ବାହାରେ କ'ଣ ତିର୍ତ୍ତୋଲ ରହିଲା, ତେଣୁ କରି ଯୋଉ ନବୀନ ପଟ୍ଟନାୟକ ଆଜି ଲୋକମାନଙ୍କୁ ଯୋଉ ପ୍ରତାରଣା କରିଛନ୍ତି ସେ ପ୍ରତାରଣାର ଜବାବ 40,000 ଭୋଟରେ ଜିତିଦେଲେ ବିଷ୍ଣୁବାବୁ, ଏଥରକ 40,000 ଭୋଟରେ ହାରିବାକୁ ଯାଉଛନ୍ତି, କଂଗ୍ରେସ କେତେ ଭୋଟ ପାଇବ, କଂଗ୍ରେସ ଭୋଟ କଂଗ୍ରେସ ହିଁ ତାଙ୍କୁ ହରାଇବ, କଂଗ୍ରେସ ହିଁ ତାଙ୍କୁ ହରାଇବ, ବିଜୁ ଜନତା କଂଗ୍ରେସ କେତେ ଭୋଟ ପାଇବ, କଂଗ୍ରେସ ଏଥରକ 60,000-70,000 ଭୋଟ ପାଇବ ଏବଂ 20,000-30,000 ଭୋଟ ଜିତିବ ଏ ନିର୍ବାଚନରେ, ଠିକ ଅଛି, ପ୍ରାର୍ଥୀ ମଧ୍ୟ ଅଛନ୍ତି, ରାଜକିଶୋର ବାବୁ ଆପଣ କୁହନ୍ତୁ ଯୋଉ ଦମ୍ଭ ବର୍ତ୍ତମାନ କଂଗ୍ରେସ ଦେଖାଉଛି ତାର ଜବାବ ଦିଅନ୍ତୁ, ତାପରେ ଯୋଉ କଥା କହିଲେ ଯେ କରୋନା ସହାୟତା ସବୁ ରାଜ୍ୟ ସରକାର ଦେଉଛନ୍ତି ସେଥିରେ ଆପଣ କେତେ ଏକମତ, ଦୁଇଟି କଥା, କରୋନା ସହାୟତାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାରଙ୍କୁ 22,000 କୋଟି ଟଙ୍କା ଦେଇଛନ୍ତି, 22,000 କୋଟି ଟଙ୍କା ଦେଇଛନ୍ତି, 22,000 କୋଟି ଟଙ୍କାକୁ ଖର୍ଚ୍ଚ କରିବାରେ ସରକାର ବିଫଳ ହୋଇଛନ୍ତି। ଗୋଟେ କପଲ ଜଣଙ୍କର ହଜବ୍ୟାଣ୍ଡଙ୍କର ମୃତ୍ୟୁ ହେଲା, ସ୍ତ୍ରୀ ରାତିରେ ରାତି 4 ବେଳେ ସୁଇସାଇଡ୍ କଲା, ଏ କଥାଟା ସମସ୍ତେ ସାରା ଜିଲ୍ଲା ସାରା ରାଜ୍ୟ ଜାଣିଛନ୍ତି, ଏଇଟା ହଉଛି ଆମର ବାଲିକୁଦାର ଇସ୍ୟୁ, ତେଣୁ ଭାଇ ଆମର ବାଲିକୁଦାର ବିଧାୟକ ଥିଲେ, ଭାଇ ଜାଣିଛନ୍ତି କୋଭିଡ ମୁକାବିଲାରେ ସରକାର କେମିତି ଫେଲ୍ ହେଇଛନ୍ତି, ଆପଣ କହୁନାହାନ୍ତି 22,000 କୋଟି ଟଙ୍କାକୁ ବର୍ତ୍ତମାନ ବିଜେଡି ସରକାର ତାକୁ ଠିକ ସେ ମ୍ୟାନେଜମେଣ୍ଟ କରିପାରିଲା ନାହିଁ, ଗୋଟେ ଗୋଟେ କଥା ଯାଉଛି, ଦ୍ୱିତୀୟ କଥା ହେଲା ଯୋଉ ଦାବି କରୁଛନ୍ତି ଆମେ ଦେଲୁ, ଆମେ ଦେଲୁ ଆମେ ଦେଲୁ ନାହିଁ, ଯାହା କେନ୍ଦ୍ର ସରକାର ମୋଦିଜୀ ଦେଇଛନ୍ତି, ଗ୍ୟାସ ଦେଇଛନ୍ତି, ଚାଉଳ ଦେଇଛନ୍ତି, ଡାଲି ଦେଇଛନ୍ତି, ପ୍ରତ୍ୟେକ ଜନଧନ ଆକାଉଣ୍ଟକୁ 1,500 ଟଙ୍କା ନା ଦିଆଯାଇଛି। ଆଚ୍ଛା, ନିର୍ବାଚନରେ ବାଇ ଇଲେକ୍ସନରେ କେନ୍ଦ୍ର କ'ଣ ଦେଲା, ରାଜ୍ୟ କ'ଣ ଦେଲା, ତା ମ୍ୟାନେଜମେଣ୍ଟ, ମୁଁ ନିର୍ବାଚନ କଥା ଯାଉନାହିଁ, କୋଭିଡ ମ୍ୟାନେଜମେଣ୍ଟରେ କିଏ କ'ଣ କରିଛି ତାର ହିସାବ ଚାଲିଛି, ତାର ହିସାବ ମୁଁ ଦଉଛି, ଇଏ ଯୋଉ କହୁଛନ୍ତି ଯେ ବର୍ତ୍ତମାନ ରାସ୍ତାଟା ଆମେ କ୍ୟାନସେଲ କରିଦେଲୁ, ଆମେ କ୍ୟାନସେଲ କରିଦେଲୁ, ଏଠି ଗୋଟେ କ୍ୟାନସେଲ ହେଇନି, ଇଏ ପୁରା ଓଡ଼ିଶାର କେତେ ଗୁଡ଼େ ଜାଗା କ୍ୟାନସେଲ ହେଇଛି, ଇଏ କ୍ୟାନସେଲ ହେଇଛି କ'ଣ ତାର ଦାବି ରଖୁନାହାନ୍ତି, କ୍ୟାନସେଲ ଯଦି ହେଲା କୋଭିଡ ମ୍ୟାନେଜମେଣ୍ଟରେ କୋଭିଡ ସମୟରେ ଯଦି କ୍ୟାନସେଲ ହେଇଗଲା ତାହେଲେ ପୁଣି ଟେଣ୍ଡର କୋଉଠି ହେଲା ଯେ ଆଉ ଦୁଇଟା ପୋଲ ହେଲା, ତେଣୁ ଏଥିରୁ ସାଧାରଣ ଲୋକ ବିଶ୍ୱାସ କରିବା, ଇଏ ତାହେଲେ ଭୁଆ ବୁଲାଉଛନ୍ତି, ଯଦି କୋଭିଡ ସମୟରେ ବିକାଶ କାମ ହେଇପାରୁନି ଆଉ ଗୋଟେ କଥା ଶୁଣ, ସେଇମାନେ କହୁଛନ୍ତି ସ୍ୱର୍ଗତ ପ୍ରତାପ ମହାନ୍ତିଙ୍କର ସ୍ୱପ୍ନ ଥିଲା, ପ୍ରତାପ ମହାନ୍ତିଙ୍କର ବୋଧେ 100ତମ ଜନ୍ମ ଜୟନ୍ତୀ ପାଳନ ସରିଲାଣି, ପ୍ରତାପ ମହାନ୍ତି ସ୍ୱପ୍ନ ଦେଖିଥିଲେ ଆଜିକୁ 40 ବର୍ଷ ତଳେ, 40 ବର୍ଷ ତଳର ସ୍ୱପ୍ନ ଆଜି ଆଙ୍କର ସରକାର 20 ବର୍ଷ ସେ କଥା ଆପଣ କହିଛନ୍ତି, କଂଗ୍ରେସ ଦମ୍ଭ ଦେଖାଉଛି, କଂଗ୍ରେସ ଦମ୍ଭ ଦେଖାଉଛି, ତିର୍ତ୍ତୋଲ ବାଇ ଇଲେକ୍ସନ ଜିତିବ, 60,000 ଭୋଟ ପାଇବ, ହାସ୍ୟାସ୍ପଦ ଆଜ୍ଞା, ଆପଣ ତ କଂଗ୍ରେସ ଥିଲେ, ମୁଁ ସେ କଥା କହୁଛି, ଆଜି ଶୁଣନ୍ତୁ ତିନିଟା ଦଳର ପ୍ରାର୍ଥୀ ଡକାଇଥିଲେ, ଆଇ ମାଇସେଲ୍ଫ ପ୍ରେଜେଣ୍ଟ ହିଅର୍, ସେ ଅଛନ୍ତି ତାଙ୍କ ତରଫରୁ ରିପ୍ରେଜେଣ୍ଟ କରୁଛନ୍ତି ନାରାୟଣ ବାବୁ, ତାଙ୍କ ଦଳ ତରଫରୁ ରିପ୍ରେଜେଣ୍ଟ କରୁଛନ୍ତି ଜ୍ୟୋତିଷ ଭାଇ, ସେମାନେ ଡରିକି ଆସୁଛନ୍ତି, ଆକଳନ କରୁଛନ୍ତି, ମୁଁ ସେ କଥା କହୁନି, ଆମେ ଆମେ ସ୍ୱାଧୀନ ଭାରତର ନାଗରିକ, ଡରିବାର କ୍ୱେଶ୍ଚିନ୍ ଉଠୁ ନାହିଁ, ଜିତିବା ଆମେ ଲୋକଙ୍କୁ ମୁକାବିଲା କରିବୁ ଏବଂ ଲୋକଙ୍କର ସମସ୍ୟା ନେଇକି କ'ଣ କହିକି ଭୋଟ ମାଗୁଛନ୍ତି, ଲୋକଙ୍କର ସମସ୍ୟା ନେଇକି ଉପରେ ଭେଣ୍ଟିଲେଟ୍ କରିବୁ, କ'ଣ କହି ଭୋଟ ମାଗୁଛନ୍ତି, ଲୋକଙ୍କ ସମସ୍ୟା ସହିତ ଆମେ ଅଛୁ, ଏ ପଞ୍ଚାୟତର ଅନେକ ସମସ୍ୟା ସହିତ ମୁଁ ଅଛି, ଏ ପଞ୍ଚାୟତର ଅନେକ ସମସ୍ୟା ସହିତ କଲେକ୍ଟ୍ରେଟରେ ଆମେ ବସିଛୁ, ଧାରଣାରେ ବସିଛୁ, ଆପଣ ଜିତିବେ, କେତେ ଭୋଟରେ, ଆମେ ଭୋଟ ଜିତି ଖଣ୍ଡେ ଭୋଟ ହେଲେ ତ ଗଣତନ୍ତ୍ରରେ ଜିତିବାର ଅଛି, ଖଣ୍ଡେ ଭୋଟ ଜିତିବେ, ଖଣ୍ଡେ ଭୋଟ ହେଲେ ନିଶ୍ଚିତ, ମୁଁ ଆପଣଙ୍କ ଆଉ ଥରେ ଆସିବି, ସାଧାରଣ ଲୋକ ପୁଣି ଆସୁଛନ୍ତି, ଆପଣମାନେ ଦିନ 10 ତାରିଖ ଦିନ ପାଇବେ, ସଂଖ୍ୟା ବଢି ଯାଇଛି, ଆପଣ ପଛପଟେ ଗୋଟେ ଦେଖନ୍ତୁ, ସଂଖ୍ୟା ବଢି ଯାଇଛି, ଯୋଉ ଲୋକମାନେ ଆସୁଛନ୍ତି, ଲୋକଙ୍କୁ ଆପଣ ଜବାବ ଦେବେ, ଲୋକଙ୍କୁ ଆପଣ ଜବାବ ଦେବେ, ଲୋକ ପଚାରିବେ ପ୍ରଶ୍ନ, ଲୋକଙ୍କ ଲୋକ ତାଙ୍କର ନେତାକୁ ଯାକୁ ବାଛିବେ, ଠିକ ଅଛି, ଆଉ କିଛି ଲୋକ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି, ଯେ କହିନାହାନ୍ତି ପ୍ରଶ୍ନ କେହି ପଚାରିନାହାନ୍ତି, ଯେ ଚାହୁଁଛି ଆହ୍ୱାନ କରୁଛି, ପ୍ରଶ୍ନ କହିବେ ଆପଣ କେହି ପ୍ରଶ୍ନ ପଚାରିବେ, ପ୍ରଶ୍ନ ଭୟରେ ଦୁଇଟା ପାର୍ଟିର ଲୋକ ବି ଆସିବେ, ନିଶ୍ଚିତ ଭାବରେ ପ୍ରଶ୍ନ ଭୟରେ ନେତା ଆସିଲେ ନାହିଁ, ଯାହା ଅଭିଯୋଗ କରୁଛି ବିଜେପିର ବିଧାୟକ ପ୍ରାର୍ଥୀ ଅଭିଯୋଗ କରୁଛନ୍ତି ଯେ, ହଁ ଆପଣ କୁହନ୍ତୁ ଆପଣଙ୍କ ସେ ରାସ୍ତା ସମସ୍ୟା ଏଠି ମୂଳ ସମସ୍ୟା ନା ଆଉ କିଛି ସମସ୍ୟା ଅଛି ଯାହା ଆପଣ ପଚାରିବେ, ଗୋଟିଏ ବଡ଼ କଥା ହେଉଛି ନବୀନ ବାବୁ କହୁଛନ୍ତି ମୋ ସରକାର ସବୁ ମୋ କୂଅ ମୋ ପୋଖରୀ ମୋ ସ୍କୁଲ ମୋ ବଗିଚା ସବୁ ତ ମୋର, ଏ ଯୋଉ ଦୋଷ ସବୁ ହେଉଛି ଯୋଉ ଆମର ଅସୁବିଧା ହେଉଛି ଏଥିପାଇଁ ଦାୟୀ କିଏ, ହଁ ହଁ
ତାମାନେ ସବୁ ତ ମୋର, ହଁ ସବୁ ତ ମୋର, ଦୁର୍ବଳତା ବି ମୋର, ତାହା ହଉଛି ରାସ୍ତା ଘାଟ କୂଅ ପୋଖରୀ ଶିକ୍ଷା ଦୀକ୍ଷା ଯେତେ ଯାହା ହେଲା ସବୁ ତାଙ୍କ ଅଧୀନରେ। ସିଏ ସେ ଘରେ ବସି କୋଉ ପ୍ରକାର ପରାମର୍ଶ ଦେଉଛନ୍ତି ଏବଂ ତାଙ୍କୁ ଯେଉଁମାନେ ଫଲୋ କରୁଛନ୍ତି ସିଏ କୋଉ ପ୍ରକାର ପ୍ରଭାବ ଆମ ଉପରେ ପକାଉଛନ୍ତି, ଏଇଟା କୋଉ ଶାସନ ଚାଲିଛି? ମୋ ମୋ ସରକାର, ମୋ ପରିବାର ସବୁ ମୋର, ମୋ ସାଇକେଲ ସବୁ ମୋର, ଯାହା ଭୁଲ ହେଲା ସେ ବି ତାଙ୍କର ହବା କଥା, ଠିକ ଅଛି, ତାର ଉତ୍ତର ରଖିବେ ନିଶ୍ଚିତ ଭାବରେ। ପୂର୍ବତନ ବିଧାୟକ ଯିଏ ଅଛନ୍ତି ସେ ମଧ୍ୟ ଉତ୍ତର ରଖିବେ। ଆଉ କିଏ କହିବା ପାଇଁ ଚାହୁଁଛନ୍ତି? ଆଉ କିଏ କହିବା ପାଇଁ ଚାହୁଁଛନ୍ତି? କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି କି? କମନ ମ୍ୟାନ୍ ଏଠି ଅଧିକା ଅଛନ୍ତି, ସାଧାରଣ ଲୋକ ଯେଉଁମାନେ ଏଠି ଅଛନ୍ତି ସେମାନେ ଯଦି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ପ୍ରଶ୍ନ ପଚାରନ୍ତୁ। ପ୍ରକୃତରେ ଆପଣ ଏଠି ଦେଖୁଛନ୍ତି ତିନି ଦଳର ନେତା ଅଛନ୍ତି, ଜଣେ ବିଧାୟକ ପ୍ରାର୍ଥୀ ଆଉ ଦୁଇ ଜଣ ଅଛନ୍ତି ଯେଉଁମାନେ ପୂର୍ବତନ ବିଧାୟକ ଆଉ ଜଣେ ମୁଖପାତ୍ର ପିସିସିର। ରାଜ୍ୟ କଥା ବି ଯଦି ଆପଣ ପଚାରିବେ ପଚାରିପାରିବେ, ନହେଲେ ଆପଣ ନିର୍ବାଚନ ମଣ୍ଡଳୀ ଆପଣଙ୍କ ଅଞ୍ଚଳ କଥା ପଚାରିପାରିବେ। ମୁଁ ବର୍ତ୍ତମାନ ତିନି ଦଳର ନେତାମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଆମ ଓଡ଼ିଶା ଦୀର୍ଘ 20 ବର୍ଷ ହେଲାଣି ଓଡ଼ିଶାରେ ନବୀନବାବୁ ସରକାରରେ ଅଛନ୍ତି। ଆଚ୍ଛା, ଯଦି ନବୀନବାବୁ ସରକାରରେ ଅଛନ୍ତି ତାହେଲେ ହଜାର ହଜାର ସଂଖ୍ୟକ ବେକାରୀ ଯୁବକ ଯୁବତୀମାନେ ବାହାରକୁ କାହିଁକି ଯାଉଛନ୍ତି? ଦାଦନ ଦାଦନ ଖଟିବାକୁ। ତାପରେ ଗୋଟେ କଥା, ନବୀନବାବୁ ଯେଉଁ 5 ବର୍ଷରେ ଯଦି ଓଡ଼ିଶାରେ ଗୋଟିଏ ଲେଖା ଇଣ୍ଡଷ୍ଟ୍ରି କରିଥାନ୍ତେ, 20 ବର୍ଷରେ ହାରାହାରି 4 ଇଣ୍ଡଷ୍ଟ୍ରି କରିପାରିଥାନ୍ତେ, ଯାହାଫଳରେ କି 10,000 ପିଲା ନିଯୁକ୍ତି ପାଇପାରିଥାନ୍ତେ, ନମ୍ବର ୱାନ୍। ନମ୍ବର ଦୁଇ, ଯେଉଁ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ଯେଉଁ କାଳିଆ ବଳିଆ ପଇସା ଦେଲେ, ତାପରେ ଏବେ ଗୋଟେ କ'ଣ ପାଖହଣା ପଇସା, ଆଚ୍ଛା ସେ ପଇସାକୁ ଯଦି ସବୁ ତ ଚାଷୀ ପାଇପାରିଲେନି, ସେ ପଇସା ଯଦି ସାର ଆରେ ସବସିଡି ଯାଇଥାନ୍ତା ସାଧାରଣ ଚାଷୀ ମାନେ କମ ଦର ସାର ପାଇପାରିଥାନ୍ତେ ନା ନାହିଁ? ତିନିଟା ମୁଖ୍ୟ ପ୍ରଶ୍ନ ରହିଛି ଆପଣ। 30 ଟଙ୍କାରେ 50 ଟଙ୍କାରେ ସାର କିଣିଥାନ୍ତେ? ଯେଉଁ ଇଣ୍ଡଷ୍ଟ୍ରି କଥା କହିଲେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଇଣ୍ଡଷ୍ଟ୍ରି ଗୋଟେ ଥିଲା ସୂତାକଳ କଥା ଆମେ ଜାଣିଛୁ, ସେ ବୋଧେ ଗୁଣ ଅବସ୍ଥାକୁ ବନ୍ଦ ହେଇଯାଇଛି। ଯେଉଁ ସ୍ୱର୍ଗତ ବିଜୁବାବୁ କରିଥିଲେ ଓଟିଏମ୍ 14ର ସେ ବନ୍ଦ, ସ୍ୱର୍ଗତ ବସନ୍ତ ଶାଳ କରିଥିଲେ ସ୍ପ୍ରିଙ୍ଗ ମିଲ୍ ନାଉ ସେଟା ସେ ବି ବନ୍ଦ, ଏହି ହେଉଛି ଆମର ସରକାର। ତାର ଉତ୍ତର ରଖିବେ, ଦୁଇଟି ଉତ୍ତର ମୁଁ ଉତ୍ତର ରଖିଥାଏ, ତାପରେ ପୁଣି ଆସିବି ଲୋକଙ୍କ ପାଖକୁ। ଦୁଇଟି ପ୍ରଶ୍ନ ରହିଛି, ଆପଣ ପୂର୍ବତନ ବିଧାୟକ ଅଛନ୍ତି, ଆପଣ ଜାଣିଛନ୍ତି ସମସ୍ୟା କଥା ଲୋକଙ୍କର, ଲୋକଙ୍କ ମନରେ ବର୍ତ୍ତମାନ କ୍ଷୋଭ ରହିଛି ଯେଉଁଥିପାଇଁ ଲୋକ ଭୋଟକୁ ବୟକଟ୍ କରିବା ପାଇଁ କହୁଛନ୍ତି। କିନ୍ତୁ ଯେଉଁ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି, ସରକାର କହୁଛନ୍ତି ସବୁ ମୋର, ନବୀନ ବାବୁ କହୁଛନ୍ତି ମୋ ସରକାର ମୋ ପରିବାର, ତାହେଲେ ଯେଉଁ ଭୁଲ ଭଟକା ହେଉଛି ବା ଦୋଷ ଦୁର୍ବଳତା ସରକାରରେ ଆସୁଛି ପ୍ରଶାସନରେ ଆସୁଛି, ସିଏ ମଧ୍ୟ ନିଜେ ମୁଣ୍ଡେଇବା ଦରକାର, କାହିଁକି ମୁଣ୍ଡଉନାହାନ୍ତି? ଇଏ ହେଉଛି ପ୍ରଥମ ପ୍ରଶ୍ନ। ସେ କଥା ମୁଁ ନିଜେ ସ୍ୱୀକାର କରିଛି, ଏଇ ଯେଉଁ କେନାଲ ବନ୍ଦ ଯେଉଁ ସମସ୍ୟା କଥା, ଆମେ ଯେଉଁ ସମସ୍ୟା କଥା ଏଠି ବସିଛେ, ଆପଣ ଯେଉଁଠି ୟାକୁ ଗୋଟେ ମୁଖ୍ୟ ଫୋକସ୍ କରିଛନ୍ତି, ଯେଉଁଥିପାଇଁ ଧନ୍ୟବାଦ ଆପଣ ଦେଉଛି। ଏ କଥା ତ ମୁଁ ଅସ୍ୱୀକାର କରୁନି ଯେ ଲୋକଙ୍କର ଦାବି ଯଥାର୍ଥ ନୁହଁ ବୋଲି, ଲୋକଙ୍କ ଦାବି ନିଶ୍ଚିତ ଭାବେ ଯଥାର୍ଥ। ଲୋକ କହୁଛନ୍ତି ଯଦି ମୋ ପରିବାର ମୋ ସରକାର, ତାହେଲେ ଭୁଲ ବି ମୋର ହବା ଦରକାର, ନବୀନବାବୁଙ୍କର ଭୁଲ। ହଁ, ଯେଉଁଟା ସମସ୍ୟା ହେଇପାରିନି ଆମେ ତାକୁ ସ୍ୱୀକାର କରୁଛୁ, ସମସ୍ୟା ହେଇନି, କିନ୍ତୁ ଯେହେତୁ ସରକାର ରହିଛି ଏ ସମସ୍ୟା ଆପଣ ନିଜେ ପଚାରିଲେ ପ୍ରତିଶ୍ରୁତି ଦିଅନ୍ତୁ କେବେ ସୁଦ୍ଧା ସରିବ। ମୁଁ ତ ନିଜେ କହିଲି ଆସନ୍ତା ବର୍ଷା ଦିନ ପୂର୍ବ ଏ ସମସ୍ୟା ରହିବ ନାହିଁ। ମୁଁ କେତେ ଲୋକଙ୍କୁ ଏ ଭୋଟ୍ ସକାଶ କହୁନି, କାରଣ ମୁଁ ଏ ଜିଲ୍ଲାର ଲୋକ, ଏ ସମସ୍ୟା ହେଉଛି ପ୍ରଥମ ପ୍ରଶ୍ନ, ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ସେ ପଚାରିଲେ ଯେଉଁ ଇଣ୍ଡଷ୍ଟ୍ରି କଥା, ଇଣ୍ଡଷ୍ଟ୍ରି ରୁଗ୍ଣ ହେଇଯାଉଛି, ବନ୍ଦ ହେଇଯାଉଛି, ତିର୍ତ୍ତୋଲରେ ମଧ୍ୟ ଉଦାହରଣ ଅଛି, ତାହା ରାଜ୍ୟ କଥା ସେ କହିଲେ, ଲୋକ ଏଠୁ ବାହାରକୁ ଯିବେ କାହିଁକି କାମ ଖୋଜିବା ପାଇଁ? ଏଇଠି କାହିଁ ଆପଣ କାମ ଦେଇପାରିବେନି? ତିର୍ତ୍ତୋଲ ଯେଉଁ ସାରଳା ସ୍ପିନିଂ ମିଲ୍ ଯେଉଁଟା, ସେ ଯେ ବସନ୍ତବାବୁଙ୍କ ସମୟରେ ହେଇଥିଲା, ବସନ୍ତବାବୁ ପ୍ରଥମ ଥର ସରକାରକୁ ଆସିଲା ପରେ ହେଇଥିଲା, ସେ ତା ସିଏ ଉପମୁଖ୍ୟମନ୍ତ୍ରୀ ହେଲାବେଳେ ସେହି ସମୟରେ ବନ୍ଦ ହେଇଯାଇଛି, ସେଇଟା ଇଏ ସରକାର ସମୟରେ ବନ୍ଦ ହେଇନି, ସେଇ ସମୟରେ ବନ୍ଦ ହେଇଛି। ଅନେଶତ ବେଳକୁ ରୁଗ୍ଣ ଅବସ୍ଥାରେ ଥିଲା, ଚାଲୁଥିଲା ଲୋକ 5,000 ଲୋକ ନା ନା ନିଯୁକ୍ତି ପାଇଥିଲେ କେହି ତ ଅନେଶତ ବେଳେ କେହି ଦରମା ପତ୍ର ନ ପାଇକି ସେମିତି ଚୁପଚାପ ବହୁତ ଦିନ ରହିଥିଲେ ଏଇ ଅଞ୍ଚଳ ନା ଏଇ ଅଞ୍ଚଳ ଲୋକ ମଧ୍ୟ ମୋତେ ସେତେବେଳେ ଭେଟିଛନ୍ତି ସେ ସ୍ପିନିଂ ମିଲ୍ ଲୋକ, ଆମେ ଦରମା ପାଉନୁ, ଏତେ 2-3 ବର୍ଷ ଦରମା ପାଇନି, ସେ ତା ବନ୍ଦ ହବା ପଛରେ କିଏ ଦାୟୀ କିଏ ହବ? କାହିଁକି ବନ୍ଦ ହେଲା? କଂଗ୍ରେସ ସମୟରେ ବନ୍ଦ ହେଇଯାଇଛି ତାହେଲେ ଆପଣ କହୁଛନ୍ତି? କଂଗ୍ରେସ ସମୟରେ ବନ୍ଦ ହେଇଛି, ସେହି ସମୟରେ ଠିକ ଅଛି, ଠିକ ଅଛି, ଆପଣ ନିଜ ଦୋଷ ସ୍ୱୀକାର କରିବା ପାଇଁ ଚାହୁଁନାହାନ୍ତି, ଇଏ ହେଉଛି ମୂଳ କଥା। ସାରଳା ସ୍ପିନିଂ ବେଳା ଗୋଟେ ଜେନୁଇନ୍ ସମସ୍ୟା, ଏ ଅଞ୍ଚଳରେ ଖାଲି ତିର୍ତ୍ତୋଲ ଲୋକ ବେନିଫିଟ୍ ପାଇବେ ନାହିଁ, ଏ ଜିଲ୍ଲା ଲୋକ ବେନିଫିଟ୍ ପାଇବେ, ତାକୁ ପୁନରୁଦ୍ଧାର କରିବେ, ତାକୁ ପୁନରୁଦ୍ଧାର ବିଜେପି ସରକାର କରିବେ, ନିଶ୍ଚିତ କରିବ, ଚେଷ୍ଟା କରିବ, ହଁ କରିବ, ଆପଣ ଦିଅନ୍ତୁ ନିଶ୍ଚୟ ଚେଷ୍ଟା କରିବ, ଏଇଟା ମୁଁ ଏହା ଉପରେ
ତ ମୁଁ ଯଦି ରାସ୍ତା କଥା କହିଦେଲି ଏହାପରେ ମୁଁ କହିପାରୁନି ଠିକ୍ କରି, କିନ୍ତୁ ଏ ଦିଗରେ ମୁଁ ନିଶ୍ଚିତ ଭାବରେ ଦୃଷ୍ଟିକି ନେବି। ଏ ଦିଗରେ ଏ ସରକାର ସମୟରେ ଏଇ ଟର୍ମ ଭିତରେ ତିର୍ତୋଲ କଥା, ତିର୍ତୋଲ ଯାହା ସମସ୍ୟା ଅଛି, ଗାଁର ସମସ୍ୟା ଅଛି, ଅଞ୍ଚଳର ସମସ୍ୟା ଅଛି, ଲୋକେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, କାମ ପାଉନାହାନ୍ତି। ଯଦି ଆପଣ କହିବେ ଲୋକଙ୍କ ମନରେ ବିଶ୍ୱାସ ହବ ତାହେଲେ ଲୋକ ଭୋଟ ଦେବାକୁ ଯିବେ। ତ ଆପଣ କହିଦିଅନ୍ତୁ ଯେ ହଁ ଆମେ ଯାହା ସମସ୍ୟା ଅଛି ସବୁ ସମାଧାନ କରିଦେବୁ, ଲୋକଙ୍କୁ କାମ ଦେବୁ, ଏଠିକି ରାସ୍ତା ଦେବୁ, ଡାକ୍ତରଖାନା ଡାକ୍ତର ଦେବୁ, ସ୍କୁଲରେ ଶିକ୍ଷକ ଦେବୁ, ସବୁ କହିଦିଅନ୍ତୁ ବଡ଼ ପାଟିରେ, ସମସ୍ତେ ଭୋଟ ଦେବେ। ଲୋକ ଭୋଟ ବୟକଟ କରିବେ ନାହିଁ, ଆପଣ ମାନେ ଭୋଟ ବୟକଟ କରିବେ କି? ଭୋଟ ବୟକଟ ଲୋକ ଯୋଉ କହୁଛନ୍ତି ଭୁଲ କଥା, ଭୋଟ ବୟକଟ କଲେ କ'ଣ ସମସ୍ୟା ସମାଧାନ ହେଇପାରିବ? କହୁନାହାନ୍ତି କରିବେ, ଗଣତାନ୍ତ୍ରିକ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର ଲୋକ ତାଙ୍କ ଦାବି ଜଣାଇବା ଯଥାର୍ଥ କଥା, ସେଥିରେ ସେ ନାଇଁ। ଯଦି ଆମର ଗଣତାନ୍ତ୍ରିକ ଅଧିକାର ଭୋଟ ଦବା ତାହେଲେ ଆପଣଙ୍କର ଯୋଉ ଗୋଟାକ ନୋଟା ବାହାରିଛି ନନ୍ ଅଫ୍ ଦିସ୍ ଜାବ୍ ସେଇଟା ଫେରେ ରହିଛି କାହିଁକି? ସେଠି ଭୋଟ ଦବା ଯାହା, ଏଠି ମଧ୍ୟ ଆମେ ଦେଖେଇ ଦବା ସେଇଆ ଯେ ଆମେ ଆପଣ ମାନଙ୍କ ସହିତ ନାରାଜ। ନୋଟା କଥା ଆମେ ଆପଣ ମନେ ପକେଇ ଦଉଛୁ, ଡାଟା ଯୋଉ ରହିଛି, ଯୋଉ ଡାଟା ରହିଛି, ବିଜେଡି ବିଜେପି କଂଗ୍ରେସ ଏ ତିନି ପ୍ରାର୍ଥୀଙ୍କୁ ଛାଡ଼ିଦେଲେ ଫୋର୍ଥ ପୋଜିସନ ହେଉଛି ନୋଟା ତିର୍ତୋଲରେ। ଆପଣ ମନେ ଥିବ 2019 କଥା ମୁଁ କହୁଛି, 1147 ସେ ଭୋଟ ପଡ଼ିଥିଲା ନୋଟାରେ, ଲୋକ ମଧ୍ୟ ନୋଟାରେ ଭୋଟ ଦେବା ପ୍ରସ୍ତୁତ, କିନ୍ତୁ ଆପଣଙ୍କୁ ଭୋଟ ଦେବେ ନାହିଁ, ତାଙ୍କ ମନରେ କ୍ଷୋଭ ଅଛି, କୁହନ୍ତୁ। ହଁ ସେଇଆ ତ ଠିକ, ଆମେ ଭୋଟ ଦେବୁନି ଏଇଥିପାଇଁ, ଆପଣଙ୍କ ନୋଟାରେ ଦେବା ଯାହା ନମା ନଯିବା ବି ସେଇଆ। ଆପଣମାନେ ବୁଝି ନିଅନ୍ତୁ ଯେ ଆପଣମାନଙ୍କ ସହିତ ଆମେ ଏକମତ ନୁହଁ, କେହି ବି ଆମ ସମସ୍ୟା ବୁଝୁନା, ତେଣୁ ଆମେ ସେଥିପାଇଁ ଭୋଟ କାହିଁ। ହଁ ଆଉ କିଏ କହିବା ପାଇଁ ଚାହୁଁଛନ୍ତି ପଛରେ, ଆଉ କିଏ କହିବା ପାଇଁ ଚାହୁଁଛନ୍ତି କି? ଭାଇ ଆପଣ କହିବେ, ହଁ କୁହନ୍ତୁ। ପ୍ରିଭିୟସ୍ ସଟରଡେ ଦିନ ଆପଣଙ୍କର ଇରିଗେସନ ଅଫିସର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତା ସାଙ୍ଗରେ ଜୁନିୟର ଇଞ୍ଜିନିୟର ଆସିଥିଲେ, ମୁଁ ତାଙ୍କ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା କରିଥିଲି। ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲି ଯେ ଏଇଟା ଆଜ୍ଞା ବନ୍ଧ ନା ରାସ୍ତା? ସେ କହିଲେ ଏଇଟା ବନ୍ଧ, ରାସ୍ତା ପାଇଁ ଆମେ ପ୍ରପୋଜାଲ ପଠେଇଛୁ। ମୁଁ କହିଲି ତାର କିଛି କପି ମିଳିବ ମୋତେ? ତ ସେ କହିଲେ କପି ଫପି ଆମେ ଦେଇପାରିବୁ ନାହିଁ। ମୁଁ କହିଲି ଏଇଟା ରାସ୍ତା ପାଇଁ ଯାଇଛି ନା? ହଁ ରାସ୍ତା ପାଇଁ ପ୍ରପୋଜାଲ ଯାଇଛି, କିନ୍ତୁ ତାର ଏବେ ଯାଏ କିଛି ଫାଇନାଲ ହେଇନି କି ଆମ ପାଖକୁ କିଛି ଆସିନି। ତା ମାନେ ଯାହା ଏଣୁ କହୁଛନ୍ତି ପୂର୍ବତନ ବିଧାୟକ, ଜନତାଠୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ ଯେଉଁମାନେ କି କହୁଛନ୍ତି କି ଟେଣ୍ଡର ହେଇଛି ବୋଲିକି, ବର୍ତ୍ତମାନ ତ ସ୍ୱଚ୍ଛତାର ଦିନ, ଟେଣ୍ଡର ଗୋଟେ ଜଗତସିଂହପୁର .nic.in ଟେଣ୍ଡରରେ ମାରିଲେ ସେ ଟେଣ୍ଡର ଆସୁଛି, ମୁଁ ବହୁତ ଖୋଜିଛି ପାଇ ନାହିଁ। ସାର୍ଙ୍କୁ ଅନୁରୋଧ କରିବି କୋଉ ଡେଟ୍ କହିଲେ ମୁଁ ପାଇବି, ପ୍ରଥମ କଥା ଟେଣ୍ଡର ଯୋଉ ବାହାରେ ପେପରରେ ବାହାରେ କି ଯୋଉଥିରେ ବାହାରିଛି ସେ ଡେଟ୍ କହିଲେ ମୁଁ ବାହାରିବି। ଦ୍ୱିତୀୟ କ୍ୱେଶ୍ଚିନ୍ ମୋର, କେନ୍ଦ୍ର ସରକାର ଯୋଉ ଅଛନ୍ତି ବିଜେପି ମହୋଦୟଙ୍କୁ, ସେ କହିଥିଲେ ଯେ ଅଚ୍ଛେଦିନ ଆଇଙ୍ଗେ, ପିଆଜ କାଟିବା ଆଗରୁ କିଣିଲା ବେଳେ କାନ୍ଦି ପକଉଛି ମଣିଷ, ଅଚ୍ଛେଦିନ କଣ ଆସିଲା? ଡାଲି ଦୋକାନକୁ ଗଲା ବେଳକୁ କିଲେ ଜାଗାରେ 250 ମାଗିବ ମଣିଷ, ଆଳୁ 35-40 ଦରଦାମ ସବୁ ବୃଦ୍ଧି, ଦରଦାମ ବୃଦ୍ଧି, ଠିକ ଅଛି ସେ ଉତ୍ତର ଦେବେ। ଅଚ୍ଛେ ଦିନ ଆଇଙ୍ଗେ ଆୟା, ଅଚ୍ଛେ ଦିନ ରୋରା ଇନସାନ, ଠିକ ଅଛି ଉତ୍ତର ଦେବେ। ଆଗ ଆପଣ କହିଦିଅନ୍ତୁ ଯେଉଁ କଥା, ଜଣେ ସାଧାରଣ ହେଲେ ମଧ୍ୟ ନାଗରିକ ସେ ସଚେତନ, ସେ ଚେଷ୍ଟା କରିଛନ୍ତି ଯେ ୱେବସାଇଟ୍ରେ ଯେଉଁଠି ଟେଣ୍ଡର ତଥ୍ୟ ଆସେ ସେ ଖୋଜୁଛନ୍ତି, ତାଙ୍କୁ ମିଳିଲା ନାହିଁ। ଆପଣ ବତେଇ ଦିଅନ୍ତୁ କେବେ ହେଇଥିଲା, ସେ ଟେଣ୍ଡରର ପେପର ମଧ୍ୟ ପାଇଯିବେ। ଏକ୍ଜାକ୍ଟଲି ମୁଁ ଡେଟ୍ କହିପାରିବିନି ଟେଣ୍ଡର କେବେ ହେଇଥିଲା, କିନ୍ତୁ ଟେଣ୍ଡର ହେଇସାରିଛି, କିନ୍ତୁ ବହୁତ ଲୋକ ଆଡମିଟ୍ କଲେ ବି, ଲୋକ ଆଡମିଟ୍ କରି ଟେଣ୍ଡର ହେଇଛି ବୋଲି ନା ଆପଣ କହିଦେଉନାହାନ୍ତି? ଯଦି ଆପଣଙ୍କ ପାଇଁ ତଥ୍ୟ ଅଛି କହିଦିଅନ୍ତୁ, ସେ ତ ଖୋଜି ପାଉନାହାନ୍ତି। ମୁଁ ମୋର ଏକ୍ଜାକ୍ଟଲି ଡେଟ୍ରେ, ମୁଁ ଯଦି ଆଜି ଏଠିକି ଏଇ ସକାଶେ ଆସିବା ଥାନ୍ତା, ମୁଁ ପ୍ରିପେୟାର ହେଇଆସିଥାନ୍ତି। ସମସ୍ୟା ତ ସେଇଟା ରାସ୍ତା ସମସ୍ୟା, ଯେ ଯେଉଁଥିପାଇଁ ଲୋକ ଭୋଟ ବର୍ଜନ କରିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଆମେ ଆସୁଛୁ। ଟେଣ୍ଡର ହେଇଛି ଏକଥା ଲୋକ ଜାଣିଛନ୍ତି, ଭାଇ ଜାଣିନଥିବେ, ଟେଣ୍ଡର ହେଇଛି ଏକଥା ଲୋକ ଜାଣିଛନ୍ତି। ମାସ କହିଦିଅନ୍ତୁ, ଡେଟ୍ ନାହିଁ ମାସ କହିଦିଅନ୍ତୁ, ସେ ଖୋଜିବେ ଟିକେ ହେଲେ, ଆମେ ମଧ୍ୟ ଖୋଜିକି ପାଇଯିବୁ। ମାସ ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ଟେଣ୍ଡର ହେଇସାରିଛି ଏକଥା ସତ୍ୟ, କାରଣ ଏକଥା ଲୋକ ଆଡମିଟ୍ କରିଛନ୍ତି ଟେଣ୍ଡର ହେଇସାରିଛି। ଆପଣ ନିଜେ ବୁଝିପାରିବେ ଟେଣ୍ଡର ହେଇଛି କି ନାହିଁ। ଆଚ୍ଛା ଟେଣ୍ଡର ହେଇସାରିଛି। ଦ୍ୱିତୀୟ କଥା, ସେ ଆଚ୍ଛେଦିନ କଥା କହୁଥିଲେ, ଆଚ୍ଛେଦିନ ଆସିଛି ଓଡ଼ିଶାରେ? ସେ ତ କହିବେ, ସେ କହିବେ ନାଇଁ, ଆପଣଙ୍କ ଅନୁଭବ ଆପଣ କହୁଛନ୍ତି, ଆପଣ କହୁଛନ୍ତି ଆଚ୍ଛେଦିନ ଆସିଛି କି ଓଡ଼ିଶାରେ? ନାଇଁ ଆଚ୍ଛେଦିନ କଥା ସେ କହିବେ, ଆପଣ କହୁନାହାନ୍ତି କ'ଣ ଆଚ୍ଛେଦିନ ଓଡ଼ିଶାରେ ଅଛି ନା ନାହିଁ ବର୍ତ୍ତମାନ? ହଁ ଅସୁବିଧା କିଛି ନାହିଁ ତ, ଆଚ୍ଛେଦିନ ଅଛି ତାହେଲେ ଓଡ଼ିଶାରେ। ନବୀନ ପଟ୍ଟନାୟକ ସରକାର ସମୟରେ ଓଡ଼ିଶା, ନବୀନ ପଟ୍ଟନାୟକ ବିକାଶର ବିକାଶ ନବୀନ ପୂରଣ କରିଛନ୍ତି, ବିକାଶ ଯଦି ନ ହଉଥାନ୍ତା 5-5 ନବୀନ ଭୋଟ କେମିତି ପାଇଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ?
ନା ଇଏ ଯୋଉ ସ୍ଲୋଗାନ ସେ କଥା କହିଲେ ଅଚ୍ଛେ ଦିନ କଥା ସେ ଅଚ୍ଛେ ଦିନ ଅଚ୍ଛେ ଦିନ କଥା ତ ନବୀନ ପଟ୍ଟନାୟକ କହିଥିଲେ ଅଚ୍ଛେ ଦିନ କଥା ମୋଦି ସରକାର କହିବ ମୋଦି କହିଥିଲେ ତାଙ୍କ ପ୍ରାର୍ଥୀ କହିବେ ସେ କୁତ କିନ୍ତୁ ଆପଣ ଓଡ଼ିଶାର ଅବସ୍ଥା କଥା ଯଦି କହିବେ ଅଚ୍ଛେ ଦିନ ମାନେ ଆମେ ଯାହା ବୁଝୁଛୁ ଯାହା ଲୋକ ଅଭିଯୋଗ କରୁଛନ୍ତି ଯେ ସେ ଲୋକଙ୍କର ସମସ୍ୟା ରହିଛି ସମସ୍ତେ ଅନେକ କୋଟି କୋଟି ସମସ୍ୟା ଯେତେ ସମସ୍ୟା ପୂରଣ ହବ ସେ ସମସ୍ୟା ପରେ ସମସ୍ୟା ଚାଲିବ ମୁଁ ମାନୁଛି ଡାକ୍ତରଖାନା ଡାକ୍ତର ନଥାଇ ପାରନ୍ତି କେତେ ଦିନ ହେଲା ନାହାନ୍ତି ମୁଁ କହିପାରିବି ଡାକ୍ତର ନଥାଇ ପାରନ୍ତି ଏମିତି ସବୁ ସମସ୍ୟା କଥା ମାନୁଛନ୍ତି ଟିଚର ବି ନାହିଁ ସ୍କୁଲରେ ଟିଚର ନାହିଁ କଥା ଏ କଥା ମୁଁ ଆଡମିଟ୍ କରୁଛି ସ୍କୁଲରେ ଟିଚର ନାହିଁ କଥା ମୁଁ ଜାଣିନି ସ୍କୁଲ ଭାଇ କହିଲେ ସେ ସେ କହିଲେ ଟିଚର ମାତ୍ର ପାଞ୍ଚ ଜଣ ସ୍କୁଲରେ ତ ବହୁତ ଶୁଣନ୍ତୁ ବହୁ ଜାଗାରେ ସ୍କୁଲ ମଧ୍ୟ ପ୍ରାଇମେରୀ ସ୍କୁଲ ବନ୍ଦ ହେଇଯିବ କାହିଁକିନା ଲୋକ ସବୁ ପ୍ରାଇମେରୀ ସ୍କୁଲ ପିଲା ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢୁଛନ୍ତି ଶିଶୁ ମନ୍ଦିରରେ ପାଠ ପଢୁଛନ୍ତି ପ୍ରାଇମେରୀ ସ୍କୁଲ ଷ୍ଟ୍ରେଙ୍ଗଥ କମିଯାଉଛି ନାହିଁ ଡାକ୍ତର ନାହାନ୍ତି ମତ ଇଏ ସାରା ଓଡ଼ିଶାରେ ଡାକ୍ତର ନାହାନ୍ତି 4000ରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଛି ଆପଣଙ୍କର ନାଇଁ ସେତେ କହିଲି ଏଠି ଡାକ୍ତର କିଛି ଦିନ ଖାଲି ଥାଇ ପାରେ ଡାକ୍ତର ନାହାନ୍ତି ବୋଲି ଡାକ୍ତର ପର୍ମାନେଣ୍ଟ ଭାବେ ନୁହଁ ଡାକ୍ତର ନାହାନ୍ତି ଡାକ୍ତର ଆସିବେ କିନ୍ତୁ ଆଚ୍ଛା ଦିନ ଆସିଛି ଆପଣଙ୍କ କଥା କହୁଛନ୍ତି ଠିକ ଅଛି ବାବୁ ଆଚ୍ଛା ଦିନ ଆସିଛି ଓଡ଼ିଶାରେ ସାଧାରଣ ଲୋକଟେ ପଚାରୁଛି ଯେ ଆଚ୍ଛା ଦିନ ପ୍ରକୃତରେ ଆସିଛି ନା ନାହିଁ ସେ କୁହନ୍ତୁ ଆଚ୍ଛା ଦିନର ଓଡ଼ିଶାର ନାରା ନୁହଁ ଏଇଟା ହେଉଛି ସମଗ୍ର ଭାରତ ବର୍ଷର ନାରା ଆଚ୍ଛା ଦିନ ଭାରତ ବର୍ଷରେ ଆସିବା ପାଇଁ ମୋଦିଜୀ କହିଥିଲେ ଏବଂ ଆଚ୍ଛା ଦିନ ସେ ଏଇଥିପାଇଁ କହିଥିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଚ୍ଛା ଦିନ ତିର୍ତ୍ତୋଲରେ ବି ଆଚ୍ଛା ଦିନ ଆସିଛି ପ୍ରତ୍ୟେକ କ୍ଷେତ୍ରରେ ବି ଆମେ ଆଚ୍ଛା ଦିନ ଆଣିବୁ ତିର୍ତ୍ତୋଲରେ ବି ଆଚ୍ଛା ଦିନ ଆସିଛି ଗୋଟେ ଗୋଟେ କ୍ଷେତ୍ର କଥା ଚିନ୍ତା କରନ୍ତୁ ଡିଫେନ୍ସରେ ଆମେ ଆଚ୍ଛା ଦିନରେ ଅଛୁ ଭୁଲ ଅଛି କି ନାହିଁ ଡିଫେନ୍ସରେ ଆମେ ଆଚ୍ଛା ଦିନ ଆମେ ଆଲୋଚନା କରୁଛେ ତିର୍ତ୍ତୋଲବାସୀଙ୍କ କଥା ଲୋକ ସ୍ୱାସ୍ଥ୍ୟ ସେବା ଯୋଜନାରେ ଓଡ଼ିଶା କଥା କୁହନ୍ତୁ ଆମେ କେନ୍ଦ୍ର ସରକାର ଅଧୀନରେ ସରକାର କରିଛୁ ତେଣୁ ଆଚ୍ଛା ଦିନ ଆମେ ଓଡ଼ିଶା କଥା ଭାବିବା ସଙ୍ଗେ ସଙ୍ଗେ ସମଗ୍ର ଭାରତ ବର୍ଷର ଭାବିବାର ଆମର ଆବଶ୍ୟକତା ଅଛି ମୋଦିଜୀ ସାରା ଭାରତ ବର୍ଷର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭୋଟ ମାରୁଛନ୍ତି ଲୋକଙ୍କୁ ସେ କଥା କହୁଛନ୍ତି ଯେ ଆମେ ଆଚ୍ଛା ଦିନର ନାରା ସାରା ଭାରତ ବର୍ଷ ପାଇଁ ଉଦ୍ଦିଷ୍ଟ ତେଣୁ ଆଚ୍ଛା ଦିନ ସାରା ଭାରତ ବର୍ଷରେ ଆସିଛି ତେଣୁ ଆଚ୍ଛା ଓଡ଼ିଶାରେ ଆସିପାରୁନି ଓଡ଼ିଶା ତା ଭିତରେ ଅଛି ନା ଓଡ଼ିଶା ବିକାଶ ହେଇଛି ନିଶ୍ଚିତ ଓଡ଼ିଶାରେ ବିକାଶ ହେଇଛି ଶୁଣନ୍ତୁ କେନ୍ଦ୍ର ଆଉ ରାଜ୍ୟ ଭିତରେ କିଛି ନା କିଛି ଡିଫରେନ୍ସ ଅଛି କେନ୍ଦ୍ରୀୟ ଯୋଜନା ଅଲଗା ରାଜ୍ୟ ଯୋଜନା ଅଲଗା କେତେଟା ଯୋଜନାରେ କେନ୍ଦ୍ର ଯୋଜନା ଏବଂ ରାଜ୍ୟ ଯୋଜନା ମିଶିକି ଚାଲିଛି ଗୋଟେ ଆମେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଖିବା ଆୟୁଷ୍ମାନ ଯୋଜନା ଆୟୁଷ୍ମାନ ଯୋଜନାରେ କଣ ହେଲା ରାଜ୍ୟ ପ୍ରତ୍ୟାଖ୍ୟାନ କରିଛି ରାଜ୍ୟ ପ୍ରତ୍ୟାଖ୍ୟାନ କଲା କାହିଁକି କଲା ରାଜ୍ୟ ପ୍ରତ୍ୟାଖ୍ୟାନ କାହିଁକି କଲା ଏଇଥିପାଇଁ କଲା ଯେ ଏଇ ଯୋଜନାକୁ କାର୍ଯ୍ୟକାରୀ କଲେ ନବୀନ ବାବୁ ବଙ୍ଗୋପସାଗରକୁ ପଳେଇବେ ସେଇଥିପାଇଁ ସେ ଯୋଜନାଟାକୁ ସେ କାର୍ଯ୍ୟକାରୀ କରୁନାହିଁ କାହିଁକି କରୁନାହିଁ ନା ସେ ଦେଖୁଛି ଯେ ଏଠି ଯୋଜନାଟା କାର୍ଯ୍ୟକାରୀ କଲେ ଆଉ ନବୀନ ବାବୁଙ୍କ ପପୁଲାରିଟି ନିଶ୍ଚିତ ଭାବରେ ହ୍ରାସ ପାଇବ ତେଣୁ ସେ କରୁନାହିଁ ତେଣୁ ଆୟୁଷ୍ମାନ ଯୋଜନାଟା ଥରେ ଉପଲବ୍ଧ ଯଦି ଭାରତ ଓଡ଼ିଶାବାସୀଙ୍କର ହବ ତେଣୁ ସେ ତ ଯୋଉ ଜାଗାରେ ଆପଣ କହୁଛନ୍ତି ଆଚ୍ଛା ଦିନ ଓଡ଼ିଶାକୁ ଆସିଛି ଏବେ କହୁଛନ୍ତି ଆୟୁଷ୍ମାନ ଭାରତ ଯୋଜନା ଆଚ୍ଛା ଦିନ ଭିତରେ ଅଛି ନା ନାହିଁ ଅଛି ତେଣୁ ଓଡ଼ିଶା ସେ କାର୍ଯ୍ୟକାରୀ କଲାନି ଓଡ଼ିଶାରେ କେମିତି ବିକାଶ ହେଲା ନବୀନ ବାବୁଙ୍କ ସକାଶେ ଓଡ଼ିଶାରେ ଆଚ୍ଛା ଦିନର ବିକାଶ ହେଇପାରୁ ନାହିଁ ସେ କଥା ଆପଣ ଏକ୍ସାମ୍ପଲଟା ମୁଁ ଦେଲି ଆଚ୍ଛା ଯେ ନବୀନ ବାବୁ ଏକଥାରେ ଏକମତ ଲୋକ ଏକଥାରେ ଏକମତ ଯଦି ନବୀନ ବାବୁଙ୍କ ଯୋଗୁଁ ଓଡ଼ିଶା ମୁଁ ଏକ୍ସାମ୍ପଲ ଦେଲି ଆଚ୍ଛା ଆୟୁଷ୍ମାନ ଭାରତ ଯୋଜନା ଯଦି ଆୟୁଷ୍ମାନ ଭାରତ ଯୋଜନା ହେଇଥାନ୍ତା ଲାଗୁ ତାହେଲେ ଆଚ୍ଛା ଦିନର ସମୟ ଆସିଥାନ୍ତା ଠିକ ଅଛି ବାକି ରହିଲା ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ହଁ ଆଚ୍ଛା ଦିନ ଆସିଛି ଓଡ଼ିଶାରେ ଆସିଛି ଏବଂ ତିର୍ତ୍ତୋଲରେ ମଧ୍ୟ ଆସିଛି ଦେଖନ୍ତୁ ଆଜ୍ଞା ଏଙ୍କର ବିଜେପି ବିଜେଡି ହେଲେ 1.2 ସାଇଟ୍ ଏମାନେ 9 ବର୍ଷ କାଳ କ୍ଷମତାରେ ଥିଲେ 9 ବର୍ଷ କାଳ ଲଣ୍ଠନ ଦେଖେଇଛନ୍ତି ଓଡ଼ିଶାର ଜନସାଧାରଣ କହୁଛନ୍ତି ଯେ ଆଚ୍ଛା ଦିନ ଆସିଛି ଆଚ୍ଛା ଦିନ ମୁଁ ଖାଲି ଗୋଟିଏ ଭାଇଙ୍କ କଥା କହିବାକୁ ଚାହେଁ ଧର୍ମେନ୍ଦ୍ରଙ୍କ ଘର ପାଖରେ ସାର କାରଖାନା ତାଳଚେର ସାର କାରଖାନା ପ୍ରଥମ ସରକାର ଆସିଲା ମୋଦିଙ୍କର ଏବଂ ସେ ସେଠି ପୁନରୁଦ୍ଧାର କରିବେ ବୋଲି ପ୍ରତିଶ୍ରୁତି ଦେଲେ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ସେ ପୁନରୁଦ୍ଧାର ଦ୍ୱିତୀୟ ପାଳି ଆସିଗଲା ଦ୍ୱିତୀୟ ପାଳି ବର୍ଷ ସରିଗଲାଣି ସେ କାମ କିଛି ଆରମ୍ଭ ହେଇପାରିଲା ନାହିଁ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର ଚେହେରା ଓଡ଼ିଶା ପାଇଁ ସାର କାରଖାନା ତାଳଚେର ସରକାର ସୂତାକଳ କଥା କହିଦେଉଛି ଭାଇ କହିଲେ ଯେ 1999 ପୂର୍ବରୁ ମଧ୍ୟ ବନ୍ଦ ଥିଲା ଯେତେବେଳେ ବିଜୁ ପଟ୍ଟନାୟକ ସରକାର ଆସିଲେ ସେତେବେଳେ ମାତ୍ର 2-4 ମାସ ସରକାର ଯିବା ପୂର୍ବରୁ ତାହା ବନ୍ଦ ହେଇଯାଇଥିଲା ଫାଇନାନ୍ସିଆଲ କ୍ରାଇସିସ୍ ଯୋଗୁଁ ଏବଂ ବସନ୍ତ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ହେଲେ ଏବଂ ଅର୍ଥମନ୍ତ୍ରୀ ହେଲେ ସେ ସୂତା କଳକାରକୁ ଚଲେଇଲେ ନା ଚଲେଇଲେନି ଭାଇମାନେ ତେଣୁକରି ଚାଲିଲା ପରେ 1999 ମସିହାରେ ଯେତେବେଳେ ମହାବାତ୍ୟା ହେଲା ମହାବାତ୍ୟାରେ ତାର
টাইল ছপর ঘর আজবেস্ট ঘর উড়ি গেল এবং তারপরে বন্ধ হয়ে পড়লা তেমন সে তিতলে আর কোন ইন্ডস্ট্রি কংগ্রেস অমল হয়েছে কংগ্রেস অমলে সারাড়া সুতা কল হয়েছে এবং পার্বতী লুগা কল হয়েছে রামারে মাত্র দুইটি ইন্ডস্ট্রি স্বর্গত বসন্ত বিশ্বাল করে এবং সারাড়া সুতা কলরে প্রত্যক্ষ ভাবে পাঁচ হাজার নিযুক্তি মিলে কোন স্থিতি এবে এবে সে সুতা কলকু চলাইবা কহিকি লোকমানক ঠারু বিজু জনতা দল বারম্বার ভোট নেইছি সে বড় প্রসঙ্গ হউছি ইলেকশন নিশ্চিত যো আজি বেকার মূল ভাই মানে অছন্তি যুবক মানে অছন্তি আজি ওড়িশারু 18 লক্ষ লোক আসিলে ওড়িশার জীবন এবং জীবিকা সহিত সেটি জীবন বঞ্চাইয়া পাই ওড়িশা পলাই আসিলে ঘর মরিয়া পূর্ব ঘর ভাই 18 লক্ষ বলি কউজন সরকার হ্যাঁ যুবক জীবিকা ছাড়িকিরি জীবন বঞ্চাইকু গাঁকু আসতেলে আজি জীবিকা দেই পারলা নে নবীন পটনায়ক আজি ফের জীবিকা জীবনকু সংঘর্ষময় ভিতরকু ঠেলি দেই জীবিকা বঞ্চাইয়া পাই চাইছন্তি গুজরাট সুরট ওড়িশা বাহারকু দাদন কটিয়াকু যাইছন্তি যদি এইটি যদি এইটি সুতাকলা কার্যক্রম হইতান্তা সে লোক 5000 প্রত্যেক লোক তলে পরক্ষের পাইতান্তে নিশ্চিত ভাবে সম্পূর্ণ লোক নিযুক্তি হইতলে এই অঞ্চলর 2-3000 লোক নিযুক্তি পাইতান্তে সে সুতাকলা অন্ডররে কিন্তু সে কথা চলেই না আনলান্তি 2000 মসিয়া পরটার প্রত্যেক নির্বাচন জিতিথিবা বিজু জনতা দল প্রার্থী মানে এ অঞ্চলর জনসাধারণকে প্রতিশ্রুতি দিয়ন্তি যে আমি ক্ষমতাকু আসিলে লুগা সুতাকল চলাইবু এবং ফেডেরাল সিস্টমরে কেন্দ্র রাজ্যকে দেওয়া পাই বাধ্য কেই কা বাপা ঘর আনি দৌ না কেন্দ্র সরকার রয়্যালটি নৌচি কোইলা রয়্যালটি খনিজ সম্পদ রয়্যালটি শহ শহ কোটি টাকা ওড়িশার রাজস্ব নৌচি কেন্দ্র সরকার জনসাধারণ দয়া করে দৌনা ইয়ে হচ্ছে তাঁর দায়িত্ব এবং কর্তব্য জনসাধারণ চাউল এবং ইয়ে দেখি বিকাশ দেখি ভোট নৌনা এমানে বসিছন্তি রাতি অধরে পয়সা বাটি ভোট নেওয়া এথরিক জনসাধারণ চিন্তা করে সারলেনি সে রাতি অধিয়া পয়সা বন্টাকে বহুত করিবে ভোট পূর্ব নোট কারবার হউ ভোট পূর্ব নোট দেই দি দল বসিছন্তি নির্বাচন খাইজা করিয়া পাই উভয় দল দা ঠিক আছে আমি এর প্রতিশ্রুতি গাঁ গন্ডারে রহি কি দবু টিকে ভোট কথা ভোট পূর্ব নোট কথা যে উঠুছি প্রতি নির্বাচন পূর্ব মধ্যে এই অভিযোগ আসে প্রকৃতরে নোট উপরে ভরসা বিজেডির কেতে অছি আজি আমি খবর নউতুলু এটা ভুল কথা এটা নাই বালেশ্বর উপর নির্বাচন ধরা পড়ছন্তি যে আপনকর লোক বদ্ধ কউছন্তি 500 টাকা যে চিরকুটি সাগরে 500 টাকা ভুল ভুল কথা ଗ୍ରୁପ ମାଧ୍ୟମ ଡାକି ପ୍ରତି ପ୍ରତି ୱାର୍ଡ ଯାଏ ଗ୍ରୁପ ମାଧ୍ୟମ ଡାକି 3000-4000 ଟଙ୍କା ପ୍ରତି ଗ୍ରୁପ କୁ ଦେଇଛନ୍ତି କେତେ ଟଙ୍କା ଦେଇଛନ୍ତି ଆଜି ଦେଇଛନ୍ତି ପ୍ରତି ଗ୍ରୁପ ଡାକି 3000 କୋଉ ଗ୍ରୁପ ରେ ଅଧିକା 4000 5000 ଏମିତି ଏସଏସଜି ଗ୍ରୁପ କୁ କାହିଁକି କଣ ଭାଇ ଭୋଟ ପାଇଁ ସେ ଏସଏସଜି ଯଦି ଭୋଟ ଦେବା ପାଇଁ ରାଖିଛନ୍ତି ଏସଏସଜି ଗ୍ରୁପ ନେଇକି ଲୋକ ନା ଆଜ୍ଞା ଯୋଉ 10 ଜଣ 20 ଜଣ ରହିଲେ ତାଙ୍କ ଭିତରେ ଟଙ୍କା ବଟା ହବ আচ্ছা ইয়ে তো সাংঘাতিক অভিযোগ আপনার নাঁর অভিযোগ আপনার এটি অনেক লোক অভিযোগ করছেন আমি তো লোককে শিখাইলু আপনার এটি কৌ ভুল কথা আপনার নাঁ নেই কৌ সে নাঁ নেই প্রমাণ দিয়ে পারবে ফটো ফটো উঠে রাখছেন ভুল কথা দেবেন্দ্র মল্লিক নাঁ কৌ সে দেবেন্দ্র মল্লিক হ্যাঁ দেবেন্দ্র মল্লিক নাঁ কহিলে এসএসজি গ্রুপ টঙ্কা দিয়েছেন একথা মধ্যে লোক কৌ আপনার আগে কৌ কথা যে কৌ দেবেন্দ্র মল্লিক দিয়ে কোন কথা মুখ কইপারি আপনি যাই আমি না আমি কেউ টঙ্কা দিই না ভুল কথা এসএসজি গ্রুপ সাথে দেবেন্দ্র মল্লিক ঘরকে যাইছিলেন না যাইনি দেবেন্দ্র গ্রুপ ভেটিলে শুধু 15 জন প্রতি ওয়ার্ড বৈঠক করছি প্রতি ওয়ার্ড এসএসজি ওয়ার্কার পর্যবেক্ষক অনেক প্রতি 15 জন আসে 15 জন আসুচ্ছে সাধারণ লোক অভিযোগ করছে আপনার জবাব দিও জবাব দৌছি এ কথা ভুল কথা যে কৌছি দেবেন্দ্র জন বিজে দলর কর্মী যেটা যাবি নির্দিষ্ট ভাবে দলর কোন দলর সে কর্মী কহিবে কথা সাধারণ লোক
ଯେହେତୁ ଆମେ ସରକାରୀ ଦଳରେ ଅଛୁ, ଏ ସବୁ ଯେତେ ଅଭିଯୋଗ ହଉଛି, ଯେହେତୁ ସରକାରୀ ଦଳରେ ଅଛୁ, ସରକାରୀ ଦଳର ଦାୟିତ୍ୱ ହଉଛି, ସରକାରୀ ଦଳର ଦାୟିତ୍ୱ ହଉଛି କାମ କରିବା କଥା, କିନ୍ତୁ ଯୋଉଠି କାମ ତ୍ରୁଟି ରହିଛି ବା କାମ ହେଇପାରିନି ସେଟା ଲୋକ ଅଭିଯୋଗ କରୁଛି। ମୁଁ ଟିକେ ଆପଣଙ୍କୁ ଅଟକଉଛି ଏଥିପାଇଁ, ଯେହେତୁ ବିଧାୟକ ପ୍ରାର୍ଥୀ କହୁଛନ୍ତି, ତାପରେ ଲୋକ ମଧ୍ୟ କହୁଛନ୍ତି, ବିଧାୟକ ପ୍ରାର୍ଥୀ ମଧ୍ୟ କହୁଛନ୍ତି, ଗୋଟେ ପ୍ୟାକେଟରେ କେତେ 10,000 ଟିକେ କହିଦିଅନ୍ତୁ। ଆପଣ ଠିଆ ହୁଅନ୍ତୁ, ମୁଁ ଆସୁଛି। ଆପଣ ଗୋଟେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀକି ପ୍ରଭାବିତ କରିକି ଆପଣଙ୍କ ଫେଭରରେ ଭୋଟ ଦେବା ପାଇଁ 10,000 ଲେଖା ଆଣୁଛନ୍ତି, ସେ ପକେଟ କାଟିକି 6,000 ରଖୁଛନ୍ତି, ଆଉ 4,000 ତାଙ୍କୁ ଦେଉଛନ୍ତି। ଲୋକ କହୁଛନ୍ତି, ଏଇଟା ମୁଁ କହୁନି, ଏ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଲାଣି, ଯଦି ଆପଣ ଚାହିଁବେ ମୁଁ ଏଇଠି ବି ଆପଣ ସେ ଭିଡ଼ିଓଟା ଦେଖେଇଦେବି। ଦେଖେଇଦେବେ ସେ ଭିଡ଼ିଓ ଦେଖେଇଦେବେ ଆପଣ କାଢ଼ନ୍ତୁ, ମୋବାଇଲ କାଢ଼ନ୍ତୁ, ଏଇଠି ଦେଖେଇବେ ସେ ଭିଡ଼ିଓ। ଆପଣ କୁହନ୍ତୁ କଥା, ଇଏ ଗୋଟେ ସମ୍ପୂର୍ଣ୍ଣରେ ଭୁଲ କଥା, ଯେହେତୁ ଶୁଣନ୍ତୁ, ମୁଁ ଏସ୍ଏଚ୍ଜି ଗ୍ରୁପ ସଭ୍ୟମାନଙ୍କୁ ଭେଟିଛି, ତାଙ୍କ ସାଙ୍ଗରେ ଭୋଟ କଥା ଆଲୋଚନା କରିଛି, ଭୋଟ ପାଇଁ ତାକୁ କହିଛି, ଆମକୁ ସାହାଯ୍ୟ କରିବା ପାଇଁ କହିଛି, ବିଜୁ ଜନତା ଦଳ ପ୍ରାର୍ଥୀ ଯେହେତୁ ନବୀନ ପଟ୍ଟନାୟକ ଏସ୍ଏଚ୍ଜି ଗ୍ରୁପକୁ ବହୁତ ସାହାଯ୍ୟ କରୁଛନ୍ତି, ବିଭିନ୍ନ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାର, ଓଡ଼ିଶାର ଯୋଉ ସରକାର ଅଛି, ରାଜ୍ୟ ସରକାର ବହୁ ପ୍ରକାର ସାହାଯ୍ୟ ଦେଉଛନ୍ତି, ଏସ୍ଏସ୍ସି ମାଧ୍ୟମରେ ଆପଣ ଭୋଟ ନେଉଛନ୍ତି, ସେ କଥା ସ୍ୱୀକାର କରୁଛନ୍ତି ଆପଣ? ମୁଁ କଣ ବିରତଳ ଗାଁକୁ ଗଲି, ସିଧା ବିରତଳ ଗାଁର ଠିକ ଅଛି, ଏ ଭିଡିଓକୁ ଆମେ କ୍ଲୋଜରେ ନେବା ପାଇଁ ଚେଷ୍ଟା କରିବା, ଦେଖିବା ପାଇଁ ଚେଷ୍ଟା କରିବା। ଆପଣ କୁହନ୍ତୁ, ଆପଣ ଏ ଭିଡିଓ ଦେଖିଛନ୍ତି? ଟିକେ ଟିକେ ଆପଣଙ୍କୁ ଅଟକଉଛି, ଏ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ମୁଁ କ୍ଲୋଜ୍ ନେବା ପାଇଁ କହୁଛି, ସେ କହିଦିଅନ୍ତୁ, ତାଙ୍କୁ ଟିକେ ବୁମ୍ ଦିଅନ୍ତୁ, ସେ କହିଦିଅନ୍ତୁ ଯେ ଟଙ୍କା କାରବାରର ଭିଡ଼ିଓ, ବର୍ତ୍ତମାନ ଟଙ୍କା କାରବାରର ଭିଡ଼ିଓ ମୋବାଇଲ କାରବାରର ଭିଡ଼ିଓ ମୋ ପାଖକୁ ଆସିଛି, ଏବଂ ଥାନାରେ ଏଫ୍ଆଇଆର୍ ଦେବା ପାଇଁ ତା ଦେହରେ ମଧ୍ୟ କୁହାଯାଇଛି, ତେଣୁ ଭିଡ଼ିଓ ମୋ ପାଖରେ ବର୍ତ୍ତମାନ ଅଛି, ମୋ ଭିଡ଼ିଓ ତ ପ୍ଲେ ହେଉଛି, ଏଥିରେ କ'ଣ ଅଛି ଭିଡ଼ିଓରେ? ଏ ଭିଡ଼ିଓରେ ପକେଟ କିଛି ମହିଳା ବସିଛନ୍ତି, କିଛି ମହିଳା ବସିଛନ୍ତି, ଏବଂ ତାଙ୍କୁ ଟଙ୍କା ଦିଆଯାଉଛି, 10,000 ଲେଖା ଆଣିକି 4,000 ଲେଖା ଦେଉଛି। କିଏ ଦେଉଛି ଟଙ୍କା? ବିଜେଡି ନେତା, ବିଜେଡିର ବିଜେଡିର ନେତା ମାନେ ବାଣ୍ଟୁଛନ୍ତି, ବର୍ତ୍ତମାନ ତ ଆପଣ ଦେଖିଲେ ଜ୍ୟୋତି ସାହି ବାଣ୍ଟୁଥିଲେ, ଦେବ ମଲ୍ଲିକ ଘରେ ମାନିଲେ। ଆପଣଙ୍କ ଫଟୋ ଜଣାପଡ଼ୁନି, ଏଥିରେ ଜଣାପଡ଼ୁଛି ବିଜେଡି ନେତାଙ୍କ ଭଳିଆ ଜଣାପଡ଼ୁଛି। ଆପଣ ଦେଖନ୍ତୁ କୋଉ ଜାଗାର ଦେଖନ୍ତୁ, ଭୋଟ କଥା ଆଲୋଚନା କରିଥିଲେ ଏସ୍ଏଚ୍ଜି ଗ୍ରୁପ ସହିତ, ମହିଳାମାନେ ସହିତ କଥାବାର୍ତ୍ତା କରିଥିଲି, ସେମାନେ ପଚାରିଲି ଆପଣମାନେ କଣ, ସେ କହିଲେ ଗ୍ରୁପର, ମୁଁ ତାକୁ ପଚାରିଲି ଆପଣମାନେ କଣ ନା କଣ, ଆପଣଙ୍କ ପରିଚୟ କଣ, ସେମାନେ କହିଲେ, ସେମାନେ ତାଙ୍କ ପରିଚୟ ଦେଲେ, ମୁଁ କେତେ ଏସ୍ଏସ୍ଜି ଗ୍ରୁପରେ ବୈଠକ କରିସାରିଲି, ମୁଁ କହିଲି ଆପଣ ଏଇ ଯୋଉ ଗ୍ରୁପ କରିଛନ୍ତି, ଆପଣ କୋଉ ସରକାର ସାହାଯ୍ୟ ପାଇଛନ୍ତି ନାହିଁ, ଆମେ ଏଇଆ ପାଇଛୁ। କେତେ ଏସ୍ଏସ୍ଜି ସହିତ ବୈଠକ କରିସାରିଲେଣି ଏବେ ଭିତରେ? ଏତେ ହିସାବ କରି, କିନ୍ତୁ ଯୋଉଠି ଯାଉଛନ୍ତି ତାଙ୍କୁ ଭୋଟ କଥା କହୁଛନ୍ତି, ଆଉ କାଇଁ ମୋ ଭୋଟ ସମୟରେ କାହିଁକି ଆପଣ ଯାଆନ୍ତି ଭୋଟ ସମୟରେ ଅନ୍ୟ କଥା କ'ଣ କହିବି? ଭୋଟ ସମୟରେ ଅନ୍ୟ କଥା କ'ଣ କହିବି? ମୁଁ ଏଠି ପର୍ଯ୍ୟବେକ୍ଷକ ଅଛି, ଭୋଟ ସମୟରେ ଭୋଟ ତାହେଲେ ଭୋଟ ସମୟରେ ଏସ୍ଏସ୍ଜି ଗ୍ରୁପକୁ ପ୍ରଭାବିତ କରୁଥିଲେ ଭୁଲ କଥା ଭାଇ ଯୋଉ ଦେଖାଉଛନ୍ତି, ସେ ଭିଡ଼ିଓ ଦେଖାଉଛନ୍ତି, ସେ ଭିଡ଼ିଓ କିଛି ଭିଡ଼ିଓ ଆପଣଙ୍କର ନାହିଁ, କିଛି ସ୍ତ୍ରୀ ଲୋକ ଫଟୋ ଦେଖାଯାଉଛି, ଆପଣ କୁହନ୍ତୁ ଭୁଲ, ଏଥିରେ କୋଉଠି ମୋ ଫଟୋ ଅଛି? ନା ନା, ଆପଣ ସୁଟ୍ କରି ନିଜେ ସୁଟ୍ କରି ଆଣିଛନ୍ତି, ଶୁଣନ୍ତୁ ବୁମ୍ ଦିଅନ୍ତୁ, ସେ କୁହନ୍ତୁ ମୁଁ ଦେଖିବାକୁ ଚାହୁଁଛି ସେ ଗାଁର କିଏ ଫଟୋ ଉଠାଇଛି, ମୋ ଫଟୋ କୋଉଠି ଦେଖାଯାଉଛି? ନା ଆପଣଙ୍କ ଫଟୋ ନା, କିନ୍ତୁ ବିଜେଡି ଅଭିଯୋଗ ଆପଣ କୁହନ୍ତୁ, ଆପଣ କହିଲେ ଆପଣଙ୍କ ଭିଡ଼ିଓ ଏଇଟା ନୁହଁ, ଏଇଟା ସତ୍ୟ। ଆପଣଙ୍କ ଭଳି ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ସମସ୍ତଙ୍କୁ ପଇସା ଦିଆହେଇଛି, ଏବଂ ଗ୍ରୁପକୁ ପଇସା ଦେଇକି ଆପଣଙ୍କ ଫେଭରରେ ଭୋଟ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି, ତାର ଗୋଟେ ଇଏ ହେଉଛି ଉଦାହରଣ। କୋଉ ଜାଗାର ଇଏ? କୋଉ ଜାଗାର? ଏଇଟା ମୋତେ ଆସିଛି, ମୁଁ ଇନକ୍ୱାରି କରିନି କୋଉ ଜାଗା, କିନ୍ତୁ ଏଇଟା ତିର୍ତ୍ତୋଲ, ଏଇଟା କୋଉଠି? ଏଇ ତିର୍ତ୍ତୋଲ କୋଷ୍ଠୀ ନଥିଲେ। ଆଚ୍ଛା, ଏ ନେତା ଯିଏ ବାଟୁଛନ୍ତି କିଏ? ସେ ଜନମଣ୍ଡଳୀର, ଏଇଟା ଅଛି, ମୁଁ ବିଜେଡି ନେତା ନା କଂଗ୍ରେସ ନା ବିଜେପିର?
ନା ଇଏ କିଏ ବିଜେଡି ବୋଲି ଆପଣ କେମିତି କହୁଛନ୍ତି ପର୍ଯ୍ୟବେକ୍ଷକ ଅଛି ସମସ୍ତେ ଏଇ ପଇସା ବାଣ୍ଟିବା ଯୋଜନାରେ ଅଛନ୍ତି ଆପଣ ଆଜି ଦେବ ମଲ୍ଲିକଙ୍କ ଘରେ ଥିଲେ ଏଠି ପ୍ରମାଣ ମିଳୁଛି ଆପଣ ଜେସିଜି ମାନଙ୍କୁ ଡାକିଥିଲେ ପ୍ରଥମେ ଆପଣ ମନା କଲେ ତାପରେ କହୁଛନ୍ତି ହଁ ମୁଁ ଦେବଙ୍କୁ ଯାଇଥିଲି ତାପରେ କହୁଛନ୍ତି ଏସ୍ଏଚ୍ଜି ମହିଳାମାନଙ୍କୁ ଭେଟିଲି ତେଣୁ ଆପଣଙ୍କର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଏଥିରେ ଏସ୍ଏଚ୍ଜି ମହିଳା ଅଛନ୍ତି ସେମାନେ ଟଙ୍କା ଗଣୁଛନ୍ତି ଏ ଭିଜୁଆଲ ଜଣାପଡୁଛି କିନ୍ତୁ ଟଙ୍କା କିଏ ଦଉଛି କାହିଁକି ଦଉଛି ତାହା ଜଣାପଡୁନି କିନ୍ତୁ ଅଭିଯୋଗ ଯାହା ହେଉଛି ଆପଣ କହିବା ପାଇଁ ଚାହିଁବେ ପ୍ରକୃତରେ ଆପଣ ମଧ୍ୟ ଅଭିଯୋଗ କରୁଥିଲେ ଏସ୍ଏଚ୍ଜିକୁ ପ୍ରଭାବିତ କରି ସେ କହୁଛନ୍ତି ଭୋଟ ଆଜ୍ଞା ବିକାଶ ଭାଇ ଏମାନେ 20 ବର୍ଷ ହେଲା ଯୋଉ ଜିତୁଛନ୍ତି ୟାଙ୍କର ବିକାଶକୁ ପଛରେ ପକେଇ ଦେଇଛନ୍ତି ନବୀନ ବାବୁଙ୍କ ନାଁ ଏବଂ ମାଲ ଏଇଥିରେ ଚାଲିଛନ୍ତି ତେଣୁ ଆମର ଜନସାଧାରଣଙ୍କୁ ମୋର ନିବେଦନ ରାତି ଅଧରେ ବାରିପଟେ ରହି ଗାଡି ପଶିଲା ନୁହେଁ ଢେଲା ମାଡ ହବ ଆମର ଷ୍ଟ୍ରାଟେଜି ବାହାର ଲୋକ ନୋଟ ବାଣ୍ଟିଲା ଉତ୍ତମ ମଧ୍ୟ ଫୁଲ ଦମ୍ରେ ହବ ଏଥର ଲୋକ ପ୍ରସ୍ତୁତ ହୁଅନ୍ତୁ ଯିଏ ଟଙ୍କା ବାଣ୍ଟିବ ପଛପଟୁ ବୃଷ୍ଟି ହବ ଆପଣ ଅଟକଉଛି କୌଣସି ଲୋକ ଏଠି କହିବା ପାଇଁ ଚାହୁଁଛନ୍ତି କି ଯେ ଭୋଟ ଦ୍ୱାରା ଭୋଟକୁ ପ୍ରଭାବିତ କରିବା ପାଇଁ ନୋଟ ବଣ୍ଟା ଯାଉଛି କିଏ କହିବା ପାଇଁ ଚାହୁଁଛନ୍ତି ଜଣେ ଯେମିତି କହିଲେ ଆଗକୁ ଆସି କହିଲେ ଯେ ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ କରାଯାଉଛି ଆଉ କିଏ କହିବା ପାଇଁ ଚାହୁଁଛନ୍ତି କି ଯେ ସେ ଇଏ ପ୍ରଭାବିତ ହେବେ ନାହିଁ ଜଣେ ସଚେତନ ନାଗରିକ ହିସାବରେ ଭୋଟ ଦେବେ କିନ୍ତୁ ନୋଟରେ ପ୍ରଭାବିତ ହେବେ ନାହିଁ ଯଦି ଏମିତି ହେଉଛି ତାହା ଇଏ ନିଶ୍ଚିତ ଭାବରେ ଇଏ ହେଉଛି ଗଣତନ୍ତ୍ରର ହତ୍ୟା ଯଦି ଭୋଟ ଦେଇକି ଯଦି ନୋଟ ଦେଇକି ଭୋଟ କିଣା ଯାଉଛି ହଁ କୁହନ୍ତୁ ଆପଣ କୁହନ୍ତୁ ଦେଖନ୍ତୁ ଆଜ୍ଞା ଗୋଟେ ଉଦାହରଣ ଦିଆହେଲା ଆଜିର ଡେଟ୍ରେ ପଇସା ବଣ୍ଟା ଯାଉଥିଲା କୋଉ ଦଳ ବାଣ୍ଟିଛି କ'ଣ ବାଣ୍ଟିଛି ତା ଦେହରେ ମୋର ମତଲବ ନାହିଁ ଜନସାଧାରଣ ହିସାବରେ କହୁଛି ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ନୋଟ୍ ନେଇକିରି ଭୋଟ ଦେବେ କି ନାହିଁ ଏଇ ଯୋଉ ଜନମଞ୍ଚରେ ଯୋଉ ଲୋକମାନେ ବସିଛନ୍ତି ଗଣତନ୍ତ୍ର ହତ୍ୟା ହବ ଆମେ ଆରମ୍ଭରୁ କହିଛୁ ଆଜି ବି କହୁଛୁ ଏବେ ବି କହୁଛୁ ଆମେ ନିଷ୍ପତ୍ତି ନେଇସାରିଛୁ ଆମେ ତ ଭୋଟ ଦବୁନି ନୋଟ୍ କ'ଣ ପାଇଁ ନବୁ ବୟକଟ୍ କରିବା ଭୋଟକୁ ଆମେ ଭୋଟ ଦବାର ନାହିଁ ନୋଟ୍ ନବାର ନାହିଁ ଆଚ୍ଛା ଏଇଟା ହେଉଛି ନିଜ କ୍ୱେଶ୍ଚିନ୍ ପଚାରିବି ସରକାରଙ୍କୁ ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଭାବନ୍ତୁ ସାଧାରଣ ବ୍ୟକ୍ତି କରୋନା ଯେବେ ଆସିଲା ଭାରତ ବର୍ଷକୁ ସବୁ ରାଜ୍ୟ ପ୍ରଭାବିତ ହେଲା ଓଡ଼ିଶା ସରକାର ବି ପ୍ରଭାବିତ ହେଲା ଓଡ଼ିଶା ସରକାରର ଆମର ଗୋଟେ ବୋର୍ଡ ଅଛି ବିଓସି ବୋର୍ଡ ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କର୍ସ ବୋର୍ଡ ପ୍ରତ୍ୟେକ କର୍ମୀଙ୍କୁ ଯେଉଁମାନେ କାର୍ଡ କରିଛନ୍ତି 1500 ଟଙ୍କା ଦେବାକୁ ନିଷ୍ପତ୍ତି କରାଗଲା ବୋର୍ଡରୁ 333 କୋଟି ଟଙ୍କା ଆସିଲା ଯଦି ଆସିଲା ଗୋଟେ କାର୍ଡ ହୋଲ୍ଡର କାର୍ଡ କରିଛି ଲେବର ଅଫିସରେ ଲେବର ଅଫିସରଙ୍କୁ ପଇସା ଦେବାର ଅଧିକାର ଦିଆଗଲା ନାହିଁ ପଠାଗଲା ପ୍ରତି ୱାର୍ଡକୁ ପ୍ରତି ପଞ୍ଚାୟତକୁ ପଞ୍ଚାୟତ ସରପଞ୍ଚକୁ ଦାୟିତ୍ୱ ଦିଆଗଲା ସରପଞ୍ଚଙ୍କର ଭୂମିକା କ'ଣ ଥିଲା ପଇସା ବାଣ୍ଟିବାରେ ମୋର ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ 10,000 ଲୋକ 1500 ଟଙ୍କା ପାଇନାହାନ୍ତି ସରପଞ୍ଚଙ୍କ ପାଖକୁ ଗଲାବେଳକୁ ସରପଞ୍ଚ କହୁଛି ଆମକୁ ଯାହା ଦିଆଯାଇଥିଲା ଆମେ ଦେଲୁ ଆମେ ଜାଣୁ ତାପରେ ସେ ଲୋକ ପଇସା ପାଇବା ପାଇଁ ଯିବ କୋଉଠିକି ସରକାର ତା ପାଇଁ କ'ଣ କରୁଛନ୍ତି ଉତ୍ତର ଦେବେ ପୂର୍ବତନ ବିଧାୟକ ଅଛନ୍ତି ସେ ଉତ୍ତର ଦେବେ ଯଦି ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ଆପଣ ଦିଅନ୍ତୁ ଇଏ ମଧ୍ୟ ସାଧାରଣ ଲୋକଙ୍କ ପ୍ରଶ୍ନ 1500 ଟଙ୍କା ନିର୍ମାଣ ଶ୍ରମିକକୁ ଦେବା କଥା କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିଆଯାଇନି କାହିଁକି ଦିଆଯାଇନି କେଉଁଠି ତ୍ରୁଟି ରହୁଛି ସରପଞ୍ଚକୁ କ୍ଷମତା ଦିଆଯାଇଛି ସରପଞ୍ଚକୁ ମଧ୍ୟ କରୋନା ପରିଚାଳନାରେ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଥିଲା ମଧ୍ୟ ଅନେକ ସରପଞ୍ଚ ଏକଥା ଅଭିଯୋଗ କରୁଛନ୍ତି ଯେ ଜିଲ୍ଲାପାଳ ଦାୟିତ୍ୱ କେବଳ ଗାଁକୁ ମାତ୍ର ଏଠି ମଧ୍ୟ ଜଣେ ସାଧାରଣ ଲୋକ ଅଭିଯୋଗ କଲେ ଯେ ଟଙ୍କା ମିଳୁନି ଯେଉଁ ନିର୍ମାଣ ଶ୍ରମିକ ଟଙ୍କା ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ଟଙ୍କା ଦେବା କଥା ଆର୍ଥିକ ସାହାଯ୍ୟ ଦେବା କଥା କେତେ ଲୋକ ଯଦି ନ ମିଳିଛି ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକ ମିଳେନି ଏ ସମ୍ପର୍କରେ ମୁଁ DLOଙ୍କ ସହିତ ଆଲୋଚନା କରିବି ଆପଣ ଦେଖୁଥିଲେ ତ ଲୋକ କହୁଛନ୍ତି ଆକୁ ଆପଣ ସତ ବୋଲି ଭାବୁଛନ୍ତି ନା ନାହିଁ ନାହିଁ ମୁଁ ସମ୍ପୂର୍ଣ୍ଣ ସତ୍ୟକୁ ଭାବୁନି କି ମିଥ୍ୟା ମିଥ୍ୟା ବୋଲି କହୁନି ହଁ ସେଇଟା ପ୍ରତିଶ୍ରୁତି ଦିଅନ୍ତୁ ଇଲେକ୍ସନ୍ ତ ଅଛି ମୁଣ୍ଡ ଉପରେ ଆପଣ ଲୋକଙ୍କୁ ଭୋଟ ଦେଲା ଯଦି ସେମାନେ ଆପଣ ବିଶ୍ୱାସକୁ ନେବେ ଭୋଟ ଦେବେ ଯଦି ସେମାନେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ହେଇଥିବେ ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ ଦିଆଯିବ ଯେହେତୁ ବର୍ତ୍ତମାନ ନିର୍ବାଚନ ଆଗରେ ଅଛି ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି ବର୍ତ୍ତମାନ ସମୟରେ ମିଳିବା ସମ୍ଭବ ମିଳିପାରିବ ନାହିଁ ନିର୍ବାଚନ ତ ଆଉ ମାତ୍ର 10 ତାରିଖ ଦିନ କୋଡ୍ ଅଫ୍ କଣ୍ଡକ୍ଟ ସରିଯିବ କୋଡ୍ ଉଠିଯିବ ତାପରେ ପରବର୍ତ୍ତୀ ପରେ ସମୟରେ ନିଶ୍ଚିତ ଭାବରେ ଡିଏଲ୍ଓ ଯେଉଁମାନେ ପଞ୍ଜୀକୃତ ନିର୍ମାଣ ସମୟ ବାକି ରହିଯାଇଛି ସମସ୍ତେ ସେ ଅନୁଦାନ ପାଇବେ ଆଜ୍ଞା ପ୍ରତିଶ୍ରୁତି ଆପଣ ଦେଉଛନ୍ତି ଶେଷରେ କୁହନ୍ତୁ ଯେଉଁ ଲୋକମାନେ ଭୋଟରୁ ବୟକଟ୍ ଭୋଟକୁ ବିରତ ରହିବା ବୋଲି କହିଛନ୍ତି ସେମାନଙ୍କୁ ଆପଣ ଆପିଲ୍ କରନ୍ତୁ ଆପଣଙ୍କ ସେମାନଙ୍କ ମନରେ ବିଶ୍ୱାସ ଜନ୍ମାନ୍ତୁ ସେମାନେ ଭୋଟ ଦେବାକୁ ଯିବେ ଆପଣ କୁହନ୍ତୁ ସେଇଥିପାଇଁ ଆମେ ମଧ୍ୟ ଚାହୁଁଛୁ ସମସ୍ତେ ଭୋଟ ଦିଅନ୍ତୁ କେହି ଭୋଟକୁ ବୟକଟ୍ କରନ୍ତୁ ନାହିଁ
ଭୋଟ ବୟକଟ କଲେ, ଭୋଟ ଦେଲେ ବୟକଟ କଲେ ଏ ସମସ୍ୟା କ'ଣ ସମାଧାନ ହେଇପାରିବ କି? ଏଣୁ ଲୋକମାନଙ୍କ ଦାବି ତ ମୁଁ ମାନୁଛି ଯଥାର୍ଥ ବୋଲି, ଯେହେତୁ ସରକାର ରହିଛି ଅନ୍ତ 2024 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଏହି ସରକାର ସମୟରେ ଏ କାର୍ଯ୍ୟ ହେବ। ଜେନୁଇନ ସମସ୍ୟା ଯେଉଁ ଲୋକଙ୍କର ଅଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ସମସ୍ୟାକୁ ମୁଁ ନିର୍ବାଚନ ସକାଶ ହେଉନାହିଁ, ଭୋଟ ସମସ୍ତେ ଦିଅନ୍ତୁ, ଭୋଟ ଦେବାକୁ ଅନୁରୋଧ କରୁଛି। କାରଣ ଭୋଟ ନଦେଲେ ଭୋଟ ନଦେଲେ ବି କାମ ହବ, ଦେଲେ ବି କାମ ହବ, କିନ୍ତୁ ଅଯଥା ନିଜର ଗଣତାନ୍ତ୍ରିକ ଭୋଟ ନଦେଉଛନ୍ତି ଲୋକ ତାର ମଧ୍ୟ କାମ ହବ, ଭୋଟ ସେ ରାସ୍ତା କାମ ହବ, ସେ ରାସ୍ତା କାମ କରନ୍ତି, ଭୋଟ ନଦେଲେ ରାସ୍ତା କାମ ହବ, ହସ୍ପିଟାଲରେ ଡାକ୍ତର ରହିବେ, ସ୍କୁଲରେ ଶିକ୍ଷକ ରହିବେ, ଏ ତିନିଟା କଥା ଆପଣ କହିଲେ, ଗୋଟେ କଥା କହିସାରେ ସେ କାମ ନିଶ୍ଚିତ ଭାବରେ ହବ। ମୁଁ ତ ପ୍ରତିଶ୍ରୁତି ଦଉଛି ସେ କାମ ନିଶ୍ଚିତ ଭାବରେ ଆସନ୍ତା ବର୍ଷା ଦିନ ପୂର୍ବରୁ ଲୋକଙ୍କର ସେ ରାସ୍ତାରେ ଗମନାଗମନ ସେଦିନ ମଧ୍ୟ କହିଥିଲି ଏ ସମସ୍ୟା ଏକ ଜେନୁଇନ ସମସ୍ୟା, ଏ ସମସ୍ୟାକୁ ଠିକ ଭାବରେ ଆଗରୁ ଆଗରୁ ହବାର ଥିଲା, ହେଇନାହିଁ, କିନ୍ତୁ ଆଗାମୀ ଦିନ ନିଶ୍ଚିତ ଭାବରେ ହବ। ସମସ୍ତେ ଭୋଟ ଦେବାକୁ ସମସ୍ତଙ୍କୁ ଭୋଟ ଦେବାକୁ, ସମସ୍ୟା ପର୍ଯ୍ୟାୟକ୍ରମେ ନିଶ୍ଚୟ ପୂରଣ ହବ ଏବଂ ରାସ୍ତା ସମସ୍ୟାକୁ ଅଗ୍ରାଧିକାର ଭିତରେ କରାଯିବ। ଠିକ ଅଛି, ମେଡିକାଲ ସମସ୍ୟା ସାରିଦେବା। ସଂକ୍ଷେପରେ ସଂକ୍ଷେପରେ ଯଦି ପଚାରିବା ପାଇଁ ଆପଣ ଥରେ ପଚାରିଥିଲେ, ଶେଷ ସାର ଦିଅନ୍ତୁ ଅଳ୍ପରେ। ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଜ୍ୟୋତିଷ ଦାସଙ୍କୁ, ଯଦି ଗୋପାଳପୁର ପଞ୍ଚାୟତର ରାସ୍ତା ହେଇପାରିଲା ନାହିଁ କୋରୋନାରେ, ପଇସାଟା କୋରୋନା ଖର୍ଚ୍ଚ ପାଇଁ ଟେଣ୍ଡର କ୍ୟାନସେଲ ହେଲା, ତାହେଲେ ଯୋଉ ପୋଷଳ ନଈ ଉପରେ ଯୋଉ ଶଙ୍ଖେଶ୍ୱରକୁ ଯୋଉ ବ୍ରିଜ ହେଇଛି ସେଇଟା ଏକ ନିର୍ବାଚନୀ ଜିତିବାକୁ ଗୋଟେ ଚାଲ ନା ପ୍ରକୃତରେ ରାସ୍ତା ଏଇଟା ନିର୍ବାଚନୀ ବୈତରଣୀ ପାର କରିବା ସକାଶେ ଏଇଟା ଗୋଟେ ଚାଲ? ଉତ୍ତର ଦେବେ ସେ ପ୍ରଶ୍ନର, ପ୍ରଶ୍ନ ଆଉ ଜଣେ ମଧ୍ୟ ପଚାରିଥିଲେ ତାର ଉତ୍ତର ଦିଅନ୍ତୁ। ଯଦି କରୋନା ଯୋଗୁଁ ଗୋଟିଏ କାମ ହେଇପାରୁ ନାହିଁ, ଆଉ ଗୋଟେ କାମ ହବ କେମିତି? ଏ ସମସ୍ୟା କରୋନା କ'ଣ ସମସ୍ୟା କ'ଣ ସମାଧାନ ପାଇଁ ରହିବ କି? ଏ ଯେଉଁ ସେ ବ୍ରିଜ କଥା କହୁଛନ୍ତି, ସେ ବ୍ରିଜଟା ଏବେ ନୁହଁ, ବ୍ରିଜଟା ଏକ ଆଗରୁ ହେଇଛି, ରାଜଶ୍ରୀ ମଲ୍ଲିକ ସାଂସଦ ଥିଲାବେଳେ ସେ ବ୍ରିଜ ପାଇଁ, ନାଇଁ ସାଂସଦ ନୁହଁ ବିଧାୟକ ଥିଲାବେଳେ ସେ ରାସ୍ତାରେ କାର୍ଯ୍ୟ ସେ ପୋଲ ହବା ପାଇଁକି ଆନୁଷଙ୍ଗିକ ବ୍ୟବସ୍ଥା କରାଇ ସାରିଥିଲେ, ତା ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ହେଇଥିଲା, ଯେଉଁଥିପାଇଁ ଟେଣ୍ଡର ହେଇଥିଲା, କିନ୍ତୁ ଟେଣ୍ଡର ଏଇ ଯେଉଁ ସରକାର ତ ବର୍ଷେ ଦେଲେ, ତାଙ୍କର ପ୍ରଶ୍ନ ଦେଢ଼ ବର୍ଷ ହେଲା ଆସିଲା, ଦେଢ଼ ବର୍ଷ ଦେଢ଼ ବର୍ଷ ଆଠ ବର୍ଷ କାମ ହେଇପାରୁ ନାହିଁ, ଟେଣ୍ଡର ହେଇପାରୁ ନାହିଁ କରୋନା ଯୋଗୁଁ, ଆଉ ଗୋଟେ କାମ ହେଲା କେମିତି? ସେ ପ୍ରଶ୍ନ ପଚାରୁଛି। ସେ କାମ ହେଲାନି, କ'ଣ କାମଟା ହବ ନିଶ୍ଚୟ? ଆପଣ ତ ଏବେ କହୁଥିଲେ ହେଇଯାଇଛି, ପାସ୍ ହେଇଯାଇଛି, ଟେଣ୍ଡର ପାସ୍ ହେଇଯାଇଛି, ଶୁଭ ଦିଆ ସରିଛି, ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି, ନାଇଁ ନାଇଁ ବିନା ଟେଣ୍ଡର କେମିତି ଶୁଭ ହେଲା? ଶୁଭ ଦେଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ, କେମିତି ଟେଣ୍ଡର ମୁଖ୍ୟମନ୍ତ୍ରୀ ଶୁଭ ଦେଇ ସାରିଛନ୍ତି, ଟେଣ୍ଡର ହେଇଛି? ହଁ, ଯୋଉଟା ଶୁଭ ଦେଇଛନ୍ତି ସେଇଟା ଟେଣ୍ଡର ହେଇଛି ନା ନାହିଁ? ଟେଣ୍ଡର ହେଇଛି। ଯଦି ଟେଣ୍ଡର ହେଲା ତାହେଲେ ଏଇଟା କେମିତି ହେଇପାରିଲାନି? କୋଉଟା ଏଇଟା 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 ଅଲଗା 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 ଇଏରେ ଆଲଟମେଣ୍ଟ ହେଇଥିଲା, ଇଏ ଟଙ୍କା ଏଠି ଖାଲି ବନ୍ଦ ହେଇନି, ସାରା ଓଡ଼ିଶାରେ ବନ୍ଦ ହେବ, ସାରା ଓଡ଼ିଶାରେ ବନ୍ଦ ହେଇକି ରହିଛି। ନାଇଁ ନାଇଁ ସରକାରଙ୍କ ପଇସା ସେ କଥା ନୁହଁ, କ୍ଲିୟର କରିଦିଅନ୍ତୁ, କ୍ଲିୟର କରିଦିଅନ୍ତୁ, କ୍ଲିୟର କରିଦିଅନ୍ତୁ, ଦୁଇଟା କଥା କହୁନ୍ତୁ ସିଧା ସିଧା। ମୁଁ ଏଠି ଇଏ ଯୋଉ ଆପଣ ଆପଣ ଏ କେନାଲ ବନ୍ଧ କଥା ସ୍ପେସିଫିକ ପଚାରୁଛନ୍ତି, ଲୋକଙ୍କ ସମସ୍ୟା ମୋ ସେଇଟା, ସେ କେନାଲ ବନ୍ଧ ସମସ୍ୟା ତ ମୁଁ କହିଲି ଯେ ଲୋକମାନେ ଭୋଟ ଭୋଟ ଦିଅନ୍ତୁ, ସେଥିରେ ବିରତ ହୁଅନ୍ତୁ ନାହିଁ, ଗଣତାନ୍ତ୍ରିକ ଅଧିକାରକୁ ସେମାନେ, କିନ୍ତୁ ଲୋକଙ୍କ ପ୍ରଶ୍ନ ହେଉଛି ଯଦି କରୋନା ଯୋଗୁଁ ଏ ଟେଣ୍ଡର ଫେରିଛି, ପଇସା ଫେରିଗଲା, ସେ ଟେଣ୍ଡର କେମିତି ହେଲା, କେମିତି ମୁଖ୍ୟମନ୍ତ୍ରୀ ଶୁଭ ଦେଲେ? କୋଉଟା ଯୋଉଟା କହୁଛନ୍ତି କୋଉ ପୋଲ ପାଇଁ ମୁଖ୍ୟମନ୍ତ୍ରୀ ଯାହାକୁ ଶୁଭ ଦେଲେ? ଶଙ୍ଖେଶ୍ୱର ବ୍ରିଜ, ଶଙ୍ଖେଶ୍ୱର ବ୍ରିଜ କୁହନ୍ତୁ, ସେ ପୋଲ ସେ ବ୍ରିଜ କ'ଣ କାମ ହେଇଗଲାଣି କି? ବ୍ରିଜ ହବ ଆପଣ ଟେଣ୍ଡର ହେଇଛି, ଟେଣ୍ଡର ହେଇଛି, ଟେଣ୍ଡର ହେଇଛି, ନାଇଁ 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 ସେ ଟେଣ୍ଡର ହେଇଛି କାମ ହବ, କାମଟା ଆରମ୍ଭ ହେଇନି, କାମଟା ହେଇନି, ଟିକେ କାମଟା ହବ, ଏଇଟା ମିଛ ନୁହଁ, ସେଇଟା ମିଛ ନୁହଁ, ଖାଲି ଫେରା ହେଇ ନାହିଁ, ସବୁ ଯାକ କାମ ସାରିଦେବା ଜଣେ, ସେ ସାରିଦେବା, ସେ ସମୟ ସରୁଛି, କହିଦିଅନ୍ତୁ ଟିକେ ଟିକେ। ମୋର ସାରଙ୍କୁ ଟିକେ ଅନୁରୋଧ, ମୁଁ ଗୋଟେ ଗାଉଁ ଲୋକ ହିସାବରେ ମୋର ଟିକେ 5G ବିଷୟରେ କ'ଣ ମୁଁ ଟିକେ ଜାଣିନି, ମୋତେ ଟିକେ ଜଣେଇଦେବେ କି ଆଜ୍ଞା? 5G ସରକାର କ'ଣ, 5G କେମିତି କାମ କରୁଛି?
ଲୋକ ତ ପଚାରୁଛନ୍ତି ଆପଣ ପ୍ରସ୍ତୁତ ହେଇ ଆସିନାହାନ୍ତି ଠିକ୍ ଅଛି ଏଇ କଥା ତ ଅଟିଲା ଏଇ କଥାରେ ମୁଁ ଉତ୍ତର ଦେଇ ଠିକ୍ ଅଛି ଆପଣ ସାରିଦେବା ଆପଣ କହିଛି କହିବା ପାଇଁ ଚାହୁଁଛନ୍ତି ସମୟ ସରିଛି ଆମେ ସାରିଦେବା ଆପଣ କହିଥିଲେ ଆଗରୁ ଥରେ ଜମା କହିନାହାନ୍ତି ଟିକେ ହଁ ଦଉଛୁ ଟିକେ ଦିଏ ତାଙ୍କୁ ତାଙ୍କୁ ଦିଅନ୍ତୁ ସଂକେତ ଆପଣ କହିବେ ଆପଣ ପଛକୁ ପଳେଇ ଆସିଲେ ଟିକେ ସାଇଡ଼୍ରେ ଭଲ ଆସିବନି ପଛକୁ ଆଜ୍ଞା ମୋର କହିବା କଥା କ'ଣ କି ଭାରତ ବର୍ଷରେ ଛାଡ଼ନ୍ତୁ ଆମ ଓଡ଼ିଶା କଥା ଛାଡ଼ନ୍ତୁ ତିର୍ତ୍ତୋଲ କଥା ଚାଷୀ କିଏ ଆମକୁ ଟିକେ ଦେଖେଇଦେବି ଚିହ୍ନେଇଦେବି କି ମାନେ ଚାଷୀର ସଂଖ୍ୟା କ'ଣ କାଳିଆ ଯୋଜନା ପଇସା ହେଲା ଯିଏ ଯାହାର ଜମି ନାହିଁ ବାଡ଼ି ନାହିଁ କିଛି ନାହିଁ ତାଙ୍କୁ ଦିଆହେଲା ପାଞ୍ଚ ଏକର ଦଶ ଏକର ଚାଷୀଙ୍କି ସିଏ କାଳିଆ ଯୋଜନାରୁ ମାନେ ପାଇପାରିଲେନି ଦ୍ୱିତୀୟ କଥା ମୋଦି ଯୋଉ ତିନିଟା କ୍ଷେପରେ ଦେବେ 6,000 ଟଙ୍କା ସିଏ ନିର୍ଭର କଲେ କ'ଣ ନା ରାଜ୍ୟ ସରକାର ଆମକୁ ଚିଠା ଦେଲେ ଆମେ ପାଖରେ ଆମେ ଦବୁ ତେଣୁ ମଧୁଚନ୍ଦ୍ରିକା ରହିଲା ଯେ ଆଲୋ ମୂତ୍ରୀ ଶୋଇବା ତୁ ତୋ ମୂତ୍ରୀ ମୁଁ ତୋ ମୂତ୍ରୀ ହେସୁ ପାଇଁ କାଇଁ ଧୋଇବା ତୁ ଦବୁ ନାହିଁ ନା ଆମେ ଦବୁ ଗଲା କାମ ଶୋଇଲା ଆଉ କ'ଣ ସେମାନେ ସମସ୍ତେ ଗୋଟିଏ ଜିନିଷ ସେମାନେ ସମସ୍ତେ ଠିକ ଅଛନ୍ତି ଯୋଉଟା କି ଆପଣ ଯାହା କହିଲେ ବେଳବେଳକୁ 2,000 ଦେଲେ ଆମେ ଭୋଟ ଦେଇଦେଲୁ କାମ ଶୋଇଲା ଆଉ କ'ଣ ଚାଷୀର ସଂଜ୍ଞା କ'ଣ ସେ ପଚାରୁଛନ୍ତି ଚାଷୀ ଯୋଉ ଆପଣ ଆପଣ କହିପାରିବେ ସେ ପଚାରୁଛନ୍ତି ଚାଷୀର ସଂଜ୍ଞା କ'ଣ ହଁ ଟିକେ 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 କହିଦିଅନ୍ତୁ ଆପଣ ସାରିବା ସମୟ ସରୁଛି ଆପଣ ପ୍ରକୃତରେ ରାଜ୍ୟ ଚାଷୀ କେତେ ରାଜ୍ୟର ଚାଷୀ କେତେ ଏବେ ରାଜ୍ୟର ଚାଷୀ କେତେ କେତେର ଡାଟା ଆପଣ ଦେଇଛନ୍ତି କେନ୍ଦ୍ରକୁ ହିସାବ ନାହିଁ ସରକାର ତ ହିସାବ ନାହିଁ ଆପଣ କେଉଁଠି ହିସାବ ପାଇବେ ଆଉ ଜଣେ କିଏ ପଚାରୁଛନ୍ତି ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ଆଜ୍ଞା ଆମ ଗାଁ ବିର୍ତ୍ତଳ ପଞ୍ଚାୟତ ମୋ ନାଁ ପ୍ରଦୀପ କୁମାର ପ୍ରଧାନ ଆଜ୍ଞା ଯାହା ବିକାଶ ହେଇଛି ନବୀନ ପଟ୍ଟନାୟକ ସରକାର ହେଇଛି ଆଉ ବିକାଶ ହବ ବି ନବୀନ ପଟ୍ଟନାୟକ ସରକାର ଏ ମିଥ୍ୟା ଭାଷଣ ଆମେ ଶୁଣିବାକୁ ଆସିଲୁ ବିକାଶ ହବ ସେ ନବୀନ ପଟ୍ଟନାୟକ କରିଛନ୍ତି ନବୀନ ପଟ୍ଟନାୟକ କରିବେ 2024 ଇଏ ଯୋଉ କହୁଛନ୍ତି 20 ବର୍ଷ କାଳ ତାକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି କାହିଁ 4 କୋଟି ଜନତାଙ୍କର କାହିଁ ବିଶ୍ୱାସ ଭରସା ଆସୁନାହିଁ କାହିଁକି ଠିକ୍ ଅଛି ଠିକ୍ ଅଛି ବିକାଶ ସରକାର 20 ବର୍ଷ ପରେ ଆସିଲେ ରାସ୍ତା ହେଇଛି ସେଇ ନବୀନ ପଟ୍ଟନାୟକ ସରକାର ହବ ହେଇଛି ହବ ଆଉ କେହି କରିପାରିବେ ନାହିଁ ଯେତେ ଲୋକ ଭାଷଣ ଦେବେ କେହି କରିପାରିବେ ନାହିଁ ଆମେ ବସନ୍ତୁ ବସନ୍ତୁ ଟିକେ ଇଆଡ଼େ ଇଆଡ଼େ ବୁମ୍ ଦିଅନ୍ତୁ ବୁମ୍ ଦିଅନ୍ତୁ ଠିକ୍ ଅଛି ଠିକ୍ ଠିକ୍ ଅଛି ଠିକ୍ ଅଛି ଶେଷ ସାରିଦେବା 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 ସମୟ ସରୁଛି ହଁ କୁହନ୍ତୁ ଶେଷରେ ଶେଷରେ ଆପଣ ଅପିଲ କରନ୍ତୁ ଟିକେ ଟିକେ ମୋ ଶେଷରେ ହଁ ଭୋଟର ଯୋଉମାନେ ଭୋଟ ବୟକଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଶେଷରେ ପ୍ରାର୍ଥୀ ଯିଏ ହେଇଛନ୍ତି ସିଏ ଆପଣଙ୍କୁ ଅପିଲ କରିବେ ଶେଷରେ ଠିକ୍ କୁହନ୍ତୁ ଶେଷରେ ଠିକ୍ ଠିକ୍ ଅଛି ଆଜ୍ଞା ଠିକ୍ ଅଛି ଆପଣ କୁହନ୍ତୁ ଟିକେ ସିଧା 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 ଯାଇ କୁହନ୍ତୁ ସିଧା ଶେଷରେ ଭୋଟରଙ୍କୁ ଯେଉଁମାନେ ଭୋଟ ବୟକଟ କରିବା ପାଇଁ ଆମେ ସମୟ ସରୁଛି ଆମେ ସାରିଦେବା ମହାପଞ୍ଚାୟତ ଯେଉଁମାନେ ଭୋଟ ବୟକଟ କରିବା ପାଇଁ କି ନିଷ୍ପତ୍ତି ନେଇସାରିଛନ୍ତି ତାଙ୍କୁ ଆପଣ କ'ଣ ଅପିଲ କରିବେ ଏ ମହାପଞ୍ଚାୟତରେ ହଁ ଆଜି ଯେଉଁ ବିତର୍କ ହେଲା ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ପାର୍ଟିସିପେଟ୍ କଲେ ଧନ୍ୟବାଦ ଆଉ ମନର କଥା ଆଜି ରଖିଲେ ଅସନ୍ତୋଷ ରଖିଲେ ମୁଁ ଅପିଲ କରିବି ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେହେତୁ ମୁଁ ଜଣେ ପ୍ରାର୍ଥୀ ଆଜି ଏଥିରେ ଏକା ଯୋଗ ଦେଇଛି ଆଉ ଅନ୍ୟ ପ୍ରାର୍ଥୀମାନେ ଆପଣଙ୍କର ପ୍ରଶ୍ନବାଣର ଶିକାର ହେବା ପାଇଁ ଡରିକି ଆସିଲେ ନାହିଁ ଆପଣ ଡରି ନାହାନ୍ତି ମୁଁ ଡରିବି କାହିଁକି ତେଣୁ ମୁଁ ତ ଲୋକ ଜନତାଙ୍କ ପାଇଁ ଅଛି ନା ତେଣୁ ମୁଁ ସେଥିପାଇଁ ଆପଣମାନଙ୍କୁ ଅପିଲ କରିବି ଏବଂ ଅନୁରୋଧ କରିବି ଯେ ବନ୍ଧୁମାନେ ଭାଇମାନେ ଯେ ଆପଣଙ୍କର ଗଣତାନ୍ତ୍ରିକ ଅଧିକାରକୁ ଆପଣ ସାବ୍ୟସ୍ତ କରିବା ଉଚିତ ଆପଣ ଗଣତନ୍ତ୍ର ଅଧିକାରକୁ ଯଦି ସାବ୍ୟସ୍ତ କରିବେ ନିଜେ ଜଣେ ଭାରତୀୟ
ନାଗରିକ ହିସାବରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଯଦି ଆପଣ ପ୍ରତିପାଦନ କରିବେ, ସେଥିପାଇଁ ମୁଁ ଜଣେ ପ୍ରାର୍ଥୀ ହିସାବରେ ନିଜକୁ ଗର୍ବ ଅନୁଭବ କରିବି ଏବଂ ଆମର ତିର୍ତ୍ତୋଲ ଅଞ୍ଚଳର ବିକାଶ ପାଇଁ ଆପଣଙ୍କର ମତାମତ ଦେଲେ ମୁଁ ସେଥିପାଇଁ ଖୁସି ହେବି। ଠିକ୍ ଅଛି ନାରାୟଣ ବାବୁ, ଶେଷରେ ଅପିଲ କରନ୍ତୁ, ଆପଣଙ୍କ ପ୍ରାର୍ଥୀ ତ ଆସିନାହାନ୍ତି, ଆପଣ ଆସିଛନ୍ତି, ଯେହେତୁ ଯେଉଁମାନେ ଭୋଟ ବୟକଟ କରିବା ପାଇଁ ନିଷ୍ପତ୍ତି ହୋଇଛନ୍ତି ସେମାନେ କେମିତି ଭୋଟ ତାଙ୍କୁ ଯିବେ? ନିର୍ବାଚନ ଏକ କାର୍ଯ୍ୟବ୍ୟସ୍ତତା ହେତୁ ମୁଁ ପ୍ରାର୍ଥୀ ଆସିପାରିନାହାନ୍ତି ଏବଂ ପ୍ରାର୍ଥୀଙ୍କ ଭିତରେ ଭୟ ନାହିଁ, ପ୍ରାର୍ଥୀଙ୍କ ମନରେ ଆଦୌ ମନେ ଦୁଇଟା ଜନମଞ୍ଚରେ ସାଧାରଣ ଜନତା ଦେଖିଥିବେ। ଏଇଠି ମଧ୍ୟ ମୁଁ ପଚାରୁଛି, ତିନି ଜଣ ପ୍ରାର୍ଥୀ, ମୁଁ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ପଚାରୁଛି, ତିନି ଜଣଙ୍କ ପ୍ରାର୍ଥୀଙ୍କ ଭିତରେ ମୋ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ସମସ୍ତଙ୍କ ଚାହିଁ ଆଗରେ ରହିବେ ନା ନାହିଁ ଭାଇ? ତେଣୁ କରି ମୋ ପ୍ରାର୍ଥୀ ଆସିନାହାନ୍ତି, ମୁଁ ଏ ପ୍ରାର୍ଥୀ କାଲି ଆସିଥିଲେ ଏ ପଞ୍ଚାୟତକୁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଯେଉଁ ଭାଇମାନେ ଆଜିକି 20 ବର୍ଷ ହେଲା ଏ ସରକାର ଦୃଷ୍ଟି ଆକର୍ଷଣ କରିପାରୁନଥିଲେ ସେ ରାସ୍ତା ପାଇଁ, ଆଜି ନିର୍ବାଚନ ସମୟରେ ଏଭଳି ତାଙ୍କର କାର୍ଯ୍ୟକ୍ରମ କରି ଦେଖାଇଛନ୍ତି। ଯେଉଁ ଭୋଟ ବର୍ଜନ କରିବେ କ'ଣ, ଏମାନେ ଭୋଟ ବର୍ଜନ କରି ସାରିଲେଣି, ତାଙ୍କ ପଞ୍ଚାୟତରେ ବୁଢ଼ାବୁଢ଼ୀ ମାନଙ୍କ ପାଇଁ ଭୋଟ ସେ ଗାଁରେ ସେମାନେ ଫେରେଇ ଦେଲେ ନା ଆମ ଗାଁରେ ଭୋଟ ଦିଆ। ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ପଞ୍ଚାୟତ ଗଣତନ୍ତ୍ରରେ ଆପଣଙ୍କ ମତ ସାବ୍ୟସ୍ତ କରନ୍ତୁ ଏବଂ ଆପଣ ଏଭଳି ମତ ସାବ୍ୟସ୍ତ କରିବେ ଯେ ସେ ସାବ୍ୟସ୍ତ ମତଟା ସରକାରଙ୍କର କାନ ଦୋହଲେଇ ଦବ। ଆପଣଙ୍କ ମତ ଏଭଳି ହେବା ଦରକାର ଯେ ଓଡ଼ିଶା ସରକାର ଜାଣିବେ ଯେ ଯେଉଁମାନେ ଭୋଟ ବର୍ଜନ କରିଥିଲେ ଭୋଟ ବାକ୍ସରେ କଣ କରି ଦେଖେଇଲେ। ଠିକ୍ ଅଛି, ଓଡ଼ିଶାରେ 147 ସେ ଜିତି ପାରନ୍ତି, କିନ୍ତୁ ଆପଣଙ୍କ ପୁତ୍ର ସେ ଦଳ ବିରୁଦ୍ଧରେ ଯିବ, ଏ କଥା ମୁଁ ଆପଣଙ୍କୁ ଅନୁରୋଧ କରୁଛି। ସେଥିରେ ବିଜେଡିର ପୂର୍ବତନ ବିଧାୟକ ତାଙ୍କୁ ବୁମ୍ ଦିଅନ୍ତୁ, ସେ ସଂକ୍ଷେପରେ ସାରିବେ, ଅପିଲ କରିବେ ଆପଣ, ସେ ବିଶ୍ୱାସ ମୁଁ ମଧ୍ୟ ଆପଣଙ୍କୁ ପୂର୍ବରୁ କହିଛି, ସେ ବିଶ୍ୱାସ ଲୋକଙ୍କ ଭିତରେ ଆଣନ୍ତୁ, ଭୋଟରଙ୍କ ଭିତରେ ସେମାନେ ଭୋଟ ଦେବାକୁ ଯିବେ, ଆଉ ଯେଉଁ ପ୍ରତିଶ୍ରୁତି ଆପଣ ଦେଉଛନ୍ତି ସେ ପ୍ରତିଶ୍ରୁତି ମୁତାବକ ସେମାନେ ଭୋଟରେ ତାକୁ ପ୍ରତିଫଳିତ କରିବେ। ଆଉ ଆପଣଙ୍କ ପ୍ରାର୍ଥୀ ଯେଉଁ ବ୍ୟବଧାନ କଥା କହୁଥିଲେ, ସେ ବ୍ୟବଧାନ 40,000-50,000 ହେବ, କହିଦିଅନ୍ତୁ। ପ୍ରାର୍ଥୀ ଆମର ଆସିପାରିଲେନି, ଯେଉଁଟା କହୁଛନ୍ତି ରାଜକିଶୋର ବାବୁ କହିଲେ ଯେ ଡରିକି ଆସିଲେ, ସେ ଭୁଲ କଥା। ନିର୍ବାଚନ ଆଉ 2 ଦିନ ରହିଲା, 3 ଦିନ, 3 ତାରିଖରେ ଭୋଟ, ମଝିରେ 2 ଦିନ 2 ଦିନ ରହିଲା, ସେ ଅନ୍ୟ ଅଞ୍ଚଳରେ ପ୍ରଚାରରେ ଅଛନ୍ତି, ଅନ୍ୟ ଅଞ୍ଚଳରେ କାର୍ଯ୍ୟରେ ଅଛନ୍ତି। ତେଣୁ ଏହି ଭୟ କରି ଆସିଲେ ତାହା ନୁହେଁ, କାରଣ ଭୟ କାହିଁ କରିବେ, ସରକାର ଅଛି, ନବୀନ ପଟ୍ଟନାୟକ ସରକାର ଅଛି, 2024 ପର୍ଯ୍ୟନ୍ତ ୟାକୁ ନା ନାହିଁ, ସରକାର ନିଶ୍ଚିତ ଭାବେ ରହିବ, ସରକାର ପାଇଁ କିଛି ବିପଦ ନାହିଁ। କିନ୍ତୁ ଏକଥା ଭାଇ, କିଛି ଭାଇ ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ ବିକାଶରେ ବିଶ୍ୱାସ କରନ୍ତି, ବିକାଶ ତାଙ୍କର 20 ବର୍ଷ ସରକାରରେ ବିକାଶ ପରେ ବିକାଶ କରି ଚାଲିଛନ୍ତି ଏବଂ ଯୋଜନା ପରେ ଯୋଜନା କରି ଚାଲିଛନ୍ତି, ଯେଉଁଥିପାଇଁ କି ନବୀନ ପଟ୍ଟନାୟକ ଲୋକମାନେ 5-5 ଥର ନିରଙ୍କୁଶ ସଂଖ୍ୟା ଦେଇ ସମର୍ଥନ କରିଛନ୍ତି, ଏଥର ମଧ୍ୟ ସମର୍ଥନ କରିବେ। ମୁଁ ତିର୍ତ୍ତୋଲବାସୀଙ୍କୁ ବିଶେଷ କରି ଭାଇମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେଉଁ ଭାଇମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ସିଏ ତାଙ୍କର ଦାବି ଜଣାଇବା ଯଥାର୍ଥ କଥା, ଇଏ ଦାବି ନିଶ୍ଚିତ ଭାବେ ଯେ ଯଥାର୍ଥ ଦାବି, କିନ୍ତୁ ଭୋଟ ବର୍ଜନ କଲେ ସେଥିରେ କିଛି ଲାଭ ହେବ ନାହିଁ। ଭୋଟ ବର୍ଜନ କଲେ ମଧ୍ୟ ଯଦି ପ୍ରାର୍ଥୀ ପସନ୍ଦ ନ ହେଉଛି, ଭୋଟ ନଦେଲେ ମଧ୍ୟ ତାକୁ ଅପସନ୍ ବିକଳ୍ପ ଭାବେ ନେଇ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ କାମ ହେବ, ସେ ରାସ୍ତାର କାମ ନିଶ୍ଚିତ ଭାବେ ହେବ, ମୁଁ ପ୍ରତିଶ୍ରୁତି ଦେଉଛି। ଏ ରାସ୍ତାର କାମ ଆସନ୍ତା ବର୍ଷା ଦିନ ପରେ ନିଶ୍ଚିତ କାମ ସରିବ, ଏ କଥା ଲୋକେ ଆଉ କହିବେନି, କାରଣ ଆମେ ଆପଣ ପଞ୍ଚାୟତ ନିର୍ବାଚନ ବିଭିନ୍ନ ନିର୍ବାଚନ ଅଛି, ଆମେ ତ ଆସିବୁନି, ଆମେ ଭୟ ପ୍ରାର୍ଥୀ ଅଛନ୍ତି ଟୋଟାଲ, ତେଣୁ ସେଥିରେ ଭୋଟ ସମସ୍ତେ ଦିଅନ୍ତୁ, ବିଶ୍ୱାସ ରଖନ୍ତୁ, ଏ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ଆପଣମାନେ ଯେଭଳି ଭାବରେ ଏଥର ଦାବି କରିଛନ୍ତି ସମସ୍ତେ ଭୋଟ ଦେବା ପାଇଁ ଯିବେ, ଆମେ ମଧ୍ୟ ଏଇ ଅପିଲ କରୁଛୁ, ଶେଷରେ ସମସ୍ତେ ଭୋଟ ଦେବା ପାଇଁ ଯିବେ, ଗଣତାନ୍ତ୍ରିକ ଅଧିକାର ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ, ସମସ୍ତେ ଭୋଟ ଦେବା ପାଇଁ ଯିବେ, କେହି ଭୋଟକୁ ବୟକଟ କରିବେ ନାହିଁ, ସମସ୍ତେ ଭୋଟ ଦିଅନ୍ତୁ। ଜ୍ୟୋତିଷ ବାବୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ରାଜକିଶୋର ବାବୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ନାରାୟଣ ବାବୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ସାଧାରଣ ଲୋକ ଆମ ସହିତ ଯୋଗ ଦେଇଥିଲେ ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ଧରି, ସେମାନଙ୍କୁ ମଧ୍ୟ ଧନ୍ୟବାଦ, ସେ ଭୋଟରମାନଙ୍କୁ ଧନ୍ୟବାଦ। କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ ଯେ ଭୋଟରଙ୍କ ଭିତରେ କ୍ଷୋଭ ରହିଛି, ଅସନ୍ତୋଷ ରହିଛି, ଯେହେତୁ ରାସ୍ତା କାମ ହେଉନାହିଁ, ଯେହେତୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ଏଠି ଟିଚର ନାହାନ୍ତି, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ସେଇଥିପାଇଁ ବିକାଶ ହେଉନାହିଁ ଏବଂ ଲୋକଙ୍କ ଭିତରେ କ୍ଷୋଭ ରହିଛି। ଏବଂ ଯେଉଁ ପ୍ରାର୍ଥୀମାନେ 2019 ପୂର୍ବରୁ ଏଠି କେହି ପ୍ରଚାର କରିବା ପାଇଁ ଆସିନଥିଲେ, ସେଥିପାଇଁ ମଧ୍ୟ ଲୋକଙ୍କ ଭିତରେ କ୍ଷୋଭ ରହିଛି, ଏଥର ଲୋକ ବୟକଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମର ସେମାନଙ୍କୁ ଅପିଲ ଯେ ସେମାନେ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ, ଭୋଟଦାନରୁ ବିରତ ନ ରହନ୍ତୁ। ଏଠି ତିର୍ତ୍ତୋଲ କଥା ଯଦି ଆପଣ ଦେଖିବେ, ମୋଟ ଉପରେ 238,000 ଭୋଟର, ସେମାନେ 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେବ 3 ଦଳ ଭିତରେ, ବିଜେଡ଼ି, ବିଜେପି ଏବଂ କଂଗ୍ରେସ। ଗତଥର ବିଷ୍ଣୁ ଦାସ ଏଠି 40,000 ଅଧିକ ଭୋଟ ଜିତିଥିଲେ, ଏଥରକ ବିଜେଡ଼ି ଲକ୍ଷ୍ୟ ରଖିଛି ସେ ବ୍ୟବଧାନକୁ ବଢ଼ାଇବ। କିନ୍ତୁ ଯିଏ କଂଗ୍ରେସରୁ ପୂର୍ବଥର ପ୍ରାର୍ଥୀ ହୋଇଥିଲେ, ତା ପୂର୍ବରୁ ଯିଏ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, ସେ
ବିଜେପିକୁ ଆସିଛନ୍ତି ଏବଂ ତାଙ୍କର ମଧ୍ୟ ଲକ୍ଷ୍ୟ ସେ ମଧ୍ୟ ଜିତିବେ। ଯଦିଓ ବିଜେପିର ଭୋଟ ବ୍ୟବଧାନ ବଢ଼ିଛି, ପରସେଣ୍ଟେଜ ଅଫ୍ ଭୋଟ ବଢ଼ିଛି, କିନ୍ତୁ ଜିତିବା ସ୍ଥିତିକୁ ବିଜେପି ଆସିଛି କି ତିର୍ତ୍ତୋଲ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଯେ ବିଜେଡ଼ି ହାତରୁ ବିଜେଡ଼ିର ଗଡ଼କୁ ବିଜେପି ଦଖଲ କରିପାରିବ କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ତା ସହିତ କଂଗ୍ରେସ ମଧ୍ୟ ଏଠି ନିର୍ଣ୍ଣାୟକ ଭୂମିକାରେ ରହିବ, ଯେହେତୁ କଂଗ୍ରେସ ଅଭିଯୋଗ କରୁଛି ଏ ଅଞ୍ଚଳର ବିକାଶ ହୋଇନାହିଁ। ଯାହା ବିକାଶ ହୋଇଥିଲା ପୂର୍ବରୁ ହୋଇଥିଲା 20 ବର୍ଷ ପୂର୍ବରୁ, ଏବେ କୌଣସି ବିକାଶର ରଥ ଆଗେଇ ପାରୁନାହିଁ ତିର୍ତ୍ତୋଲରେ। ଏବେ ନିଷ୍ପତ୍ତି ଲୋକଙ୍କର, ଏବେ ନିଷ୍ପତ୍ତି ଭୋଟରଙ୍କର, ସେମାନେ ସେମାନଙ୍କର ମତଦାନ ଅଧିକାରକୁ ସାବ୍ୟସ୍ତ କରିବେ ଏବଂ ଯିଏ ଉପଯୁକ୍ତ ପ୍ରାର୍ଥୀ ସେମାନଙ୍କୁ ଜୟଯୁକ୍ତ କରିବେ। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା। ନମସ୍କାର।